ଆଉ ଗୋଟେ ହଉଛି ଲୋକ କଥା, ଆଉ ଗୋଟେ ହଉଛି ଲୋକନାଟ। ତେଣୁ ଆମେ ଲୋକ ଗୀତିକା ସମ୍ପର୍କରେ ଆଲୋଚନା କରିସାରିଛନ୍ତି। ଯଦିଓ ଆମେ ଜାଣିଛୁ ଏ ଯେଉଁ 1.5 ଘଣ୍ଟାର ଆଲୋଚନା, ଏଥିପାଇଁ ଆଦୌ ଅଧିକ ସମୟ ନୁହେଁ, କାରଣ ଏହା ଗୋଟିଏ ଗୋଟିଏ ବିଭାଗକୁ ମଧ୍ୟ ଗୋଟିଏ ଗୋଟିଏ ଘଣ୍ଟା ମଧ୍ୟ ଆଲୋଚନା କରାଯାଇପାରେ। ଆସନ୍ତାକାଲି ମଧ୍ୟ ଏହି ସମୟରେ ଆମେ ଆଉ ଗୋଟିଏ କ୍ଲାସରେ ଆଲୋଚନା କରିବା, ଏବଂ ଆଜି ଆମେ ଲୋକ କଥା ସମ୍ପର୍କରେ ହିଁ ମୁଖ୍ୟତଃ ଆଲୋଚନା କରିବା, ଏବଂ ଆସନ୍ତାକାଲି ଲୋକ ନାଟକ ସମ୍ପର୍କରେ ଆମେ ଆଲୋଚନା କରିବା। ଆମେ ଜାଣିଛେ ଯେ ଲୋକ ସାହିତ୍ୟ ଯେଉଁ 3ଟି ବିଶିଷ୍ଟ ବିଭାଗ ଅଛି, ମୁଁ ଏଇଠି ସୂଚନା ପ୍ରସଙ୍ଗରେ ମୁଁ ସୂଚାଇ ଦଉଛି, ବେଳେବେଳେ ବିଦ୍ୟାର୍ଥୀମାନେ ଟିକେ ଦ୍ୱନ୍ଦ୍ୱରେ ପଡ଼ିଯାଆନ୍ତି ଯେ ଅନେକ ସମୟରେ ସେମାନେ ଲୋକ ସଂସ୍କୃତିକୁ ଲୋକ ସାହିତ୍ୟ ଭାବରେ ଗ୍ରହଣ କରିନେଇଥାନ୍ତି। ପ୍ରକୃତରେ ଲୋକ ସଂସ୍କୃତି ଯାହା ଲୋକ ସାହିତ୍ୟ ତାହା ନୁହେଁ, ଲୋକ ସଂସ୍କୃତିର ଗୋଟିଏ ବିଭାଗ ହଉଛି ଲୋକ ସାହିତ୍ୟ। ତେଣୁ ଲୋକ ସାହିତ୍ୟ ଭିତରେ ଲୋକ ସଂସ୍କୃତି ମଧ୍ୟ ଆସିପାରେ, କିନ୍ତୁ ମୋଟାମୋଟି ଭାବରେ ଯଦି ଲୋକ ସଂସ୍କୃତିକୁ ଗୋଟିଏ ସମୁଦ୍ର କୁହାଯାଏ, ତାହେଲେ ଲୋକ ସାହିତ୍ୟ ତାର ଗୋଟିଏ ପ୍ରବାହମାନ ନଦୀ ବୋଲି ଆମେ ତାକୁ ତୁଳନା ପ୍ରମୁଖରେ ବିଚାର କରିପାରିବା। ତେଣୁ ତାର ସେ ଲୋକ ସାହିତ୍ୟର ଯେଉଁ 3ଟି ବିଶିଷ୍ଟ ବିଭାଗ, ଗୋଟେ ହଉଛି ଗୀତ, ଆଉ ଗୋଟେ କଥା, ଆଉ ଗୋଟେ ହଉଛି ନାଟ। ତେଣୁ ଏଇ 3ଟି ବିଭାଗ ଭିତରୁ ବୋଧେ ସବୁଠାରୁ ବେଶୀ ବଳିଷ୍ଠ ବିଭାଗଟି ହଉଛି ଲୋକ କଥା। ତାର କାରଣ ହେଉଛି ଯେ ମଣିଷ ଯେତେବେଳେ ନିଜକୁ ଏକୁଟିଆ ପାଇଛି, ସେତେବେଳେ ସେ ଅନେକ ଜିନିଷ କଳ୍ପନା କରି ନେଇଛି, କାରଣ ମଣିଷ ମନର ରୋମାଞ୍ଚକର ଅନୁଭୂତି ଆମେ ଏଇ ଲୋକ କଥା ଭିତରେ ପାଇବା। ଏବଂ ଏଇଠି ମୁଁ ସୂଚାଇ ଦେବାକୁ ଚାହୁଁଛି, ଯେତେବେଳେ ଆଦି ମଣିଷ ନଗର ସଭ୍ୟତା ସମ୍ପର୍କରେ ଆସିନଥିଲା, କୃଷି ସଂସ୍କୃତି ସମ୍ପର୍କରେ ଆସିନଥିଲା, ବଣ ଜଙ୍ଗଲ ଭିତରେ ବସବାସ କରୁଥିଲା, ସେତେବେଳେ ସେ ଗୋଟିଏ ଗୋଷ୍ଠୀ ଜୀବନ ଯାପନ କରୁଥିଲା। ଅବଶ୍ୟ ସେ ଗୋଷ୍ଠୀ ଜୀବନ ସମାଜ ଜୀବନ ନଥିଲା, କାରଣ ସମାଜର ଯେଉଁ କନସେପ୍ଟ, ଯେଉଁ ଧାରଣା, ସେତେବେଳେ ତା ମନ ଭିତରେ ଆଦୌ ନଥିଲା। ତେଣୁ ସେ ଯେଉଁ ଗୋଷ୍ଠୀ ଜୀବନ ଯେତେବେଳେ ଯାପନ କରୁଥିଲା, ଯେତେବେଳେ ଅରଣ୍ୟ ଭିତରେ ବସବାସ କରୁଥିଲା, ସନ୍ଧ୍ୟା ସମୟକୁ ସେମାନେ ଗୋଟିଏ ଜାଗାରେ ଏକତ୍ରିତ ହେଉଥିଲେ, ଏବଂ ଦିନମାନ ପ୍ରତ୍ୟେକ ମଣିଷ ସେମାନେ ଖାଦ୍ୟ ଅନ୍ୱେଷଣରେ ଜଙ୍ଗଲର ବିଭିନ୍ନ ସ୍ଥାନକୁ ଯାଉଥିଲେ, ଏବଂ ଏହି ଜଙ୍ଗଲର ବିଭିନ୍ନ ସ୍ଥାନକୁ ଯିବା ସମୟରେ ସେମାନେ ବେଳେବେଳେ ବିଭିନ୍ନ ପ୍ରକାର ସ୍ୱାପଦ ସଂକୁଳ ଜୀବମାନଙ୍କ ସଂସ୍ପର୍ଶରେ ଆସୁଥିଲେ। ତାଙ୍କ ସହିତ ହୁଏତ କୌଣସି କ୍ଷେତ୍ରରେ ଯୁଦ୍ଧ ହେଇପାରେ, ସଂଗ୍ରାମ ହେଇପାରେ, କୌଣସି କ୍ଷେତ୍ରରେ ହୁଏତ ଏଇ ଆଦି ମଣିଷ ମୃତ୍ୟୁବରଣ କରିଥାଇପାରନ୍ତି, ବା କେତେ କ୍ଷେତ୍ରରେ ସେମାନେ ଜୀବନ ଧାରଣା କରିକି ପୁଣି ଫେରି ଆସିପାରନ୍ତି। ତେଣୁ ଯେତେବେଳେ ସେମାନେ ସନ୍ଧ୍ୟା ସମୟରେ ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନରେ ସେମାନେ ଏକତ୍ରିତ ହେଉଥିଲେ, ସେତେବେଳେ ସେଦିନର ଅନୁଭୂତି, ପ୍ରତ୍ୟେକ ମଣିଷର ସେଦିନର ଅନୁଭୂତି ସେମାନେ ପରସ୍ପର ଭିତରେ ବାଣ୍ଟୁଥିଲେ। ତେଣୁ ନିଜେ କହୁଥିଲେ, ଅନ୍ୟମାନେ ଶୁଣୁଥିଲେ। ଏବଂ ଆମେ ଜାଣିଛୁ ମଣିଷର ଗୋଟିଏ ସ୍ୱାଭାବିକ ପ୍ରବୃତ୍ତି ହେଉଛି, ସିଏ ଯାହା ଅନୁଭବ କରିଥାଏ ସେ ଅନୁଭବ ସହିତ ଆଉ କିଛି ନିଜର ଅନୁଭୂତି ସର୍ବସ୍ୱ କଳ୍ପନାକୁ ତା ଭିତରେ ରୂପାୟିତ କରିବାକୁ ଚେଷ୍ଟା କରେ। କାରଣ ମଣିଷ ସବୁବେଳେ ତାର ପ୍ରକୃତି ହେଉଛି ସେ ନିଜେ ଯେତିକି ତା ଅପେକ୍ଷା ଅଧିକ ଭାବରେ ନିଜକୁ ସେ ପ୍ରଦର୍ଶନ କରିବାକୁ ଚାହେଁ। ତେଣୁ ବାଘ ଆବରଣରେ ପଡ଼ିଥିବା ମଣିଷଟି କୌଣସି ଉପାୟରେ ବାଘ ପାଖରୁ ବଞ୍ଚିଯିବା ପରେ ସେ ବାଘକୁ ନେଇ ଗୋଟିଏ ରୋମାଞ୍ଚକର ପରିକଳ୍ପନା କରିଛି, ଏବଂ ସନ୍ଧ୍ୟା ସମୟରେ ଯେତେବେଳେ ସେ ତା ଗୋଷ୍ଠୀ ମଣିଷ ପାଖକୁ ଆସିଛି, ସେତେବେଳେ ସେ ଦିନର ଅନୁଭୂତିକୁ ସେ ବାଣ୍ଟିଲା ବେଳେ ନିଜର ବାହାଦୁରୀକୁ ତା ଭିତରେ ପ୍ରକାଶ ପାଇଛି। ଏବଂ ପରବର୍ତ୍ତୀ ସମୟରେ ଧୀରେ ଧୀରେ ଏଇଭଳି ବହୁ କାହାଣୀ, ମାନେ ଏଇ ବାସ୍ତବ ଅନୁଭୂତି ସହିତ ବହୁ ରୋମାଞ୍ଚକର କାହାଣୀ ବା କାଳ୍ପନିକ ଅନୁଭବ ତା ଭିତରେ ପ୍ରବେଶ କରିଯାଇଛି। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଗୋଷ୍ଠୀ ମଣିଷ ବିଭିନ୍ନ କାରଣରୁ ଭାଗ ଭାଗ ହୋଇ ବିଭିନ୍ନ ସ୍ଥାନକୁ ଯାଇଛି, ସେତେବେଳେ ଏଇ କାହାଣୀ ଯାହା ସେ ସେଇ ତାର ସେ ଗୋଷ୍ଠୀ ଭିତରୁ ଶୁଣିଥିଲା ତାକୁ ସେ ସଙ୍ଗରେ ନେଇକି ଯାଇଛି, ଏବଂ ବିଭିନ୍ନ ସ୍ଥାନକୁ ଗଲା ପରେ ପରେ ସେ ଯେଉଁ ପରିବେଶରେ ଆସିଛି, ସେଇ ପରିବେଶରେ ସେ ସେଇ କାହାଣୀକୁ ପୁଣି ରୂପ ଦେବା ପାଇଁ ଚେଷ୍ଟା କରିଛି। ତେଣୁ କାହାଣୀ କହିବା ଏବଂ କାହାଣୀ ଶୁଣିବା, ଏ ପ୍ରବୃତ୍ତି ହେଉଛି ମଣିଷର ଏକ ଆଦିମ ପ୍ରବୃତ୍ତି। ତେଣୁ ମଣିଷର ଜନ୍ମ ଲଗ୍ନରୁ ଏହି କାହାଣୀ ଶୁଣିବା ଏବଂ କାହାଣୀ କହିବା ପ୍ରବୃତ୍ତି ସହିତ ସେ ନିଜକୁ ସମ୍ପୂର୍ଣ୍ଣ ଭାବରେ ଜଡ଼ିତ କରି ଆସିଛି। କିନ୍ତୁ ଆଉ ଗୋଟେ କଥା ହେଉଛି, ଯେହେତୁ ଏହା ଗୋଟେ କାହାଣୀ ବା କଥା, ସେଥିପାଇଁ ଏଥିରେ ବହୁ ସମୟରେ ଆମେ ଅଧିକ ରୋମାଞ୍ଚକତା
ବା କାଳ୍ପନିକତାକୁ ଆମେ ଲକ୍ଷ୍ୟ କରିପାରିବା। କିନ୍ତୁ ଏକଥା ଅବଶ୍ୟ ଲୋକଗୀତ ପରି ଯଦି ଇଏ ଲୋକକଥା ଜୀବନ ସହିତ ଏତେ ଓତପ୍ରୋତ ଭାବରେ ଜଡ଼ିତ ନୁହେଁ, କିନ୍ତୁ ତା ଅର୍ଥ ନୁହେଁ ଯେ ଇଏ ସମ୍ପୂର୍ଣ୍ଣ ଭାବରେ ଜୀବନ ବିମୁଖ। କାରଣ ଲୋକକଥାରେ ମଧ୍ୟ ଜୀବନର ବହୁ ଘଟଣା, ଜୀବନର ବହୁ ଅନୁଭବ ଅତି ଚମତ୍କାର ଭାବରେ ସେଇ ଲୋକ ମଣିଷଟି, ମୁଁ ଲୋକ କାହା କୁହନ୍ତି ମୁଁ ଆଗରୁ ସୂଚନା ଦେଇଛି, ସେଇ ଲୋକ ମଣିଷଟି ତା ଭିତରେ ପ୍ରବେଶ କରିଛି। ଏବଂ ଏହାର ପ୍ରମୁଖ ଉଦ୍ଦେଶ୍ୟ ହେଉଛି ଆନନ୍ଦ ପ୍ରଦାନ କରିବା ବା ଅନ୍ୟକୁ ମନୋରଞ୍ଜନ କରିବା। ତେଣୁ ଗାଇବା କହିବା ଭିତରେ ନିଜର ଯେଉଁ ସୃଜନଶୀଳତା ଥିଲା ସେ ସୃଜନଶୀଳତା ତାର ବଢ଼ୁଥିଲା, ଏବଂ କହିବା ଭିତରେ ନିଜକୁ ମଧ୍ୟ ସେ ଗୋଟେ ପରିପ୍ରକାଶ କରୁଥିଲା। ତେଣୁ ଲୋକ କଥା ଭିତରେ ଆତ୍ମପ୍ରକାଶ କରିବାର ଯେଉଁ ପ୍ରବୃତ୍ତି, ସେ ପ୍ରବୃତ୍ତି ହେଉଛି ମଣିଷର ଆଦିମ ପ୍ରବୃତ୍ତି ମଧ୍ୟ। ତେଣୁ କେବଳ ବୟସ୍କ ମଣିଷ ନୁହନ୍ତି, ଆପଣମାନେ ଜାଣିଥିବେ ଯେ ଛୋଟ ପିଲାଙ୍କୁ ମଧ୍ୟ ଯେଉଁମାନେ କଥା ବୁଝିପାରନ୍ତି ନାହିଁ ସେମାନଙ୍କୁ ମଧ୍ୟ କଥା କହିଲେ ସେମାନେ ମଧ୍ୟ ଶୁଣନ୍ତି। ତାର ଅର୍ଥ କ'ଣ, ତା ଭିତରେ କେଉଁ ପ୍ରକାର ଅନୁଭୂତି ଅଛି, ହୁଏତ ସେ ଜାଣି ନପାରେ, କିନ୍ତୁ ତା ଭିତରେ ଯେଉଁ ଚମତ୍କାରିତା ଅଛି, କାହାଣୀ କହିବାର ଯେଉଁ ଚମତ୍କାରିତା ଅଛି, ସେ ଚମତ୍କାରିତାରେ ସେ ଭୁଲିଯାଏ ଏବଂ ବିସ୍ମୟ ମୁଗ୍ଧ ହେଇକିନି ସେ ମଧ୍ୟ ଶୁଣିଥାଏ। ତାହେଲେ ଏଇ ଯେଉଁ ଲୋକ କାହାଣୀ, ଏ ଲୋକ କାହାଣୀ କେଉଁଠୁ ସୃଷ୍ଟି ହେଇଛି? ଏବଂ ଆମେ ସୂଚନା ପ୍ରସଙ୍ଗରେ ଆମେ ସୂଚାଇ ଦେଇଛେ ଯେ ଆଦି ମଣିଷ ଯେତେବେଳେ ଅରଣ୍ୟ ନିବାସ ଜୀବନ ଜୀବନଯାପନ କରୁଥିଲା, ସେଇ ଯେତେବେଳେ ଗୋଟେ ମାନେ ଦୁଇଟି ପ୍ରକୃତି ସମ୍ପର୍କରେ ଦୁଇଟି ବିରୁଦ୍ଧରେ ସବୁବେଳେ ସଂଗ୍ରାମ କରୁଥିଲା, ଗୋଟିଏ ହେଉଛି ଏକ ଅପରିଚିତ ଶକ୍ତି, ଆଉ ଦ୍ୱିତୀୟ ହେଉଛି ପ୍ରକୃତି ବିରୁଦ୍ଧରେ। ତେଣୁ ଅର୍ଥାତ୍ ଆଜି ପ୍ରକୃତି ମାନେ ଗ୍ରୀଷ୍ମ ଋତୁ ହେଇଛି, ବା ତାପରେ ବର୍ଷା ଋତୁ ଆସୁଛି, ତାପରେ କେତେବେଳେ ତୋଫାନ ଆସୁଛି, ତାପରେ କେତେବେଳେ ବର୍ଷା ଆସୁଛି, ତେଣୁ ଏଇ ପ୍ରକୃତିର ଯେଉଁ ବିଭିନ୍ନ ବିଭବ ଯେତେବେଳେ ଆସିଛି ତା ସାଙ୍ଗରେ ମଣିଷ ସଂଗ୍ରାମ କରି ବଞ୍ଚିବାକୁ ଶିଖିଛି। ଆଉ ଗୋଟେ ହେଉଛି ଅପରିଚିତ ଶକ୍ତି, ସେ ଅପରିଚିତ ଶକ୍ତି କିଏ ନା ଏଇ ସଫଳ ସଂକୁଳ ଜୀବ ଜଗତ, ତା ସହିତ ସେ ମଧ୍ୟ ସଂଗ୍ରାମ କରୁଥିଲା। ତେଣୁ ଆଦି ମଣିଷ ଯେତେବେଳେ ବଣ ଭିତରେ ରହୁଥିଲା, ଏଇଭଳି ଦୁଇଟି ଶକ୍ତି ସମ୍ପର୍କରେ, ଗୋଟେ ହେଉଛି ପ୍ରକୃତି ବିରୁଦ୍ଧରେ, ଆଉ ଗୋଟେ ହେଉଛି ଏକ ଅପରିଚିତ ଶକ୍ତି ବିରୁଦ୍ଧରେ ସେ ବାରମ୍ବାର ସଂଗ୍ରାମ କରୁଥିଲା। ଏବଂ ସେଇ ସଂଗ୍ରାମ ଭିତରେ ଜୀବନ ପାଇଁ ସେ କେବଳ ରସଦ ସଂଗ୍ରହ କରୁନଥିଲା, ବରଂ ଜୀବନର ବଞ୍ଚିବା ପାଇଁ ଗୋଟିଏ ଉପାୟ ସେ ତିଆରି କରୁଥିଲା। ଏବଂ ସେ ଯାହା କହୁଥିଲା, ସେ କହିବା ଭିତରେ ତା ଯେଉଁ ସୃଜନଶୀଳତା, ଯାହାକୁ ଆମେ କ୍ରିଏଟିଭିଟି କହୁଛୁ, ସେ କ୍ରିଏଟିଭିଟି ମଧ୍ୟ ଧୀରେ ଧୀରେ ରୂପ ପାଇବାକୁ ଲାଗୁଥିଲା। ତେଣୁ ଅତୀତର ଏଇ ଯେଉଁ ଗୋଷ୍ଠୀ ମଣିଷ ଥିଲା, ଯେତେବେଳେ ସେ ଗୋଷ୍ଠୀ ମଣିଷ ବିଭିନ୍ନ କାରଣରୁ ଗୋଟିଏ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ବଦଳି ହେଇ ଚାଲିଗଲେ, ସେତେବେଳେ ସେଇ ସେଇ ଗୋଷ୍ଠୀ, ସେ ଯେଉଁ କ୍ଷୁଦ୍ର ଗୋଷ୍ଠୀ ଥିଲା, ସେ ଯେତେବେଳେ ଗୋଟେ ସମାଜ ଭିତରେ ପରିକଳ୍ପିତ ସମାଜ ଭିତରକୁ ଆସିଲା, ସେତେବେଳେ ଏଇ ଯେଉଁ କାହାଣୀ କହିବାର ଯେଉଁ ପ୍ରବୃତ୍ତି, ସେ ପ୍ରବୃତ୍ତି ତା ଭିତରୁ ବିନଷ୍ଟ ହୋଇ ଯାଇନଥିଲା। ତେଣୁ ସେ କ'ଣ କଲେ ନା, ସେ ପରସ୍ପରର ଅନୁଭୂତି ପରସ୍ପର ଭିତରେ ବାଣ୍ଟିବାକୁ ସେମାନେ ଇଚ୍ଛା କରୁଥିଲେ। ଏବଂ ପରବର୍ତ୍ତୀ ସମୟରେ ଆମେ ଜାଣୁଛୁ, ଯେତେବେଳେ କୃଷି ସଂସ୍କୃତି ଆସିଲା, ମଣିଷର ସଭ୍ୟତା ଭିତରେ ବିକାଶ ଆସିଲା, ସଭ୍ୟତାର ବିକାଶ ସହିତ ତାର ମାନସିକ ବିକାଶ ମଧ୍ୟ ସଂଘଟିତ ହେବାକୁ ଲାଗିଲା। ତେଣୁ ସେ ଯେଉଁ କାହାଣୀକୁ କହି ଆସୁଥିଲା, ସେ କାହାଣୀର ରୂପରେ ମଧ୍ୟ ସେ ପରିବର୍ତ୍ତନ କରିବାକୁ କିଛି ଚାହିଁଲା, ଅର୍ଥାତ୍ ତାକୁ ଆଉ ଟିକେ ଭିନ୍ନ ଭାବରେ କହିବାକୁ ଚେଷ୍ଟା କଲା, ଆଉ ଟିକେ ଅଧିକ ପରିମାଣରେ ରୋମାଞ୍ଚିତ କରିବାକୁ ଚେଷ୍ଟା କଲା। ତେଣୁ ସଭ୍ୟତାର ବିକାଶ ସହିତ ମଣିଷର ମାନସିକ ଜଗତରେ ଏଇ ଯେଉଁ ପରିବର୍ତ୍ତନ ଆସିଲା, ମଣିଷର ମାନସିକ ଜଗତରେ ଏଇ ଯେଉଁ ନୂତନ ସଂରଚନା ଆସିଲା, ତାହା ଏଇ ଲୋକ କଥାକୁ ଆଉ ଗୋଟିଏ ନୂଆ ରୂପ ଦେବା ପାଇଁ ଚେଷ୍ଟା କଲା। ଏବଂ କର୍ମଜଞ୍ଜାଳ ଭିତରେ ଯେଉଁ ମଣିଷ ଦୈନନ୍ଦିନ ଜୀବନ ବିତାଉଥିଲା, ସେଇ କର୍ମଜଞ୍ଜାଳ ଜୀବନରୁ ଟିକିଏ ମୁକ୍ତି ହେବା ପାଇଁ ବା ମୁକ୍ତ ପାଇବା ପାଇଁ ସେ କଥା କହିବାକୁ ଆରମ୍ଭ କଲା ବା କାହାଣୀ କହିବାକୁ ଆରମ୍ଭ କଲା। ଏବଂ ତାଦ୍ୱାରା ଅନ୍ତତଃ ତାର ଯେଉଁ ଶ୍ରମକ୍ରାନ୍ତ ଜୀବନ ଥିଲା, ସେ ଶ୍ରମକ୍ରାନ୍ତ ଜୀବନରୁ କିଛି ସମୟ ପାଇଁ ସେ ଆନନ୍ଦ ଉପଭୋଗ କରୁଥିଲା। ଏବଂ ପରବର୍ତ୍ତୀ ସମୟରେ ଆମର ସାମାଜିକ ଜୀବନରେ ବହୁ ପରିବର୍ତ୍ତନ ଆସିଲା। ଗୋଟିଏ ସମୟ ଆସିଲା ଯେତେବେଳେ ସମର୍ଥ ବ୍ୟକ୍ତିମାନେ ଘରୁ ବାହାରକୁ ଚାଲିଯାଆନ୍ତି କିଛି ରୋଜଗାର କରିବା ଉଦ୍ଦେଶ୍ୟରେ ବା କର୍ମକ୍ଷେତ୍ରରୁ ଯେତେବେଳେ ଚାଲିଯାଆନ୍ତି, ସେତେବେଳେ ଘରେ ଯେଉଁ ଛୋଟ ପିଲାମାନେ ଥାଆନ୍ତି, ସେଇ ଛୋଟ ପିଲାମାନଙ୍କୁ ଦେଖାରଖା କରିବାର ଦାୟିତ୍ୱ ରହିଥାଏ ଘରର ବୁଢ଼ା ଏବଂ ବୁଢ଼ୀମାନଙ୍କ ପାଖରେ। ତେଣୁ ଏଇ ଯେଉଁ ଅଜା ବା ଆଈ, ଯେଉଁ ବୁଢ଼ା ବୁଢ଼ୀ ମାନେ ଥାଆନ୍ତି, ସେମାନେ ସେଇ ଛୋଟ ପିଲାମାନଙ୍କୁ ଯେତେବେଳେ ବୋଧକ ଦେବାକୁ ଚେଷ୍ଟା କରନ୍ତି ବା ଯେତେବେଳେ ତାଙ୍କ ଦାୟିତ୍ୱ ସେ ନିଅନ୍ତି, ସେତେବେଳେ ସେମାନେ ଅଝଟ ହୁଅନ୍ତି, ସେ ଅଝଟ ପିଲାଙ୍କୁ ବୋଧ ଦେବା ପାଇଁ
ସେମାନେ କ'ଣ କହନ୍ତି ନା ବିଭିନ୍ନ ପ୍ରକାର କାହାଣୀ କହିବାକୁ ଆରମ୍ଭ କରନ୍ତି, ଏବଂ ଏଇ କାହାଣୀ କହିବା ଭିତରେ ଛୋଟ ପିଲା ବୁଝିପାରୁ ନ ବୁଝିପାରୁ, କିନ୍ତୁ ସିଏ ଯେଉଁ କାହାଣୀ କହନ୍ତି ସେଇ କାହାଣୀ ଶୁଣି ଶୁଣି ଅବୁଝା ଭାବରେ ଶୁଣି ଶୁଣି ମଧ୍ୟ ପିଲାଟି ଶାନ୍ତ ହିଁ ପଡ଼ିଥାଏ। ତେଣୁ ପ୍ରାୟ ସନ୍ଧ୍ୟା ପର୍ଯ୍ୟନ୍ତ ଏଇ ବୁଢ଼ା ମାନେ ବା ଅଜା ଆଈ ମାନେ ସେମାନେ ପିଲାମାନଙ୍କୁ ଯେତେବେଳେ ଘରେ ରଖିଥାନ୍ତି ସେତେବେଳେ ସେମାନେ ସେ କାହାଣୀ ମାଧ୍ୟମରେ ସେମାନଙ୍କ ମନକୁ ଆନନ୍ଦ ଦିଅନ୍ତି ବା କାହାଣୀ ମାଧ୍ୟମରେ ସେମାନଙ୍କୁ ବୋଧ ଦେଇଥାନ୍ତି। ଏବଂ ଏଇଠି ଟିକେ ମୁଁ ସୂଚାଇ ଦେବାକୁ ଚାହୁଁଛି, ଯେଉଁମାନେ ଆପଣମାନଙ୍କ ଭିତରୁ ନେଟ୍ ପରୀକ୍ଷା ଦେବାକୁ ଯିବେ ବା ନେଟ୍ ପରୀକ୍ଷା ଦେବେ, ନେଟ୍ ପରୀକ୍ଷାରେ ଗୋଟିଏ ପ୍ରଶ୍ନ ଆସେ, ସେ ପ୍ରଶ୍ନଟି ହେଉଛି ଯେ ବିଶ୍ୱରେ ପ୍ରଥମ ଲୋକକଥା ସଂଗ୍ରହ କ'ଣ, ବିଶ୍ୱରେ ପ୍ରଥମ ଲୋକକଥା ସଂଗ୍ରହ କ'ଣ। ଜର୍ମାନୀରେ ଦୁଇ ଭାଇ ଥିଲେ, ତାଙ୍କୁ ଗ୍ରିମ୍ ବ୍ରଦର୍ସ ବୋଲି କୁହନ୍ତି, ଜଣଙ୍କ ନାଁ ହେଉଛି ୱିଲିୟମ ଗ୍ରିମ୍ ଆଉ ଜଣଙ୍କ ନାଁ ହେଉଛି ଜାକବ ଗ୍ରିମ୍, ଏମାନେ ହେଉଛି ଜର୍ମାନୀର ଦୁଇ ଭାଇ। ସେମାନେ ପ୍ରାୟ 18 ଶତାବ୍ଦୀର ଶେଷ ଭାଗ ବେଳକୁ ଜର୍ମାନ ଜାତିର ଜାତୀୟତା ସମ୍ପର୍କରେ ଜାଣିବା ପାଇଁ ସେମାନେ ଜର୍ମାନର ବିଭିନ୍ନ ସ୍ଥାନରୁ ବିଭିନ୍ନ ପ୍ରକାର କାହାଣୀ, ବିଭିନ୍ନ ପ୍ରକାର ଲୋକ ସଂସ୍କୃତି ସମ୍ପର୍କୀୟ ବିଭିନ୍ନ ଉପାଦାନ ସେମାନେ ସଂଗ୍ରହ କରୁଥିଲେ, ଏବଂ ସେମାନେ ଦେଖିଲେ ଯେ ବିଭିନ୍ନ ସ୍ଥାନରୁ ଏ କାହାଣୀ ସଂଗ୍ରହ କରିଲା ବେଳକୁ ସେ ଦେଖିଲେ ଗୋଟେ ମାନେ ପିଲାମାନଙ୍କ ସମ୍ପର୍କୀୟ ଚମତ୍କାର କାହାଣୀ ସବୁ ସେମାନେ ପାଇଲେ। ତେଣୁ ସେଇ ପିଲାମାନଙ୍କ ସମ୍ପର୍କୀୟ ଯେଉଁ ଚମତ୍କାର କାହାଣୀ ସବୁ ପାଇଲେ ତାକୁ ସେ ସଂକଳନ କରି ତା ନାମ ଦେଲେ ଟେଲ୍ସ ଅଫ୍ ଦି ଚିଲଡ୍ରେନ୍ ଆଣ୍ଡ ଫ୍ୟାମିଲି। ତେଣୁ ଏଇ ଯେଉଁ କାହାଣୀ ମାନେ 1812 ମସିହାରେ ଏହା ପ୍ରକାଶ ପାଇଥିଲା। ତେଣୁ ସମଗ୍ର ବିଶ୍ୱର ପ୍ରଥମ ଲୋକ କାହାଣୀ ସଂଗ୍ରହ ହେଉଛି ଗ୍ରିମ୍ ବ୍ରଦର୍ସଙ୍କର, ୱିଲିୟମ ଗ୍ରିମ୍ ଏବଂ ଜାକବ ଗ୍ରିମ୍, ଏଇ ଯେଉଁ ଦୁଇ ଭାଇ ସେମାନଙ୍କ ଦ୍ୱାରା ସମ୍ପାଦିତ ହୋଇଥିବା ଗ୍ରନ୍ଥ ଟେଲ୍ସ ଅଫ୍ ଦି ଚିଲଡ୍ରେନ୍ ଆଣ୍ଡ ଫ୍ୟାମିଲି ହେଉଛି ପ୍ରଥମ ବିଶ୍ୱର ଲୋକ କଥା ସଂଗ୍ରହ। ଏବଂ ଭାରତୀୟ ଯଦି ପଡ଼େ ବେଳେବେଳେ ପଡ଼େ ଭାରତୀୟ ପ୍ରଥମ ଲୋକ ଗ୍ରନ୍ଥ ସଂଗ୍ରହ କ'ଣ, ଏବଂ ଆମେ ଜାଣିଛେ ଯେ ଭାରତରେ ପ୍ରଥମେ ଲୋକ ସଂସ୍କୃତି ବା ଲୋକ ସାହିତ୍ୟ ସଂଗ୍ରହ ଇଂରେଜମାନେ ହିଁ ଆରମ୍ଭ କରିଥିଲେ, କାରଣ ସେମାନେ ଚାହୁଁଥିଲେ ଯେ ଭାରତୀୟ ସଂସ୍କୃତିକୁ ଜାଣିଲେ ଭାରତୀୟ ଲୋକମାନଙ୍କୁ ଠିକ୍ ଭାବରେ ସୁଶାସନ ଦେଇ ହେବ। ତେଣୁ ସେମାନେ ଭାରତର ବିଭିନ୍ନ ସ୍ଥାନରେ ବୁଲିଲା ବେଳେ ଯେଉଁ ଲୋକ ସାହିତ୍ୟ ସଂଗ୍ରହ କରୁଥିଲେ ତାକୁ ସେମାନେ ସମ୍ପାଦନା କରି ମଧ୍ୟ ପ୍ରକାଶ କରୁଥିଲେ। ତେଣୁ ଜଣେ ଥମସନ୍ ହର୍ବର୍ଟ ଲିଉନ୍ ବୋଲି ଜଣେ ଥିଲେ, ସେତେବେଳେ ସେ ଆଦିବାସୀ ସମାଜରେ ଯେଉଁ କାହାଣୀ ଗୁଡ଼ିକ ସବୁ ପ୍ରଚଳିତ ଥିଲା ତାକୁ ସଂଗ୍ରହ କରି 1870 ମସିହାରେ ସେ ଗୋଟେ ଗ୍ରନ୍ଥଟିଏ ପ୍ରକାଶ କଲେ। ସେ ଗ୍ରନ୍ଥଟାର ନାଁ ହେଉଛି ଦ ୱାଇଲ୍ଡ ରେସେସ୍ ଅଫ୍ ସାଉଥ୍ ଇଷ୍ଟର୍ଣ୍ଣ ଇଣ୍ଡିଆ, ଦ ୱାଇଲ୍ଡ ରେସେସ୍ ଅଫ୍ ସାଉଥ୍ ଇଷ୍ଟର୍ଣ୍ଣ ଇଣ୍ଡିଆ। ଏ ହେଉଛି ଆମ ଭାରତ ବର୍ଷରେ ପ୍ରଥମ ଆଦିବାସୀ ଲୋକ କଥା ସମ୍ପର୍କ ଗ୍ରନ୍ଥ। ଏବଂ ଯଦି ଆମେ ଭାରତୀୟମାନେ ପ୍ରଥମେ ଯଦି କେହି ଲୋକକଥା ସଂଗ୍ରହ ପ୍ରକାଶ କରିଥାନ୍ତି ସିଏ ହେଉଛନ୍ତି ଭାରତୀୟ, ସିଏ ହେଉଛନ୍ତି ଲାଲ ବିହାରୀ ଦେ। ତେଣୁ ଲାଲ ବିହାରୀ ଦେ 1823 ମସିହାରେ ସେ ଗୋଟେ ଫୋକ୍ ଟେଲ୍ସ ଅଫ୍ ବେଙ୍ଗଲ ପ୍ରକାଶ କରିଥିଲେ, ଏବଂ ପ୍ରାୟ ଭାରତୀୟ ଲୋକ ସଂସ୍କୃତି ବିତ୍ଙ୍କ ମଧ୍ୟରେ ସେ ଗ୍ରନ୍ଥଟି ବୋଧ ହେଉଛି ପ୍ରଥମ ଗ୍ରନ୍ଥ ହେଲା। ଏବଂ ବେଳେବେଳେ ପରେ ଯେ ଓଡ଼ିଶାରେ ପ୍ରଥମ ଲୋକ କାହାଣୀ ସଂଗ୍ରହ କିଏ କରିଥିଲେ, ପ୍ରକୃତରେ ଓଡ଼ିଶାରେ ପ୍ରଥମ ଲୋକ କାହାଣୀ ସଂଗ୍ରହ କରିଥିଲେ ଗୋପାଳ ଚନ୍ଦ୍ର ପ୍ରହରାଜ। ତେଣୁ 1901 ମସିହାରେ ସେ ଉତ୍କଳ କାହାଣୀ ଶିରୋନାମାରେ, ଉତ୍କଳ କାହାଣୀ ପ୍ରଥମ ଭାଗ ଶିରୋନାମାରେ ଗୋଟିଏ ମାନେ ଲୋକ କାହାଣୀ ସଂଗ୍ରହ ପ୍ରକାଶ କରିଥିଲେ। ଯେତେବେଳେ ସେ ପୂର୍ଣ୍ଣଚନ୍ଦ୍ର ଭାଷାକୋଷ ପାଇଁ ଓଡ଼ିଶାର ବିଭିନ୍ନ ସ୍ଥାନକୁ ଯାଉଥିଲେ ସେତେବେଳେ ଭାଷାର ବା ଶବ୍ଦ ଗୁଡ଼ିକ ସଂଗ୍ରହ କରିବା ସହିତ ବିଭିନ୍ନ ଲୋକ କାହାଣୀ ଲୋକଗୀତକୁ ମଧ୍ୟ ସେ ସଂଗ୍ରହ କରୁଥିଲେ। ତେଣୁ ସିଏ ଯେଉଁ ଲୋକ କାହାଣୀ ସଂଗ୍ରହ କରିଥିଲେ 1901 ମସିହାରେ ଉତ୍କଳ କାହାଣୀ ଶିରୋନାମାରେ ସେ ତାକୁ ପ୍ରକାଶ କରିଥିଲେ। ଏବଂ ସେହି ବର୍ଷ ମଧ୍ୟ ଆଉ ଜଣେ ଜନୈକା କରଣ ମହିଳା, ତାଙ୍କର ନାଁ ଲେଖାହେଇନି, ବହିଟା ନାଁ ଲେଖାହେଇଛି ଜନୈକ କରଣ କରଣ ମହିଳା, ସେ ବହିଟି ମଧ୍ୟ ସେ 1901 ମସିହାରେ ପ୍ରକାଶ ପାଇଥିଲେ। ସେ ମଧ୍ୟ ଗୋଟେ କଥା ଲହରୀ ନାମରେ ଗୋଟିଏ ଲୋକ କଥା ମଧ୍ୟ ପ୍ରକାଶ କରିଥିଲେ, ଏବଂ ତାର ମୁଖବନ୍ଧ ଲେଖିଥିଲେ ମଧୁସୂଦନ ରାଓ ହେଲା। ତେଣୁ ଏହି ହେଉଛି ବିଶ୍ୱରେ ମାନେ ପ୍ରଥମ ଲୋକ କଥା ସଂକଳନ, ଭାରତର ପ୍ରଥମ ଲୋକ କଥା ସଂକଳନ, ଏବଂ ଓଡ଼ିଶାରେ ହେଉଛି ପ୍ରଥମ ଲୋକ କଥା ସଂକଳନ। ପ୍ରାୟ ନେଟ୍ ପରୀକ୍ଷାରେ ଏଇଭଳି ଗୋଟେ କୋଶ୍ଚିନ୍ ପଡ଼େ ଯେ ପ୍ରଥମ ଲୋକ କଥା ସଂକଳନ ଓଡ଼ିଆ ଲୋକ କଥା ସଂକଳନ କ, ବା ପ୍ରଥମ ଭାରତୀୟ ଲୋକ କଥା ସଂକଳନ କ, ବା ପ୍ରଥମ ବିଶ୍ୱର ଲୋକ କଥା ସଂକଳନ କ। ତେଣୁ ଏଇଭଳି କୋଶ୍ଚିନ୍ ପ୍ରାୟତଃ ପଡ଼େ, ତେଣୁ ଏଗୁଡ଼ାକୁ ମନେ ରଖିଥାନ୍ତୁ, ଏଗୁଡ଼ିକ ଭବିଷ୍ୟତରେ କାମରେ ଆସିବ। ତାହେଲେ ଆମେ ଯେଉଁ ଲୋକ କାହାଣୀ ଆମେ ପାଇଲୁ, ଯେଉଁ ଲୋକ କାହାଣୀ ବା ଆମେ ଦେଖିଲୁ, ଯେ ଆମେ ଜାଣିଛୁ ଯେ ଲୋକ କାହାଣୀର ସ୍ରଷ୍ଟା କିଏ,
ସାଧାରଣ ଆମେ ଜାଣିଛୁ ଯେ ଲୋକ କାହିଁକି ସ୍ରଷ୍ଟା ହେଉଛନ୍ତି ଲୋକ, ତାହେଲେ ଲୋକ କିଏ ଆମେ ପୂର୍ବରୁ ଆମେ ଆଲୋଚନା କରିଛେ। ତେବେ ଘଟଣା ହେଉଛି ଆମେ ଯେମିତି ଆଲୋଚନା କଲାବେଳେ ଲୋକଗୀତ ଆଲୋଚନା କଲାବେଳେ କହୁଥିଲୁ ଯେ ଲୋକଗୀତ ପ୍ରଥମେ ହୁଏତ ଜଣଙ୍କର ସମ୍ପତ୍ତି ଥାଇପାରେ, କିନ୍ତୁ ପରବର୍ତ୍ତୀ ସମୟରେ ତାହା ସମସ୍ତଙ୍କର ସମ୍ପତ୍ତି ହେଇଯାଏ। ତାର କାରଣ ହେଉଛି ଲୋକ ସାହିତ୍ୟର ପ୍ରଥମ ସର୍ତ୍ତ ହେଉଛି, ବା ଲୋକ ସାହିତ୍ୟର ପ୍ରଥମ ବୈଶିଷ୍ଟ୍ୟ ହେଉଛି ତାର ମୌଖିକତା। ତେଣୁ କାନରୁ କାନକୁ, ତୁଣ୍ଡରୁ ତୁଣ୍ଡକୁ ଗଡ଼ି ଚାଲିବା ବା ପିଢ଼ି ପରେ ପିଢ଼ି ଗଡ଼ି ଚାଲିବା ହେଉଛି ତାର ଧର୍ମ। ସେ କେବେ ମୌଖିକ ପରମ୍ପରାକୁ ବାଦ ଦେଇ ଲୋକ ସାହିତ୍ୟକୁ ପରିବର୍ତ୍ତନ କରାଯାଇ ପାରେ ନାହିଁ। ତେଣୁ ସେଥିପାଇଁ ଲୋକ ସାହିତ୍ୟର ପ୍ରଥମ ସର୍ତ୍ତ ହେଉଛି ତାର ମୌଖିକତା, ଭର୍ବାଲିଟି, ଏବଂ ତାହା ପରମ୍ପରା କ୍ରମେ ଗଡ଼ି ଚାଲେ, ତାହା ହେଉଛି ତାର ମୁଖ୍ୟ ବୈଶିଷ୍ଟ୍ୟ। ତେଣୁ ଯେତେବେଳେ ମନେ କରନ୍ତୁ ଗୋଟେ ଲିଖିତ ସାହିତ୍ୟ ଯେତେବେଳେ ଆମେ ଲେଖି ଦଉଛୁ, ତାକୁ ପରିବର୍ତ୍ତନ ବା ପରିବର୍ତ୍ତନ କରିବାର ଆଉ ସମ୍ଭାବନା ନଥାଏ, କାରଣ ତାହା ଲିଖିତ ହେଇଯାଉଛି ଏବଂ ସେଥିରେ ଲେଖକର ନାଁ ମଧ୍ୟ ରହିଯାଉଛି। କିନ୍ତୁ ଲୋକ ସାହିତ୍ୟ ଯେହେତୁ ଲିଖିତ ନୁହେଁ ଏବଂ ମୌଖିକ, ଯେତେବେଳେ ସେଇ କାହାଣୀଟି ଗୋଟିଏ ପିଢ଼ିରୁ ଆଉ ଗୋଟିଏ ପିଢ଼ିକୁ ଯାଉଛି, ଗୋଟିଏ ତୁଣ୍ଡରୁ ଆଉ ଗୋଟିଏ ତୁଣ୍ଡକୁ ଯାଉଛି, ଗୋଟିଏ କାନରୁ ଆଉ ଗୋଟିଏ କାନକୁ ଯାଉଛି, ସେତେବେଳେ ଯେଉଁ ଲୋକଟି କାହାଣୀଟି ପ୍ରଥମେ ଶୁଣିଲା, ସେଇ ଲୋକଟି ଯେତେବେଳେ ସେଇ କାହାଣୀକୁ ଆଉ ଜଣକୁ କହୁଛି, ସେ 100% ଠିକ ଭାବରେ ସେଇ କାହାଣୀଟି କହିପାରିବ ନାହିଁ। ତା ଭିତରେ କିଛି ଅଂଶ ସେ ଛାଡ଼ିଯିବ, କିଛି ଅଂଶ ତା ଭିତରେ ଯୋଡ଼ିଯିବ। ତେଣୁ ସେ ଲୋକଟି ଯେତେବେଳେ ପୁଣି ଆଉ ଜଣଙ୍କୁ କହୁଛି, ତା ଭିତରେ ମଧ୍ୟ କିଛି ଛଡ଼େଇବ, କିଛି ଯୋଡ଼େଇବ। ତେଣୁ ଲୋକ କାହାଣୀ ଯେତେବେଳେ ଗୋଟିଏ ଲୋକ ପାଖରୁ ଆଉ ଗୋଟେ ଲୋକକୁ, ତା ପାଖରୁ ଆଉ ଗୋଟେ ଲୋକକୁ ଯାଏ, ସେତେବେଳେ ତା ଦେହରେ କିଛି କିଛି ସଂରଚନା ହେଇ ଚାଲିଥାଏ। ସଂରଚନା ମାନେ କ'ଣ? ତାର କିଛି ଅଂଶ ସେଥିରୁ ଛାଡ଼ି ଯାଉଥାଏ, ଆଉ କିଛି ଅଂଶ ଯୋଡ଼ି ଯାଉଥାଏ। ତେଣୁ ପ୍ରଥମେ ଯୋଉ ଲୋକଟି ଯୋଉ କାହାଣୀ କହିଥାଏ, ସେଇ କାହାଣୀଟି ଯେତେବେଳେ 50 କି 100 ଲୋକ ପାଖରେ ପହଞ୍ଚିଯାଏ, ସେହି କାହାଣୀ 100% ତାହା ନଥାଏ। ତା ଭିତରେ କିଛି ପରିବର୍ତ୍ତନ ପରିବର୍ତ୍ତନ ପରିବର୍ଦ୍ଧନ ପରିମାର୍ଜନ ହେଇ ଚାଲିଥାଏ, କିନ୍ତୁ ମୂଳ ରୂପଟିରେ ପରିବର୍ତ୍ତନ ଘଟିନଥାଏ। ମୂଳ ରୂପଟି ଯାହା ଥିଲା ତାହା ଥାଏ, ତାର କିଛି ଆଙ୍ଗିକର ପରିବର୍ତ୍ତନ ଘଟେ, ତାର କିଛି ଭାଷାଗତ ପରିବର୍ତ୍ତନ ଘଟେ। ତେଣୁ ସେଥିପାଇଁ ଲୋକ କାହାଣୀ ବା ଲୋକ ସାହିତ୍ୟ ଆମର ଏତେ ପ୍ରିୟ ହେବାର କାରଣ ହେଉଛି, ଏଠି ଜଣେ ଲୋକର ଅନୁଭୂତି ନଥାଏ। ଯେମିତି ଶିଷ୍ଟ ସାହିତ୍ୟରେ ଜଣେ ବ୍ୟକ୍ତିର ଅନୁଭୂତି ଗୁରୁତ୍ୱ ପାଇଥାଏ, ଲୋକ ସାହିତ୍ୟରେ ଜଣେ ବ୍ୟକ୍ତିର ଅନୁଭବ ଗୁରୁତ୍ୱ ପାଇନଥାଏ। କାରଣ ତାହା ଯେତେବେଳେ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଯାଉଛି, ଗୋଟିଏ ବ୍ୟକ୍ତି ପାଖରୁ ଆଉ ଗୋଟିଏ ବ୍ୟକ୍ତି ପାଖକୁ ଯାଉଛି, ସେତେବେଳେ କିଛି କିଛି ତା ଭିତରେ ପରିବର୍ତ୍ତନ ପରିବର୍ତ୍ତନ ହେଉଛି। ତେଣୁ ମୁଁ କାହାଣୀ ଆପଣଙ୍କୁ କହିଲି, ଆପଣ ଆଉ ଜଣଙ୍କୁ କହିଲେ, ମୁଁ ଯେତେବେଳେ କାହାଣୀ କହୁଛି ସେଥିରେ ମୋ ଅନୁଭୂତି ଦେଇଦେଉଛି, ଆପଣମାନେ ଯେତେବେଳେ ସେଇ କାହାଣୀ ଅନ୍ୟକୁ କହୁଛନ୍ତି ସେଥିରେ ଆପଣମାନଙ୍କ ଅନୁଭୂତି ଦେଉଛନ୍ତି। ତେଣୁ ଯେତେବେଳେ ଶହ ଶହ ଲୋକଙ୍କ ପାଖରେ ପହଞ୍ଚି ଯାଉଛି, ତାହେଲେ ସେ ଗୋଟିଏ କାହାଣୀରେ ଶହ ଶହ ଲୋକଙ୍କର ଅନୁଭୂତି ପ୍ରକାଶ ପାଇଯାଉଛି, ଏବଂ ଯେତେବେଳେ ଶହ ଶହ ଲୋକଙ୍କର ଅନୁଭୂତି ପ୍ରକାଶ ପାଇଯାଉଛି, ତାହା ସାର୍ବଜନୀନ ହେଇଯାଉଛି, ଏବଂ ସେହି କାରଣରୁ ଲୋକ ସାହିତ୍ୟ ଜଣେ ସାର୍ବଜନୀନ ସାହିତ୍ୟ ହେଇଥାଏ। ତେଣୁ ତା କାରଣ ହେଉଛି ସେଥିରେ ବହୁ ଲୋକଙ୍କର ଅନୁଭବ ଅନୁଭୂତି ଲିପିବଦ୍ଧ ହେଇ ରହିଯାଇଥାଏ। ତେଣୁ ଏଇ ଯୋଉ ଲୋକ କାହାଣୀ ଆମେ ଦେଖୁଛେ, ଏ ଯୋଉ ଲୋକ କାହାଣୀକୁ ଆମେ କେତେ ଭାଗରେ ବିଭକ୍ତ କରିଯାଇପାରିବା? ଆମର ବହୁତ ବଡ ବଡ ପଣ୍ଡିତ ମାନେ ବା ସଂଗ୍ରାହକ ମାନେ ସେମାନେ ଲୋକ କାହାଣୀକୁ କେତେ ପୌରାଣିକ କଥା, ଓଷାବ୍ରତ କଥା, ସନ୍ଥ କଥା, କିମ୍ବଦନ୍ତୀ ମୂଳକ କଥା, ଇତିହାସ କଥା, ବା ସତ୍ୟନାରାୟଣ କଥା, ପୂଜା କାହାଣୀ କଥା, ମହାତ୍ମା କଥା, ପଶୁପକ୍ଷୀ କଥା, ରାଜପୁତ୍ର ରାଜପୁତ୍ର କଥା, ଭୂତ ପ୍ରେତ କଥା, ଈଶ୍ୱର ଈଶ୍ୱରୀଙ୍କ କଥା, ବା ନୀତି ଶିକ୍ଷାମୂଳକ କଥା, ବା ପ୍ରଶ୍ନୋତ୍ତର କଥା, ହାସ୍ୟରସାତ୍ମକ କଥା, ଏମିତି ବହୁ ଭାବରେ ସେମାନେ ବିବାହୀକରଣ କରିଥାନ୍ତି। କାରଣ ଲୋକ କାହାଣୀର ଏତେ ବୈଚିତ୍ର୍ୟ ଅଛି, ତାକୁ ଆପଣ ବହୁ ଭାଗରେ ମଧ୍ୟ ବିଭକ୍ତ କରାଯାଇପାରିବ, କିନ୍ତୁ ପ୍ରକୃତରେ ଆମେ ଏତେ ଭାଗରେ ବିଭକ୍ତ କରିବା କିଛି ଆବଶ୍ୟକତା ନାହିଁ। କିନ୍ତୁ ମୁଖ୍ୟତଃ ଆମେ ତାକୁ 4ଟି ଭାଗରେ ବିଭକ୍ତ କରିଦେବା, ଦେଖିବା ଆମର ଯୋଉ କୁଞ୍ଜଭାଇ ଦାସ ହୁଅନ୍ତୁ, ସୁଜୈନ ଦାସ ହୁଅନ୍ତୁ, ବା ଅନ୍ୟମାନେ ଯୋଉମାନେ ପଣ୍ଡିତ ମାନେ ଲୋକ ସାହିତ୍ୟ, ଏପରି ଚକ୍ରଧର ମହାପାତ୍ର ହୁଅନ୍ତୁ, ସେମାନେ ଲୋକ ସାହିତ୍ୟ ବା ଲୋକ କଥାର ଯୋଉ ବିଭାଗୀକରଣ କରିଛନ୍ତି, ଯଦି ସବୁ ବିଭାଗୀକରଣକୁ ତୁଳନାତ୍ମକ କରି ଦେଖିବେ, ଦେଖିବେ 4ଟି ବିଭାଗ ଭିତରେ ସେ ସବୁ କାହାଣୀ ଗୁଡିକ ଚାଲି ଆସିବ। ଗୋଟେ ହଉଛି କ'ଣ ନା ସାମାଜିକ କାହାଣୀ, ଗୋଟେ ହଉଛି ଐତିହାସିକ ବା କିମ୍ବଦନ୍ତୀମୂଳକ କାହାଣୀ, ଗୋଟେ ହଉଛି ଅଲୌକିକ କାହାଣୀ, ଆଉ ଗୋଟେ ହଉଛି ପୌରାଣିକ ବା ଆଧ୍ୟାତ୍ମିକ କାହାଣୀ। ତେଣୁ ଯେତେ ଲୋକ କାହାଣୀ ଅଛି, ଆଉ ହୁଏତ ତା ଭିତରେ ଆଉ କିଛି ମାନେ ରଙ୍ଗ ରହସ୍ୟ କାହାଣୀ ଆସିପାରେ, ଏ ସବୁ କାହାଣୀ ଗୁଡିକ ଏଇ 5ଟି ବିଭାଗ ଭିତରେ ଆସିପାରିବ, ହେଲା। ଏବଂ ଆଉ ଗୋଟେ ବଡ କଥା ହଉଛି, ଲୋକ କାହାଣୀ କିଏ କୁହେ? ଗୋଟିଏ ସମୟ ଥିଲା ଆଦି ମଣିଷ ସେ ତାର ଅନୁଭବକୁ ପ୍ରକାଶ କରୁଥିଲା, କିନ୍ତୁ ଗୋଟିଏ ସମୟ ଆସିଲା ଯେତେବେଳେ ଲୋକ କାହାଣୀ କହିବା ପାଇଁ ଗୋଟିଏ କଥକ ଗୋଷ୍ଠୀ ସୃଷ୍ଟି ହେଲେ, ତେଣୁ ଯୋଉମାନଙ୍କୁ କଥା ସାଗର ମଧ୍ୟ କୁହାଯାଉଥିଲା।
ସେମାନେ ବିଭିନ୍ନ ସ୍ଥାନରେ ବୁଲି ସେଇ ଲୋକ କଥା ଗୁଡ଼ିକ ବିଭିନ୍ନ ସ୍ଥାନରେ ପିଲାମାନଙ୍କୁ ସେମାନେ କହୁଥିଲେ। ଏବଂ ପ୍ରାଚୀନ ଯୁଗରେ ମାନେ ଭରତ ନାମକ ଗୋଟିଏ ଗୋଷ୍ଠୀ ଥିଲେ, ସେମାନେ ତାଙ୍କୁ କଥକ ଗୋଷ୍ଠୀ ବୋଲି କୁହାଯାଏ। ସେମାନେ ବିଭିନ୍ନ ସ୍ଥାନ, ସେମାନେ କାମ ଥିଲା ବିଭିନ୍ନ ସ୍ଥାନରେ ବୁଲି ଏଇ ଲୋକ କଥା ଗୁଡ଼ିକ ପିଲାମାନଙ୍କୁ ଏପରିକି ବଡ଼ ଲୋକମାନଙ୍କୁ ସେମାନେ କହିବେ ଏବଂ ସେମାନଙ୍କ ଠାରୁ କିଛି ପଇସା ବା ଚାଉଳ ଆଣିବେ, ସେମାନଙ୍କ ଜୀବିକା ନିର୍ବାହ କରିବେ। ତେଣୁ ସେଥିପାଇଁ ଲୋକ କାହାଣୀ କହିବାର ଗୋଟେ ସ୍ୱତନ୍ତ୍ର ଶୈଳୀ ଅଛି, ଗୋଟେ ଟେକ୍ନିକ୍ ଅଛି, ଗୋଟେ କୌଶଳ ଅଛି। ତେଣୁ ଏ ଲୋକ କାହାଣୀ ବା ଲୋକ ଇଏକୁ ସମସ୍ତେ ଠିକ୍ ଭାବରେ କହିପାରନ୍ତି ନାହିଁ। ତେଣୁ ଯେଉଁମାନେ କହିପାରନ୍ତି ତାକୁ ଠିକ୍ ଭାବରେ ତାକୁ ଆମେ ଲୋକ କଥକ ବା କଥା ସାଗର ବା ଭରତ ବୋଲି ଆମେ ତାକୁ ନାମିତ କରିଥିଲୁ। ତାହେଲେ ଏଇ ଯେଉଁ ଲୋକ କାହାଣୀ ଗୁଡ଼ିକୁ ଆମେ ଦେଖୁଛୁ, ଏ ଲୋକ କାହାଣୀ ଚରିତ୍ର କିଏ, କେଉଁମାନେ ଏ ଲୋକ କାହାଣୀ ଚରିତ୍ର ହେଇଥାନ୍ତି, ଏବଂ ଆମେ ଜାଣିଛେ ଯେ ଲୋକ ସାହିତ୍ୟ ହଉଛି ଏମିତି ଏକ ସାହିତ୍ୟ ଯାହାର ଦ୍ୱାର ସମସ୍ତଙ୍କ ପାଇଁ ଉନ୍ମୁକ୍ତ, ଏବଂ ଲୋକ କଥାର ଦ୍ୱାର ମଧ୍ୟ ସେମିତି ସମସ୍ତଙ୍କ ପାଇଁ ଉନ୍ମୁକ୍ତ। ତେଣୁ ତାର ଅଙ୍ଗନଟି ସମସ୍ତଙ୍କ ପାଇଁ ସ୍ୱାଧୀନ ଭାବରେ ଖୋଲାଯାଇଛି, ଯିଏ ଯେତେବେଳେ ଚାହିଁଛି ତା ଭିତରକୁ ଆସିଛି। ତେଣୁ ଯେତେବେଳେ ଲୋକ ସ୍ରଷ୍ଟା ବା କଥକ ବା ଲୋକ କାହାଣୀକାର ଯେତେବେଳେ କାହାଣୀଟି ଯେତେବେଳେ ରଚନା କରୁଛି, ସେତେବେଳେ ତା ଚାରିପାଖରେ ଯେଉଁ ପୃଥିବୀଟି ଅଛି ସେଇ ପୃଥିବୀଟିକୁ ସେ ଦେଖୁଛି। ସେ ଆକାଶକୁ ଚାହୁଁନାହିଁ ବା ଅନ୍ୟ କେଉଁଠି ସେ ଚାହୁଁନାହିଁ, ତେଣୁ ତା ଚାରିପାଖରେ ଯେଉଁ ଘୁରି ବୁଲୁଥିବା ଯେଉଁ ବିଶ୍ୱ ସେ ବିଶ୍ୱକୁ ହିଁ ସେ ଦେଖୁଛି। ଏବଂ ତାରି ସମାଜର ଯେଉଁମାନେ ଅଛନ୍ତି ତା ପାଖରେ ସେଇମାନଙ୍କ କଥା ହିଁ ସେ ଭିତରେ କହୁଛି। ତେଣୁ ସେଥିପାଇଁ ଲୋକ କଥା ଭିତରେ ଯେଉଁ ଚରିତ୍ରମାନଙ୍କୁ ଆମେ ଦେଖୁ, ଆମେ ମୁଖ୍ୟତଃ ସେମାନଙ୍କୁ ପ୍ରାୟତଃ ଆମେ ଚାରି ଭାଗରେ ବିଭକ୍ତ କରିଦେଇପାରିବା। ତେଣୁ ପ୍ରଥମ ହେଉଛନ୍ତି ଚାରି ନୁହଁ ପାଞ୍ଚ ଭାଗରେ ବିଭକ୍ତି କରିଦେଇପାରିବା। ଯେ ପ୍ରଥମ ହେଉଛନ୍ତି ପଶୁପକ୍ଷୀ ବା ସରୀସୃପ ଚରିତ୍ର, ଆମେ ଜାଣିଛୁ ଯେ ଯାହାକୁ ଆମେ ମାନବେତର ଚରିତ୍ର ବୋଲି କହୁଛୁ। ଲୋକ କଥାରେ ବହୁତ ପଶୁପକ୍ଷୀ ଚରିତ୍ର ଆସିଛି। ଏବେ ଆମେ ଆଧୁନିକ ସାହିତ୍ୟରେ କହୁଛୁ ଆଉ ଆଧୁନିକ କଥା ସାହିତ୍ୟରେ ଆମେ କହୁଛୁ ଯେ ମାନବ ଚରିତ୍ର ବା ମାନବେତର ଚରିତ୍ର ମାନଙ୍କର ଗୋଟିଏ ବଡ଼ ଭୂମିକା ଅଛି, କିନ୍ତୁ ଆଧୁନିକ କଥା ସାହିତ୍ୟ ପୂର୍ବରୁ ଲୋକ ସାହିତ୍ୟରେ ପ୍ରଥମେ ହିଁ ଏହି ମାନବେତର ଜୀବମାନେ ଗୁରୁତ୍ୱ ପାଇଥିଲେ। ତେଣୁ ବିଶେଷ ଭାବରେ ଯେ ଯେଉଁମାନେ ତା ଭିତରେ ହିଂସ୍ର ପଶୁ ଥିଲେ, ତା ଭିତରେ ସାଧାରଣ ପଶୁ ମଧ୍ୟ ଥିଲେ, ତେଣୁ ଏଇ ଯେଉଁ ପଶୁମାନେ ଥିଲେ ବା ସାପସଙ୍କୁଳ ଜୀବମାନେ ଥିଲେ, ଏମାନଙ୍କର ବ୍ୟବହାର ମଧ୍ୟ ମଣିଷ ପରି ଥିଲା। ତେଣୁ ମଣିଷ ଯାହା କରିପାରେ ଯାହା କହିପାରେ ଏମାନେ ସେୟା କହିପାରନ୍ତି ଏବଂ କରିପାରନ୍ତି ମଧ୍ୟ। ତେଣୁ ଏମାନଙ୍କର କାର୍ଯ୍ୟକଳାପ ସମ୍ପୂର୍ଣ୍ଣ ଭାବରେ ମାନବଙ୍କ ଭଳି ଥିଲା, ତେଣୁ ମଣିଷ ପରି ମଧ୍ୟ ଏମାନେ ବାକ୍ଶକ୍ତିର ମଧ୍ୟ ଅଧିକାରୀ ଥିଲେ। ତେଣୁ ଯେଉଁମାନେ ସାହାଯ୍ୟକାରୀ ବ୍ୟକ୍ତି, ଯେଉଁମାନେ ପୀଡ଼ିତ ବ୍ୟକ୍ତି, ତାଙ୍କ ପ୍ରତି ସେମାନେ ସମ୍ବେଦନଶୀଳ ଥିଲେ ଏବଂ ତାଙ୍କର ନିଜର ଶକ୍ତି ଅନୁରୂପ ସେମାନେ ଏଇ ମାନବ ଚରିତ୍ରମାନେ ସେମାନଙ୍କୁ ସାହାଯ୍ୟ କରିପାରୁଥିଲେ। କେଉଁମାନଙ୍କୁ? ଯେଉଁମାନେ ଭଲ ଲୋକ, ଯେଉଁମାନେ ସାହାଯ୍ୟକାରୀ ଲୋକ, ଯେଉଁମାନେ ମାନେ କଟକ ମାନେ କ'ଣ କପଟ ଶୂନ୍ୟ ଲୋକ, ସେଇଭଳି ଲୋକଙ୍କୁ ଏମାନେ ସହାୟତା କରୁଥିଲେ। କିନ୍ତୁ ଯେଉଁମାନେ ବିଶ୍ୱାସଘାତକ ବା ଯେଉଁମାନେ ଅବିଶ୍ୱାସ, ସେମାନଙ୍କ ଉପରେ ଏମାନେ ପ୍ରତିଶୋଧ ନେଉଥିଲେ। ତେଣୁ ଦୟା, ସେ ଯେମିତି ଦୟାର କ୍ଷମାର ଅଧିକାରୀ ଥିଲେ, ଠିକ୍ ସେହିପରି ଯେଉଁମାନେ ତାଙ୍କ ସାଙ୍ଗରେ ବିଶ୍ୱାସଘାତକତା କରୁଥିଲେ ତାଙ୍କ ଉପରେ ମଧ୍ୟ ପ୍ରତିଶୋଧ ନେଉଥିଲେ। ତେଣୁ ଏଇ ଯେଉଁ ପଶୁପକ୍ଷୀ ବା ଏ ସରୀସୃପ ଚରିତ୍ର ଗୁଡ଼ିକ ଆମେ ଦେଖୁଛୁ, ସେମାନେ ଲୋକ କାହାଣୀର ଯେଉଁ କଥାବସ୍ତୁକୁ ଅନେକ କ୍ଷେତ୍ରରେ ପରିଚାଳିତ ମଧ୍ୟ କରୁଥିଲେ। ସେମାନେ ଲୋକ କଥାବସ୍ତୁକୁ ଗୋଟିଏ ସ୍ୱତନ୍ତ୍ର ପ୍ରଭାବ ଦେବା ପାଇଁ ସେମାନେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଥିଲେ। ତେଣୁ ପ୍ରଥମ ଭାବରେ ଆମେ ଏଇ ସରୀସୃପ ମାନଙ୍କୁ ବା ଏଇ ପଶୁପକ୍ଷୀ ମାନଙ୍କୁ ଚରିତ୍ର ମାନଙ୍କୁ ଆମେ ତାଧିକ ଦେଖିବାକୁ ପଡ଼ିବା। ଏବଂ ଦ୍ୱିତୀୟ ହେଉଛି ମାନବ ଚରିତ୍ର। ତେଣୁ ଅର୍ଥାତ୍ ଲୋକ କଥା ଭିତରେ ଯେଉଁ ଚରିତ୍ର ଗୁଡ଼ିକୁ ଦେଖୁ, ସେ ଚରିତ୍ର ଗୁଡ଼ିକ ସମାଜର ସବୁ ସବୁ ବର୍ଗରୁ ଆସିଥାନ୍ତି, ଅର୍ଥାତ୍ ନିମ୍ନ ମଧ୍ୟବିତ୍ତ ବର୍ଗରୁ ଆସିଥାନ୍ତି, ମଧ୍ୟବିତ୍ତ ବର୍ଗରୁ ଆସିଥାନ୍ତି, ଉଚ୍ଚ ମଧ୍ୟବିତ୍ତ ବର୍ଗରୁ ମଧ୍ୟ ଆସିଥାନ୍ତି। ତେଣୁ ଆମ ସମାଜରେ ଏମିତି କିଛି ଜାତି ନାହାନ୍ତି, ଏମିତି କିଛି ମଣିଷ ନାହାନ୍ତି ଯେଉଁମାନେ ଲୋକ କଥା ଭିତରକୁ ଆସିନଥାନ୍ତି। ତେଣୁ ସେଥିପାଇଁ ଲୋକ କଥାରେ ଯେଉଁ ଚରିତ୍ର ମାନେ ବା ମଣିଷ ଚରିତ୍ର ମାନେ ଆସନ୍ତି, ସେମାନେ ସବୁ ବର୍ଗର ପ୍ରତିନିଧିତ୍ୱ କରିବାକୁ ହେଇଥାନ୍ତି। ତେଣୁ ଯେମିତି ମାନେ ଏଥିରେ ରାଜା ଅଛନ୍ତି, ମନ୍ତ୍ରୀ ଅଛନ୍ତି, ସାଧବ ଅଛନ୍ତି, କ୍ଷତ୍ରିୟ ଅଛନ୍ତି, ମାନେ ଶୂଦ୍ର ଅଛନ୍ତି, ବୈରାଗୀ ଅଛନ୍ତି, ମୁନି ଅଛନ୍ତି, ଋଷି ଅଛନ୍ତି, ବଢ଼େଇ ଅଛନ୍ତି, ମୂଲିଆ ଅଛନ୍ତି, ଧୋବା ଅଛନ୍ତି, ଭଣ୍ଡାରୀ ଅଛନ୍ତି, କୈବର୍ତ୍ତ ଅଛନ୍ତି, ଏମିତି ସମାଜର କୋଉ ପ୍ରକାର ଚରିତ୍ର ନାହାନ୍ତି ଯେଉଁଗୁଡ଼ିକ ଲୋକ କାହାଣୀ ଭିତରେ ଆମେ ନ ଦେଖିବା ପାରିବା। ତେଣୁ ଲୋକ କାହାଣୀ ହେଉଛି, ସେଥିପାଇଁ କୁହାଯାଏ ଯେ ଲୋକ କଥା ବା ଲୋକ କାହାଣୀ ହେଉଛି ଚରିତ୍ର ମାନଙ୍କର ଏକ ଚମତ୍କାର ଚିତ୍ରଶାଳା।
ତେଣୁ ସମାଜରେ ଯେତେ ପ୍ରକାର ଚରିତ୍ର ଅଛନ୍ତି ସବୁ ଚରିତ୍ର ମାନଙ୍କୁ ଆମେ ଲୋକ କଥା ଭିତରେ ମାନବ ଚରିତ୍ରକୁ ଦେଖିବାକୁ ପଡ଼ିବା। ତେଣୁ ପ୍ରଥମ ହେ ଆସିଲେ ପଶୁପକ୍ଷୀ ଏବଂ ସରୀସୃପ, ସେମାନେ ମଧ୍ୟ ଲୋକ କଥାରେ ଭଲ ମାନେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାନ୍ତି। ଦ୍ୱିତୀୟ ହେଲା ମାନବ ଚରିତ୍ର, ସମାଜର ସବୁ ବର୍ଗର ଚରିତ୍ର ମାନେ ଏହି ଲୋକ କଥା ଭିତରକୁ ଆସିଛନ୍ତି। ତୃତୀୟ ହେଉଛି ଦୈବୀ ଚରିତ୍ର, ଅନେକ ଦେବତା ଏବଂ ଦେବୀଙ୍କୁ ଦେବୀମାନଙ୍କୁ ଆମେ ଲୋକ କଥା ଭିତରେ ଦେଖିବାକୁ ପାଇବା। ଏବଂ ସବୁବେଳେ ଲକ୍ଷ୍ୟ କରିଥିବ ଗୋଟେ କଥା ଯେ ଦୈବ ଚରିତ୍ର ମାନଙ୍କ ଭିତରୁ ଶିବ ପାର୍ବତୀ ସବୁବେଳେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥାନ୍ତି, କାରଣ ପାର୍ବତୀ ହେଉଛନ୍ତି ଜଣେ ସମ୍ବେଦନଶୀଳା, ଶିବ ହେଉଛନ୍ତି ଭୋଳାନାଥ। ତେଣୁ ଯେତେବେଳେ ଲୋକ କିଛି ବିପଦରେ ପଡ଼େ ସେତେବେଳେ ଏଇ ଶିବ ପାର୍ବତୀ ସେଠି ପହଞ୍ଚି ଯାଇଥାନ୍ତି, ପାର୍ବତୀ ଅନୁରୋଧ କରନ୍ତି, ଶିବ ତାଙ୍କ ଅନୁରୋଧକୁ ରକ୍ଷା କରନ୍ତି ଏବଂ ଲୋକଙ୍କୁ ବିପଦରୁ ଉଦ୍ଧାର କରନ୍ତି। ଏବଂ ଯେଉଁ କ୍ଷେତ୍ରରେ ଶିବ ରାଜି ହୁଅନ୍ତି ନାହିଁ ସେ କ୍ଷେତ୍ରରେ ପାର୍ବତୀ ମଧ୍ୟ ତାଙ୍କ ସହିତ କଳି କରନ୍ତି ବା ଝଗଡ଼ା ମଧ୍ୟ କରିଥାନ୍ତି। ତେଣୁ ଏହି ପୁଣି ଏଇ ଯେଉଁ ଦୈବୀ ଚରିତ୍ର ମାନେ ଅଛନ୍ତି, ମଣିଷର ଯେଉଁମାନେ ଭଲ କାମ କରନ୍ତି ତାଙ୍କର ସୁକାର୍ଯ୍ୟ ପାଇଁ ସେମାନଙ୍କୁ ସାହାଯ୍ୟ କରନ୍ତି, ଯେଉଁମାନେ କୁକାର୍ଯ୍ୟ କରନ୍ତି ତାଙ୍କର ପରିଣତି ମଧ୍ୟ ସେମାନେ ଭୋଗ କରିଥାନ୍ତି। ତେଣୁ ଅର୍ଥାତ୍ ଏମାନେ ଅଭିଶାପ ମଧ୍ୟ ଦେଇଥାନ୍ତି, ଯେଉଁମାନେ ସମାଜରେ ଖରାପ କାମ କରନ୍ତି ବା ସମାଜ ବିରୋଧୀ କାମ କରନ୍ତି ବା ଅସାମାଜିକ କାମ କରନ୍ତି ସେମାନଙ୍କୁ ଏମାନେ ଅଭିଶାପ ଦେଇଥାନ୍ତି। ଏବଂ ଯେଉଁମାନେ ସମାଜର ସରଳ ମଣିଷ, ନିରୀହ ମଣିଷ, କପଟ ଶୂନ୍ୟ ମଣିଷ, ଅନ୍ୟକୁ ସାହାଯ୍ୟ କରୁଥିବା ମଣିଷ ସେମାନଙ୍କ ପ୍ରତି ଏମାନେ ମଧ୍ୟ ସମ୍ବେଦନଶୀଳ ହେଇପାରନ୍ତି ବା ଦୁଃଖୀ ସନ୍ତାପିତ ପ୍ରତି ଏମାନଙ୍କ ଭିତରେ ସବୁବେଳେ ଗୋଟେ ସମ୍ବେଦନା ଥାଏ। ତେଣୁ ସେଥିପାଇଁ ଈଶ୍ୱର ଶିବ ପାର୍ବତୀ ଏଥିରେ ମୁଖ୍ୟ ଚରିତ୍ର ଭାବରେ ପ୍ରାୟ ଲୋକ କଥା ଭିତରେ ଆସିଥାନ୍ତି। କିନ୍ତୁ ତା ଛଡ଼ା ଲକ୍ଷ୍ମୀ ନାରାୟଣ ଆସିଥାନ୍ତି, ସୂର୍ଯ୍ୟ ଆସିଥାନ୍ତି, ଚନ୍ଦ୍ର ଆସିଥାନ୍ତି, ଗଣେଶ ଆସିଥାନ୍ତି, ଯମ ଆସିଥାନ୍ତି, ବୁଧ ଆସିଥାନ୍ତି, କାର୍ତ୍ତିକେୟ ମଧ୍ୟ ଆସିଥାନ୍ତି। ତେଣୁ ଅର୍ଥାତ୍ ଲୋକ କଥା ଭିତରେ ଅନେକ ଦୈବୀ ଚରିତ୍ର ମାନଙ୍କର ଆବିର୍ଭାବ ଘଟେ, ସେମାନେ କେତେ କ୍ଷେତ୍ରରେ ଲୋକମାନଙ୍କୁ ସହାୟତା କରନ୍ତି, ତାଙ୍କ ବିପଦରେ ସେମାନେ ହାତ ବଢ଼ାଇ ଦିଅନ୍ତି, ସହାୟତାର ହାତ ବଢ଼ାଇ ଦିଅନ୍ତି, ଆଉ ଯେଉଁମାନେ ଅମଣିଷ, ଯେଉଁମାନେ ଅସାମାଜିକ ମଣିଷ ସେମାନଙ୍କୁ ଅଭିଶାପ ଦିଅନ୍ତି ବା ସେମାନଙ୍କ ପ୍ରତି ମାନେ କଠୋରତା ଅବଲମ୍ବନ କରିଥାନ୍ତି। ଏବଂ ଆଉ ନେକ୍ସଟ ଚରିତ୍ର ହେଉଛି ଆସୁରିକ ଚରିତ୍ର, ଯେଉଁ ଆମେ ଭୂତ ପ୍ରେତ ଦେଖୁଛୁ, ଅସୁର ଅସୁରିଣୀ ଦେଖୁଛୁ, ପ୍ରାୟ ଲୋକ ସାହିତ୍ୟ ଭିତରେ ବା ଗୁଡ଼େ ଲୋକ ସାହିତ୍ୟର ଗୋଟେ ବଡ଼ ବିଭାଗ ହେଉଛି ଭୂତ ପ୍ରେତ ଅସୁର ଅସୁରିଣୀ ଗଳ୍ପ। ତେଣୁ ଗୁଡ଼େ ଅସୁର ଅସୁରିଣୀ ଗଳ୍ପ ବା ଭୂତ ପ୍ରେତ ଗଳ୍ପ ଆମେ ଏଥିରେ ଦେଖିବାକୁ ପାଇବା। ତେଣୁ ଏମାନଙ୍କ ନାମ ମଧ୍ୟ ଭିନ୍ନ ଭିନ୍ନ, ଗୋଟେ ବିଚିତ୍ର ପ୍ରକାର ନାମ ନେଇକି ଏମାନେ ଆସିଥାନ୍ତି। ଏବଂ ଏମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମଣିଷମାନଙ୍କର ଚରିତ୍ର, ମଣିଷମାନଙ୍କୁ ଅନିଷ୍ଟ କରିବା। ତେଣୁ ସବୁବେଳେ କିପରି ମଣିଷମାନଙ୍କୁ ଅନିଷ୍ଟ କରିବା, ମଣିଷମାନଙ୍କୁ ଅସୁବିଧାରେ ପକେଇବା, ତାହା ଏଇ ଭୂତପ୍ରେତ ବା ଅସୁର ଅସୁରିଣୀ ଚରିତ୍ରମାନଙ୍କ ମୁଖ୍ୟ କର୍ତ୍ତବ୍ୟ। କିନ୍ତୁ ସବୁବେଳେ ସେମାନେ ମଣିଷର ବୁଦ୍ଧି ନିକଟରେ ସେମାନେ ମାନେ ପରାସ୍ତ ହେଇଥାନ୍ତି ଏବଂ ବେଳେବେଳେ ମଧ୍ୟ ସେମାନେ ମଣିଷର ବୁଦ୍ଧି ନିକଟରେ ହାରିଯାଇ ତାଙ୍କର ଭୂତ ଭାବରେ ମଧ୍ୟ କରିଥାନ୍ତି। ଏବଂ ନେକ୍ସଟ ଚରିତ୍ର ହେଉଛି ବା ଚରିତ୍ର ମାନେ ହେଉଛନ୍ତି ଅଲୌକିକ ବା ଜଳ ଅଲୌକିକ ଜଡ଼ ଚରିତ୍ର। ତେଣୁ ଆମେ ଜାଣିଛୁ ଲୋକ ସାହିତ୍ୟରେ କେହି ଜଡ଼ ନଥାନ୍ତି, ଏପରି ଗଛଟିଏ ମଧ୍ୟ କଥା କହିପାରେ, ଏପରି ପଥରଟିଏ ମଧ୍ୟ କଥା କହିପାରେ, ଏପରି ଶିଳଟିଏ ମଧ୍ୟ କଥା କହିପାରେ। ତେଣୁ ଯାହାକୁ ଆମେ ଜଡ଼ ବୋଲି କହୁଛେ ସେ ଜଡ଼ ଚରିତ୍ର ମାନେ ମଧ୍ୟ, ହ୍ୟାଲୋ ଶୁଭୁଛି ତ, ହ୍ୟାଲୋ ଆଚ୍ଛା ଠିକ ଅଛି, ହଁ ଆଚ୍ଛା। ତେଣୁ ଆମେ ଯାହାକୁ ଜଡ଼ ଚରିତ୍ର ବୋଲି କହୁଛେ ପ୍ରକୃତ, ଯାହାକୁ ଆମେ ଜଡ଼ ଚରିତ୍ର ବୋଲି କହୁଛେ ପ୍ରକୃତରେ ଲୋକ କଥାରେ କେହି ଜଡ଼ ଚରିତ୍ର ନଥାନ୍ତି, ସେମାନେ ସେମାନେ ଜଡ଼ କେବଳ ଦେଖାଯାଆନ୍ତି କିନ୍ତୁ ସେମାନେ ମଣିଷଙ୍କ ଭଳି କଥାବାର୍ତ୍ତା କରିପାରନ୍ତି, ମଣିଷଙ୍କ ସହିତ ସୌହାର୍ଦ୍ଦ୍ୟ ସ୍ଥାପନ କରନ୍ତି, ମଣିଷଙ୍କର ବିପଦ ଆପଦରେ ସହାୟତା କରନ୍ତି ଏବଂ ସେମାନେ ବେଳେବେଳେ ଏମିତି ଅଲୌକିକ ଶକ୍ତିର ଅଧିକାରୀ ହେଇଥାନ୍ତି ଯାହା ମଣିଷଙ୍କୁ ମଧ୍ୟ ସହଜରେ ମଧ୍ୟ ସେମାନେ ପରାଭୂତ କରିପାରନ୍ତି। ତେଣୁ ସେଥିପାଇଁ ଲୋକ ସାହିତ୍ୟରେ ଏହି ଚରିତ୍ର ଗୁଡ଼ିକ ଯାହାକୁ ଆମେ ଜଡ଼ ଚରିତ୍ର ବୋଲି କହୁଛୁ, ଯେଉଁମାନଙ୍କ ଭିତରେ ଅଲୌକିକତା ଅଛି ସେମାନେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି, ଯେମିତି ଶଙ୍ଖ, ପଲମ, କଠଉ, ଆସନ, ଏ ଯୋଉ ବା ଖଣ୍ଡା ହେଲା କି ଟାଙ୍ଗିଆ, ଏଇ ଯୋଉ ଚରିତ୍ର ଗୁଡ଼ିକ ଆସନ୍ତି ଏ ଚରିତ୍ର ଗୁଡ଼ିକ ମଧ୍ୟ ଖୁବ୍ ଶକ୍ତିଶାଳୀ ଚରିତ୍ର। ସେମାନେ ବେଳେବେଳେ ବଡ଼ ଅଲୌକିକତା, ମନେକର ଗୋଟିଏ ପଲମ ଅଛି, ପଲମକୁ ତଳେ ବାଡ଼େଇ ଦେବ, କହିବ ମୋତେ ଏଇ ଖାଦ୍ୟ ଆଣିଦିଅ, ସେ ଖାଦ୍ୟ ଦେଇଦେବ। ଗୋଟେ ଫୁଲ ଥିବ, ସେଇ ଫୁଲଟିକୁ ଗୋଟିଏ ଫୁଲକୁ ମଣିଷକୁ ଶୁଙ୍ଘେଇ ଦେଲେ ସେ ସାଙ୍ଗେ ସାଙ୍ଗେ ଜୀବନ ପାଇବ, ଆଉ ଗୋଟେ ଫୁଲ ଅଛି ଯଦି ଶୁଙ୍ଘେଇ ଦେବ ମଣିଷ ପୁଣି ଅଚେତ ହେଇପଡ଼ିବ। ବା ଠେଙ୍ଗାଟିଏ ଅଛି, ଠେଙ୍ଗାକୁ ଆଦେଶ ଦେବ ବାଡ଼ା, ସେ ବାଡ଼େଇବ। ବା ଦଉଡ଼ି ଅଛି, ଦଉଡ଼ିକି ଆଦେଶ ଦେବ ବାନ୍ଧିଦିଅ, ସେ ବାନ୍ଧିଦେବ। ତେଣୁ ଯଦିଓ ଆମେ ଜାଣିଛୁ ଠେଙ୍ଗା ଏବଂ ଦଉଡ଼ି ହେଉଛି ଜଡ଼, କିନ୍ତୁ ପ୍ରକୃତରେ ଲୋକ କଥାରେ ସେମାନେ ଜଡ଼ ନୁହନ୍ତି। ତେଣୁ ଏଇ ଯୋଉ ଲୋକ କଥା, ଏଇ ଲୋକ କଥାରେ ସାଧାରଣ ଭାବରେ ଆମେ ବୈଶିଷ୍ଟ୍ୟ କ'ଣ ଭାବିବା? ତେଣୁ ଆମେ
ଏକଥା ଆମେ ସ୍ୱୀକାର କରିବାକୁ ପଡ଼ିବ ଯେ ଲୋକ କଥାର ବହୁ ବହୁ କାହାଣୀ ଗୁଡ଼ିକ ବା ବହୁ କଥା ଗୁଡ଼ିକ ବିଭିନ୍ନ ପ୍ରକାର ରୋମାଞ୍ଚକତା ଏବଂ ଅବାସ୍ତବତାରେ ପରିପୂର୍ଣ୍ଣ। ଏତେ ହେଲେ ମଧ୍ୟ ଏହା ସତ୍ତ୍ୱେ ମଧ୍ୟ ଲୋକ ଜୀବନର ବହୁ ଘଟଣାକୁ ସେ ତା ଭିତରେ ଦେଖିଦେବାକୁ ଚେଷ୍ଟା କରିଥାନ୍ତି। ତେଣୁ ସେଥିପାଇଁ କହିଲେ ଲୋକ ଗଳ୍ପ ହେଉଛି ଗୋଟେ ବନ୍ୟ ଫସଲ। ତେଣୁ ବନ୍ୟ ଫସଲ କହିଲେ କ'ଣ, ବଣରେ ଯେଉଁ ଫସଲ ହୁଏ ସେ ଫସଲର କେହି ଦାବିଦାର ନାହାନ୍ତି, କାରଣ ବଣରେ ସେ ଆପେ ଆପେ ଗୁଡ଼େ ହେଇଥାଏ। ତେଣୁ ସେଥିପାଇଁ ଲୋକ ସାହିତ୍ୟ ବା ଲୋକ କଥା ହେଉଛି ସେଭଳି ବନ୍ୟ ଫସଲ, ଏଇଥିପାଇଁ ଯେ ଏଠି ବହୁ ଲୋକଙ୍କର କୀର୍ତ୍ତି ତା ଭିତରେ ରହିଥାଏ। ତେଣୁ ଗୋଟିଏ ଗଳ୍ପ ଗୋଟିଏ ଜାଗାରେ ସିନା ଆରମ୍ଭ ହୁଏ, କିନ୍ତୁ ଯେତେବେଳେ ସେ ଗୋଟେ ପରିଣତିକୁ ପହଞ୍ଚାଏ ସେତେବେଳେ ବହୁ ଲୋକଙ୍କର ଅନୁଭୂତି ତା ଭିତରେ ମିଶି ଯାଇଥାଏ। ତେଣୁ ସେଥିପାଇଁ କୁହାଯାଏ ଲୋକ କଥା ହେଉଛି ଗୋଟେ ବନ୍ୟ ସମ୍ପଦ, ଯେଉଁଥିରେ ବହୁ ଲୋକଙ୍କର ଅନୁଭବ ବହୁ ଲୋକଙ୍କର କୀର୍ତ୍ତି ତା ଭିତରେ ସମାବିଷ୍ଟ ହେଇକି ରହିଥାଏ। କିନ୍ତୁ କୋଉ ମଣିଷ କେତେବେଳେ କୋଉ ଅଂଶଟିଏ ତା ଭିତରେ ଯୋଡ଼ି ଦେଇଛି ତାକୁ ଖୋଜି ବାହାର କରିବା ବଡ଼ କଷ୍ଟ। ତାର କାରଣ ହେଉଛି ଗୋଟେ ମୌଖିକତା ଗୋଟେ ଭର୍ବାଲିଟି ଭିତରେ ଦେଇ ସେଟା ଗତି କରୁଛି। ତେଣୁ କେତେବେଳେ କୋଉ ମଣିଷ କୋଉ ଅଂଶ ଯୋଡ଼ି ଦେଇଛି ବା ତାର କୋଉ ଅନୁଭୂତିକୁ ତା ଭିତରେ ପ୍ରକାଶ କରିଛି ତାକୁ ଜାଣିବା ଆଦୌ ସହଜ ନୁହେଁ। ତେଣୁ ସେଥିପାଇଁ ତାର ମାନେ ସେଥିପାଇଁ କୁହାଯାଏ ଯେ ଲୋକ ସାହିତ୍ୟର ଲୋକ କଥାର ବଡ଼ ବୈଶିଷ୍ଟ୍ୟ ହେଉଛି ବହୁଜନ କୀର୍ତ୍ତି ବା ବହୁ ଲୋକଙ୍କର ଅନୁଭବ ତା ଭିତରେ ରହିଥାଏ। ଏବଂ ଆଉ ଗୋଟେ ବଡ଼ କଥା ହେଉଛି ଯେ ପୃଥିବୀରେ ବସବାସ କରୁଥିବା ସବୁ ପ୍ରକାର ସଜୀବ ହୁଅନ୍ତୁ ନିର୍ଜୀବ ହୁଅନ୍ତୁ ପଶୁପକ୍ଷୀ ହୁଅନ୍ତୁ ହୁଅନ୍ତୁ ଜଡ଼ ହୁଅନ୍ତୁ ସମସ୍ତେ ଏହାର ଚରିତ୍ର। ତେଣୁ ଆମେ କହିପାରିବା ନାହିଁ ଯେ କେବଳ ଏଇ କେତେ ଗୁଡ଼ିଏ ନିର୍ଦ୍ଦିଷ୍ଟ ଚରିତ୍ର ଲୋକ କଥା ଭିତରକୁ ଆସିପାରିବ। ତେଣୁ ଲୋକ କଥାର ଚରିତ୍ର ଅମାପ ଚରିତ୍ର, ଅର୍ଥାତ୍ ପୃଥିବୀରେ ଯାହାକୁ ଦେଖୁଛି ଦେଖିପାରିବା ଆମ ଆଖିରେ ଯାହା ଆସିବ ସମସ୍ତେ ଏହାର ମଧ୍ୟ ଚରିତ୍ର ହେଇପାରିବେ। ଏବଂ ଆଉ ଗୋଟେ ବଡ଼ କଥା ହେଉଛି ଲୋକ କଥାର ତାର ଅଲୌକିକତା ଅଧିକ, କାରଣ ଯେହେତୁ ଆ ଭିତରେ ଗୋଟେ ରୋମାଞ୍ଚକ ପରିବେଶ ସୃଷ୍ଟି କରାଯାଏ ଲୋକମାନଙ୍କୁ ଗୋଟେ ଆନନ୍ଦ ଦେବା ପାଇଁ ବା ପିଲାମାନଙ୍କୁ ଗୋଟେ କିଛି ସମୟ ପାଇଁ ମୋହାବିଷ୍ଟ କରିବା ପାଇଁ ଗୋଟେ ଉଦ୍ଦେଶ୍ୟ ରହିଥାଏ। ସେଥିପାଇଁ ବହୁତ ମାନେ ଅଲୌକିକତା ଭିତରେ ଗୋଟେ ଦିଆଯାଇଥାଏ, କାରଣ ଅଲୌକିକତା ପ୍ରତି ମଣିଷର ଗୋଟେ ସ୍ୱାଭାବିକ ଦୁର୍ବଳତା ରହିଛି। ତେଣୁ ସେଥିପାଇଁ ଲୋକ କାହାଣୀ ଭିତରେ ବା ଲୋକ କଥା ଭିତରେ ଏମିତି ବହୁତ ଅଲୌକିକତା ରହିଛି। ଏବଂ ବିଶେଷ ଭାବରେ ଯେଉଁ ସମ୍ଭ୍ରାତ ବ୍ୟକ୍ତିମାନେ ଅଛନ୍ତି ରାଜପୁତ୍ର ସାଧବପୁତ୍ର ମନ୍ତ୍ରୀପୁତ ଏମାନେ ମଧ୍ୟ ତା ଭିତରେ ଆସନ୍ତି। ଏବଂ ପରମ୍ପରା କ୍ରମେ ଯେତେବେଳେ ଏହା ଗଡ଼ି ଗଡ଼ି ଆସୁଥାଏ ସେତେବେଳେ ସବୁ ପ୍ରକାର ଅନୁଭବକୁ ତା ଭିତରେ ଆସେ, ଅର୍ଥାତ୍ ତା ଭିତରେ ଗୋଟେ ଧର୍ମ ନିରପେକ୍ଷ ଦୃଷ୍ଟିଭଙ୍ଗୀ ରହିଥାଏ। ଆମେ ତା ଭିତରେ କୌଣସି ଗୋଟେ ନିର୍ଦ୍ଦିଷ୍ଟ ଧର୍ମର ପ୍ରଚାର କରିବା ଉଦ୍ଦେଶ୍ୟ ଆମେ ତା ଭିତରେ ଖୋଜିପାରିବା ନାହିଁ, କାରଣ ସବୁ ବ୍ୟକ୍ତି ତାଙ୍କର ନିଜର ଧର୍ମ ଅନୁସାରେ ତାଙ୍କର ନିଜର ବିବେକ ଅନୁସାରେ ତାଙ୍କର ବ୍ୟକ୍ତିତ୍ୱ ଅନୁସାରେ ସେ କାହାଣୀକୁ ଗଢି ଗଢି ଚାଲିଥାନ୍ତି। ତେଣୁ ଧର୍ମ ନିରପେକ୍ଷତା ଗୋଟିଏ ଲୋକ କାହାଲ ଗୋଟିଏ। ଏବଂ ଆଉ ଗୋଟେ ତାର ବଡ଼ ବୈଶିଷ୍ଟ୍ୟ ହେଉଛି ଯେ ଯେଉଁମାନେ ଲୋକ କଥା ଯେଉଁ ରଚୟିତା ସେ ରଚୟିତାଙ୍କର ନାମ ନଥାଏ, ତେଣୁ ନାମହୀନତା ରଚୟିତାଙ୍କ ନାମହୀନତା ହେଉଛି ଲୋକ ସାହିତ୍ୟର ବଡ଼ ଲକ୍ଷଣ। ଏବଂ ଠିକ୍ ସେହି ଲକ୍ଷଣ ଆମେ ମଧ୍ୟ ଦେଖିବାକୁ ପାଇବା ଆମର ଲୋକ କଥା ଗୁଡ଼ିକରେ। ଏବଂ ଆଉ ଗୋଟେ କଥା ହେଉଛି ଯେ ଚରିତ୍ର ଆମେ ଯେଉଁ ଚରିତ୍ରମାନଙ୍କୁ ଦେଖୁ ସେ ଲୋକ କଥାରେ ଯେଉଁ ଚରିତ୍ରମାନେ ଆସନ୍ତି ସେ ଚରିତ୍ରମାନଙ୍କର ଚାରିତ୍ରିକ ବୈଶିଷ୍ଟ୍ୟ ବିଶେଷ ଗୁରୁତ୍ୱପୂର୍ଣ୍ଣ ନୁହେଁ, ବରଂ ଜଣାଯାଏ ବା ଅନୁମାନ କରାଯାଏ ଯେ ସେମାନେ ସବୁ ଚରିତ୍ରମାନେ ଯେମିତି ଭାବରେ ନିୟତିର ଇଙ୍ଗିତରେ ସେମାନେ ପରିଚାଳିତ ହେଉଛନ୍ତି, ତାଙ୍କୁ ନିୟତି ଯେଉଁ ବାଟରେ ନେଉଛି ସେ ଚରିତ୍ରମାନେ ସେହିପରି ଭାବରେ ପରିଚାଳିତ ହେଉଛନ୍ତି। ଏବଂ ଆଉ ଗୋଟେ ତାର ବୈଶିଷ୍ଟ୍ୟ ହେଉଛି ଯେ ଏଇ ଲୋକ କାହାଣୀକୁ ଅଧିକ ପରିମାଣରେ ମନୋଯୋଗ କରିବା ପାଇଁ ବା ଲୋକ କାହାଣୀକୁ ଅଧିକ ପରିମାଣରେ ଆକର୍ଷଣୀୟ କରିବା ପାଇଁ ମଝିରେ ମଝିରେ ତା ଭିତରେ କିଛି କିଛି ସଙ୍ଗୀତକୁ ମଧ୍ୟ ଯୋଡ଼ି ଦିଆଯାଇଥାଏ। ଅନେକ ଗଳ୍ପରେ ଦେଖିବେ ତା ଭିତରେ କିଛି ସଙ୍ଗୀତ ବା ଢଗ ଢମାଳିର ମଧ୍ୟ ପ୍ରୟୋଗ କରାଯାଇଥାଏ। ତାର ଏକମାତ୍ର ଉଦ୍ଦେଶ୍ୟ ହେଉଛି ଲୋକମାନଙ୍କ ମନକୁ ଅଧିକ ପରିମାଣରେ ଏଇ ଗଳ୍ପ ପ୍ରତି ଆକୃଷ୍ଟ କରିବା। ଏବଂ ଲୋକ ବେଳେବେଳେ ମଧ୍ୟରେ ପ୍ରଶ୍ନ ଆସେ ଯେ ପ୍ରକୃତରେ ଯେ ଲୋକ ସାହିତ୍ୟ ଆଗ ନା ଶିଷ୍ଟ ସାହିତ୍ୟ ଆଗ, ମାନେ ଇଏ ଗୋଟେ ବଡ଼ ମାନେ ସାଂଘାତିକ ପ୍ରଶ୍ନ। ଆମେ କହିପାରିବା ନାହିଁ ଯେ ପ୍ରକୃତରେ କିଏ ଆଗ କିଏ ପଛ, କାହିଁକି ଆମେ ଦେଖୁଛୁ ଏଇଥିପାଇଁ ଯେ ଲୋକ ସାହିତ୍ୟରେ ବେଦ ଉପନିଷେଦ ବିଭିନ୍ନ ପୁରାଣ ଯୋଉ ଅଛି ଦଶକୁମାର ଚରିତ ହେଲା ପଞ୍ଚତନ୍ତ୍ର ହେଲା ବିଭିନ୍ନ ପ୍ରକାର ଇତିହାସ ହେଲା ବା କଥା ସତ୍ୟ ସାଗର ହେଲା ଏହାର ମଧ୍ୟ ବହୁ କାହାଣୀକୁ ଆମେ ଲୋକ କାହାଣୀ ଭିତରେ ଦେଖିବାକୁ ପାଇବା। ଏବଂ ଏକଥା ମଧ୍ୟ ସତ ଯେ କୁହାଯାଏ ଯେ ଅନେକ ଲୋକ କଥାକୁ ମଧ୍ୟ ବେଦରେ ମଧ୍ୟ ଦେଖିବାକୁ ପଡେ। ତେଣୁ ପ୍ରକୃତରେ କିଏ ଆଗ, ଲୋକ ସାହିତ୍ୟ ଆଗ କି ଶିଷ୍ଟ ସାହିତ୍ୟ ଆଗ, ଏ ସମ୍ପର୍କରେ ଆମେ ଏପର୍ଯ୍ୟନ୍ତ ଆମେ ସଠିକ ଅନୁଭବ ହେଇନି। ଏବଂ ଆଉ ଗୋଟେ କଥା ଯେ ବେଳେବେଳେ କୁହାଯାଏ ଯେ ଲୋକ ସାହିତ୍ୟ ଆଉ ରଚନା ହେଉଛି କି, ଅର୍ଥାତ୍ ଲୋକ ସାହିତ୍ୟର ରଚନା ସମୟ ଚାଲିଯାଇଛି ନା ଲୋକ ରଚନା ହେଉଛି। ଏଇଠି ମୁଁ କହିଦେବାକୁ ଚାହେଁ
ଯେ ପ୍ରକୃତରେ ଏବେ ମଧ୍ୟ ଲୋକ ସାହିତ୍ୟ ରଚନା ହେଉଛି। ତାର କାରଣ ହେଉଛି ଯେପର୍ଯ୍ୟନ୍ତ ମଣିଷ ଭିତରେ ଏଇ ଲୋକ ମାନସିକତା ମାନସିକତା ଯଦି ଥିବ ସେ ପର୍ଯ୍ୟନ୍ତ ଲୋକ ସାହିତ୍ୟ ରଚନା ହେଇ ଚାଲିଥିବ, କିନ୍ତୁ ତା ରୂପଗତ କିଛି ପରିବର୍ତ୍ତନ ହେଇପାରେ। ତେଣୁ ଆମେ ଯେତେବେଳେ କହୁଛୁ ଯେ ମାନେ ପ୍ରବର୍ତ୍ତନ ଯେତେବେଳେ ଆମେ କହୁଛୁ ଇଏ ନଈରେ ବାଳିଆ ଚହଟିଲା ଶଙ୍ଖା ସିନ୍ଦୁର ନାଲ ଡାଣ୍ଡିରେ ପୁଣି ଚାଖି ନେଉଟିଲା, ଇଏ କୋଉ ମିଶା କଥା, ତାକୁ ତ ଆମେ ଲୋକ ସାହିତ୍ୟ ଭିତରେ ଗ୍ରହଣ କରିଛୁ। ସେମିତି ମନେକର ସମ୍ବଲପୁରରେ ଗୋଟିଏ ଲୋକଗୀତି ଅଛି ଯେ ବୁଢ଼ାକେ ବାଇକ୍ ଦେବନି ଟୋକାକେ, ନା ବୁଢ଼ାକେ ମାଇକ୍ ଦେବନି ଟୋକାକେ ବାଇକ୍ ଦେବନି। ଆଚ୍ଛା ଏଟା କେବେ କଥା, ଏ ବାଇକ୍ ଆଉ ମାଇକ୍ ଏବେ କେବେ କେବେ ଆସିଲା, ତେଣୁ ତାକୁ ମଧ୍ୟ ଆମେ ତ ବର୍ତ୍ତମାନ ଲୋକୋକ୍ତି ଭାବରେ ଗ୍ରହଣ କରି ନେଉଛୁ। ତେଣୁ ଆମେ କହିପାରିବା ନାହିଁ ବା ଏମିତି ମନେକର ଅଇଲା କଳା ପାହାଡ ଭାଙ୍ଗିଲା ଲୁହାର ବାଡ଼, ଇଏ ବି କୋଉ କୋଉ ସମୟର କଥା। ତେଣୁ ଏମିତି ବା ହଳଦୀ ମୁଖାମୁଖି ନାରାୟଣଗଡ଼ ପାର ହେଲେ ପୁଣି ଦେଖା ଦେଖି, ଇଏ ହେଉଛି ଠଗମାନଙ୍କ ସମୟର କଥା। ତେଣୁ ଲୋକ ସାହିତ୍ୟ ଯେ ଗୋଟିଏ ନିର୍ଦ୍ଦିଷ୍ଟ ସମୟରେ ରଚନା କରାଯାଇଛି ଆଉ ପରବର୍ତ୍ତୀ ସମୟରେ ତାହା ରଚନା କରାଯାଉନି ତାହା ନୁହେଁ, ତାହା କଣ୍ଟିନ୍ୟୁ, ତାହା ମଧ୍ୟ ଗୋଟିଏ ଯେମିତି ଭାବରେ ସୃଷ୍ଟ ସାହିତ୍ୟ ବୋଲି ତାହା ମଧ୍ୟ ଗୋଟେ ପ୍ରବହମାନ ଧାରା। ତେଣୁ ତା ଭିତରେ ଯଦି ଲୋକ ଜୀବନର ବା ଲୋକ ମାନସିକତାର ବା ଯୋଉ ସାର୍ବଜନୀନ ମଣିଷର ଚିନ୍ତାଧାରାଟି ଯଦି ତା ଭିତରେ ରହିପାରିଲା, ଲୌକିକ ଢଙ୍ଗରେ ତା ପ୍ରକାଶିତ ହେଇପାରିଲା, ତାକୁ ମଧ୍ୟ ଆମେ ଲୋକ ସାହିତ୍ୟ ଅନ୍ତର୍ଭୁକ୍ତ କରିଦେଇପାରିବା। ତେଣୁ ସେଥିପାଇଁ ଆମେ ଲୋକ ସାହିତ୍ୟକୁ ଗୋଟେ ନିର୍ଦ୍ଦିଷ୍ଟ ସମୟ ଖଣ୍ଡ ଭିତରେ ଆମେ ଆବଦ୍ଧ କରିପାରିବା ନାହିଁ। ତେଣୁ ଲୋକ ସାହିତ୍ୟର ସେଇ ଯୋଉ ପ୍ରାସଙ୍ଗିକତା ରହିଛି ବୋଲି ଏବେ ମଧ୍ୟ ଲୋକ କାହାଣୀ ଆମେ ଦେଖୁଛୁ, କାରଣ ଆମେ ଯୋଉ କାହାଣୀକୁ ପଢ଼ିଥିଲେ ବହୁତ ଦିନ ପୂର୍ବରୁ, ଯେମିତି ମନେକର ସେ ଯୋଉ କାଠୁରିଆ କଥା ପଢ଼ିଥିଲେ ଯିଏକି ତାର କାଠ କାଟୁ କାଟୁ ତାର କୁରାଟି ତ ପଡ଼ିଗଲା, ତାପରେ ଜଳଦେବୀ ଆସିଲେ ତାକୁ ପ୍ରଥମେ ସୁନା କୁରାଢ଼ୀ ଦେଖେଇଲେ ଦେଲେ, ତାପରେ ରୂପା କୁରାଢ଼ୀ ଦେଖେଇଲେ ସେ ମନା କଲା, ତାପରେ ସେ କାହାଣୀ ଦେଲା, ସେ କାହାଣୀଟା ସରି ନାହିଁ, ତାର ନୂଆ ରୂପ ମଧ୍ୟ ଏବେ ସେଇ କୁରାଢ଼ୀ କଥା ଆସିଲାଣି। ଆମେ ଯୋଉ ଟୁଆଁଟୁଇଁ କଥା ପଢ଼ିଥିଲେ ସେ ଟୁଆଁଟୁଇଁ କଥା ସରି ନାହିଁ, ସେ ଟୁଆଁଟୁଇଁ ନୂଆ ସଂସ୍କରଣ ମଧ୍ୟ ଆସିଲାଣି। ସମୟ ହେଇନାହିଁ, ସମୟ ନାହିଁ, ସମୟ ଥିଲେ ମୁଁ ତା ଦୁଇ ଚାରିଟା ଉଦାହରଣ ମଧ୍ୟ ଦେଇଥାନ୍ତି, କାରଣ ସେଇ ଟୁଆଁଟିଆଙ୍କ କଥା ମଧ୍ୟ ଆମର ଚାଲିଛି ଏବେ ମଧ୍ୟ, ମିଛ ରାଧୁଆ କଥା ଏବେ ମଧ୍ୟ ଆମର ଚାଲିଛି। ତେଣୁ ମିଛ ରାଧୁଆ କଥା ସରି ନାହିଁ, ତାକୁ ନେଇକି ମଧ୍ୟ ଆହୁରି ଗପ ଯାଉଛି। ସେ ଯୋଉ ବାଘ କଥା ମଧ୍ୟ ବାଘ ମାମୁଁ କଥା ସେ ମଧ୍ୟ ସରି ନାହିଁ, ସେ ବାଘ ମାମୁଁ କଥା ଏବେ ମଧ୍ୟ ଚାଲିଛି। ସେ ଯୋଉ ଠେକୁଆ ଆଉ ଯୋଉ କଇଁଛର ଯୋଉ ରେସ୍ କଥା ପ୍ରତିଯୋଗିତା କଥା ସେଇ ଗପ ସେଉଠୁ ସରି ଯାଇ ନାହିଁ, ତାପରେ ତାର ନୂଆ ଗପ ମଧ୍ୟ ଧାରା ହେଇଛି। ତେଣୁ ସେ କାହାଣୀର ପ୍ରାସଙ୍ଗିକତା ଅଛି ବୋଲି ସେଇ ପ୍ରାସଙ୍ଗିକତା ନେଇ ତାର ଗୋଟେ ଗୋଟେ ନୂଆ ରୂପ ଏବେ ମଧ୍ୟ ମାନେ ଗଢେଇ ଚାଲିଛି। ତେଣୁ ସେ ଲୋକ କଥାର ଆଉ ଗୋଟେ ନୂଆ ରୂପ ତାର ତାକୁ ନବନିର୍ମାଣ ବୋଲି କହୁଛୁ, ଯେ ମିଥର ଯେମିତି ନବନିର୍ମାଣ ହଉଛି ସେମିତି ଲୋକଗୀତ ଲୋକ କଥାର ମଧ୍ୟ ନବନିର୍ମାଣ ମଧ୍ୟ ହଉଛି। ତେଣୁ ସମୟ ଅନୁସାରେ ତାର ସଂରଚନା ହେଇ ଚାଲିଛି। ତେଣୁ ଯୋଉ ସାହିତ୍ୟର ସଂରଚନା ହୁଏ ନାହିଁ ସେ ସାହିତ୍ୟ ମରିଯାଏ। ତେଣୁ ଲୋକ ସାହିତ୍ୟ ସେଇଥିପାଇଁ ମରି ନାହିଁ, ତାର କାରଣ ହେଉଛି ତାର ସଂରଚନା ହେଇ ଚାଲିଛି, ସମୟକ୍ରମେ ସେଇ ମିଥର ବା ସେ କାହାଣୀର ପୁନଃନିର୍ମାଣ ହେଇ ଚାଲିଛି। ତେଣୁ ଅର୍ଥାତ୍ ତାର ଯୋଉ ପ୍ରାସଙ୍ଗିକତା ସେ ସମ୍ପୂର୍ଣ୍ଣ ଭାବରେ ହରାଇ ନାହିଁ, ସେ ପ୍ରାସଙ୍ଗିକତା ଏବେ ମଧ୍ୟ ଆମ ପାଖରେ ରହିଛି, ଯୋଉଥିପାଇଁ ଲୋକ କଥାର ଆମେ ବିଭିନ୍ନ ନୂଆ ରୂପକୁ ଆମେ ଏବେ ମଧ୍ୟ ଦେଖିବାକୁ ପାଉଛେ। ତାହେଲେ ଏଇ ଯୋଉ ଲୋକ କଥାର ବୈଶିଷ୍ଟ୍ୟ କୋଉଥିରେ, ପ୍ରକୃତରେ ଲୋକ କଥାର ବୈଶିଷ୍ଟ୍ୟ ଥାଏ ତାର ଉପସ୍ଥାପନା ଭଙ୍ଗୀରେ ବା ତାର ମାନେ ଗଳ୍ପ ଗୁମ୍ଫନ ଶୈଳୀରେ। ତାର କାରଣ ହେଉଛି ଯେ ଯୋଉ ଅଝଟ ପିଲା ଥାନ୍ତି ସେ ଅଝଟ ପିଲାଙ୍କୁ ଗଳ୍ପର ମୁଖ୍ୟ ସ୍ରୋତକୁ ଆଣିବା ପାଇଁ ବା ଯୋଉମାନେ ଅନ୍ୟମନସ୍କ ବ୍ୟକ୍ତି ଥାନ୍ତି ତାଙ୍କୁ ଗଳ୍ପର ମୁଖ୍ୟ ସ୍ରୋତକୁ ଫେରେଇ ଆଣିବା ପାଇଁ ସେମାନେ ଗୋଟେ କଥାଣୀର ପ୍ରୟୋଗ କରନ୍ତି, ହେଲା। ଏବଂ ପ୍ରାୟ ବିଶ୍ୱର ଯେକୌଣସି ଲୋକ କଥାକୁ ଆପଣମାନେ ବିଚାର କରନ୍ତୁ, ବିଶ୍ୱର ପ୍ରତ୍ୟେକ ଲୋକ କାହାଣୀ ଭିତରେ ସେଇ ଏକ ପ୍ରକାର ଶୈଳୀର ବ୍ୟବହାର କରାଯାଇଛି, ହେଲା। ଏବଂ ଯଦିଓ କିଛି ଭାଷାଗତ ତାରତମ୍ୟତା ଭିତରେ ରହିଛି, କିନ୍ତୁ କଥନ ଶୈଳୀ ପ୍ରାୟତଃ ସବୁ ବିଶ୍ୱରେ ଲୋକ କଥାର ସବୁ କଥନ ଶୈଳୀ ସବୁ ମାନେ ଲୋକ କଥାର ଏକ ପ୍ରକାର ହେଇଛି। ଯେମିତି ମାନେ ଆର ଶ୍ରୋତା ରହିଲେ କିଏ, ନା ଛୋଟ ପିଲା ରହିଲେ ବା ଅନ୍ୟମାନେ କିଏ ରହିଲେ, ତେଣୁ ଛୋଟ ପିଲାମାନଙ୍କୁ ଯେତେବେଳେ କଥା ପ୍ରତି ଆଗ୍ରହ କରିବାକୁ ଆକର୍ଷଣ କରିବାକୁ ଚାହିଁବେ ସେତେବେଳେ କଣ କରିବେ, ନା ଏଇ ଯୋଉ ବୁଢା ବୁଢୀ ମାନେ ସେମାନେ କଣ କରନ୍ତି, ନା ଗୋଟେ ପିଲା କୌଶଳ ଅବଲମ୍ବନ କରନ୍ତି, ସେ କୌଶଳକୁ ସେମାନେ କଥ ମାନେ କଣ କଥାନି ବୋଲି କୁହନ୍ତି ବା କଥନି ବୋଲି ମଧ୍ୟ କୁହନ୍ତି। ଯେମିତି ମନେକର ସେ ପ୍ରଥମେ ଆରମ୍ଭ କରେ କଥାଟିଏ କହୁ କଥାଟିଏ କହୁ,
କିସ କଥା, ବେଙ୍ଗୁଲି କଥା, କି ବେଙ୍ଗ ଠୁରା ବେଙ୍ଗ, କି ଠୁରା ବ୍ରାହ୍ମଣ ଠୁରା, କି ବ୍ରାହ୍ମଣ ବୁଧ ବ୍ରାହ୍ମଣ, କି ବୁଧ ମାନେ ଶୁଦ୍ଧ ପିଠା ମଧ୍ୟ, କି ପିଠା ଟାଳ ଗଇଁଠା, ଇତ୍ୟାଦି ଇତ୍ୟାଦି ଚାଲିଲା। ଅର୍ଥାତ୍ ଗପଟି ଆରମ୍ଭ କରିବା ପୂର୍ବରୁ ଗପର ଭାବ ବସ୍ତୁକୁ କହିବା ପୂର୍ବରୁ, ତା ପ୍ରତି ଗୋଟେ ଆକର୍ଷଣ ଆରମ୍ଭ କରିବା ପୂର୍ବରୁ କରିବା ପାଇଁ ପ୍ରଥମେ ଏଇ କଥାଣୀର ସେମାନେ ପ୍ରୟୋଗ କରନ୍ତି। ବା ତାପରେ ନହେଲେ କହିବେ, ମୁଁ ସତ କହିବି କି ମିଛ କହିବି, ସୁଖ କହିବି କି ଦୁଃଖ କହିବି, ନା ଯାହା ଅଙ୍ଗେ ନିଭେଛି ତାହା କହିବି। ତ ପିଲାଙ୍କୁ ପଚରାଯିବ ଯେ କ'ଣଟା ମୁଁ କହିବି। ଯଦି ପିଲା କହିବେ ଅଙ୍ଗ ନିଭେଇବା କଥା, ପ୍ରାୟ ଅଧିକାଂଶ ଗଳ୍ପ କାହାଣୀରେ ଗଳ୍ପ ଆମେ ପଢ଼ିଛୁ ସେଥିରେ ପିଲାମାନେ କହନ୍ତି କହନି, ବା ଯେଉଁମାନେ ଶ୍ରୋତା ଥାନ୍ତି ସେମାନେ କହନ୍ତି ଅଙ୍ଗ ନିଭେଇବା କଥା କୁହ, କିନ୍ତୁ ପ୍ରକୃତରେ ସେଠି ଅଙ୍ଗ ନିଭେଇବା କଥା କିଛି କୁହାଯାଏ ନାହିଁ। ସେଠି ରାଜାରାଣୀଙ୍କ କଥା କୁହାଯାଏ, ଭୂତପ୍ରେତ କଥା କୁହାଯାଏ, ସବୁ କଥା କୁହାଯାଏ। ମନେକର ରାଜାରାଣୀଙ୍କର ଗୋଟେ କଥା କୁହାଗଲା, ତେଣୁ ରାଜପୁତ୍ର ରାଜକନ୍ୟା ବିବାହ ହେଲେ, ବିବାହ ହେଇକି ସେମାନେ ଭୋଜି ଭାତ ଦେଲେ, ଶେଷକୁ ସେ କ'ଣ କହିବ, ତାର ଅଙ୍ଗ ନିଭେଇବା କଥା କ'ଣ, ନା ମୁଁ ସେ ଭୋଜି ସବୁ ଯାଇଥିଲି, ମତେ ପାନ ଖଣ୍ଡିଏ ବି ଦେଲେ ନାହିଁ। ଏଇଟା ହେଲା ତାର ଅଙ୍ଗେ ନିଭେଇବା କଥା, ଆଉ କିଛି ତାର ଅଙ୍ଗ ନିଭେଇବା କଥା ନାହିଁ। ସେ ଯୋଉ ପାରମ୍ପରିକ କାହାଣୀ ଅଛି, ସେ କାହାଣୀ ଅଛି, କିନ୍ତୁ ପିଲାମାନଙ୍କୁ ଗୋଟେ ଆକୃଷ୍ଟ କରିବା ପାଇଁ, ଆକର୍ଷଣ କରିବା ପାଇଁ ସେମାନେ ଏଇଭଳି ଗୋଟିଏ କୌଶଳ ଅବଲମ୍ବନ କରିଥାନ୍ତି। ବା ଯେତେବେଳେ କଥାଟି ସରିଯିବ, ସେ କ'ଣ କହିବେ, ନା ମୋ କଥାଟି ଏତିକି, ଫୁଲ ଫୁଟିଲା କେତିକି। ବା ନହେଲେ ସେସବୁ କହିବେ ଯେ ମୋ କଥାଟି ସରିଗଲା, ଫୁଲ ଗଛଟି ମରିଗଲା, ହଇରେ ଫୁଲ ଗଛ ତୁ କାହିଁକି ମରିଗଲୁ। ସେ ସେଠୁ କହିବ, ମତେ କାଳିଗାଈ ଖାଇଗଲା। ସେ ପଚାରେ, ହଇରେ କାଳିଗାଈ ତୁ କାହିଁକି ଖାଇଗଲୁ। ସେ କହିବ, ମତେ ଗୌଡ ଜଗିଲା ନାହିଁ। ତାକୁ ପଚାରେ, ହଇରେ ଗୌଡ ତୁ କାହିଁକି ଜଗିଲୁ ନାହିଁ, ନା ମତେ ବଡ ବୋଉ ଖାଇବାକୁ ଦେଲା ନାହିଁ। ହଇରେ ବଡ ବୋଉ ତୁ କାହିଁକି ଖାଇବାକୁ ଦେଲୁ ନାହିଁ, ନା ମୋର ପୁଅ କାମୁଡ଼ିଲା, ମୋ ପୁଅ କାନ୍ଦିଲା। ହଇରେ ପୁଅ ତୁ କାହିଁକି କାନ୍ଦିଲୁ, ନା ସେ କହିବ, ମତେ ଜନ୍ଦା କାମୁଡ଼ିଲା। ଜନ୍ଦା ହଇରେ ଜନ୍ଦା ତୁ କାହିଁକି କାମୁଡ଼ିଲୁ, ନା ସେ କହିବ, ମୁଁ ଭୂଇଁ ତଳେ ତଳେ ଥାଏ, କଅଁଳ ମାଉସ ଟିକିଏ ପାଇଲେ ରଟକିନି ଖାଏ। ଏଇଠି ସରିଲା। ମାନେ ଏମିତି ଭାବରେ ସେ ଗଳ୍ପର ଗୋଟିଏ ମାନେ ଆରମ୍ଭ ଆଉ ଯୋଉ ଶେଷ, ଏଇ ଯୋଉ ଚମତ୍କାରୀଟା, ତାହା ହେଉଛି ଲୋକକଥାର ଗୋଟେ ବଡ ବୈଶିଷ୍ଟ୍ୟ। ତେଣୁ ଲୋକକଥା ପ୍ରତି ବା କାହାଣୀ ପ୍ରତି ଗୋଟେ ଆକର୍ଷଣ କରିବା, ଏବଂ କାହାଣୀ ପ୍ରକୃତ ସେଇଠି ସରେନି, ଫୁଲ ଗଛ ଯଦି ମରି ଯାଏ ନାହିଁ, ଫୁଲ ଗଛ ପୁଣି ଡାଳପତ୍ର ମେଡ଼ିକି ତା ପରଦିନ ଠିକ ସେଇ ସମୟକୁ ପୁଣି ଆସେ। ତେଣୁ ଆରମ୍ଭ ପୁଣି ସେମିତି ହୁଏ, ଆରମ୍ଭ ହୁଏ ମୋ କଥାଟିଏ କହୁରୁ, ପୁଣି ସରେ ଏଇଠି। ତେଣୁ ଏଇ ଯୋଉ ମାନେ କୌଶଳ, ଏଇ ଯୋଉ ଟେକ୍ନିକ୍, ଏଇ ଯୋଉ କାହାଣୀ ଗୁମ୍ଫନ କଳା, ଏହା ହେଉଛି ଲୋକକଥାର ସବୁଠାରୁ ବଡ଼ ବୈଶିଷ୍ଟ୍ୟ। ଯାହାର ଅର୍ଥ ଗୋଟେ ଆରମ୍ଭ ହୁଏ ଗୋଟେ ଆକସ୍ମିକତାରୁ, ଏବଂ ପରିସମାପ୍ତି ଘଟେ ଗୋଟେ ଅଚାନକତାରୁ। ତେଣୁ ଏଇ ଆକସ୍ମିକତା ଏବଂ ଅଚାନକତା, ଏଇ ଲୋକକଥାର ଗୋଟେ ବଡ଼ ବୈଶିଷ୍ଟ୍ୟ। ଯଦିଓ ପାରମ୍ପରିକତା ତା ଭିତରେ ରହିଛି, ସେଇ ଏକ ପ୍ରକାର କାହାଣୀର ପୁନରାବୃତ୍ତି ରହିଛି, କିନ୍ତୁ ଆରମ୍ଭ ଭିତରେ ଏଇ ଯୋଉ ଟେକ୍ନିକ୍, ଯୋଉ କୌଶଳ ରହିଛି, ସେଇ କୌଶଳ ରହୁଛି। ସେଦିନ ମାନେ ଜଣେ କେହି ପ୍ରଶ୍ନ ବୋଧେ ପଚାରିବାକୁ ଚାହୁଁଥିଲେ, ଯେ ମୋଟିଭ୍ ସମ୍ପର୍କରେ ପ୍ରଶ୍ନଟି ପଚାରିବାକୁ ଚାହୁଁଥିଲେ, ଯେ ପ୍ରକୃତରେ ମୋଟିଭ୍ ସମ୍ପର୍କରେ ମୁଁ ଡିଟେଲ୍ସ ଆଲୋଚନା କରିପାରିବି ନାହିଁ, ଏଇଥିପାଇଁ କରିବିନି, କାରଣ ମୋଟିଭ୍ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋତେ 2 ଘଣ୍ଟା 2.5 ଘଣ୍ଟା ସମୟ, ଯଦି ମୁଁ ଡିଟେଲ୍ସ ଆଲୋଚନା କରିପାରିବି, କିନ୍ତୁ ମୁଁ କେବଳ ସଂକ୍ଷେପରେ ମୁଁ କହିଦେଉଛି, କାରଣ ଲୋକ କାହାଣୀ ଭିତରେ ମୋଟିଭ୍ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ତେଣୁ ଆମେ ଯୋଉ ଲୋକ କଥା ଗୁଡ଼ିକ ପଢ଼ୁ, ତା ଭିତରେ ଆମେ ଜାଣିଛୁ ଯେ ଆଞ୍ଚଳିକତାର ସ୍ପର୍ଶ ସେଥିରେ ବେଶୀ ଥାଏ। ତେଣୁ ବିଶ୍ୱରେ ଯେତେ ଲୋକ କଥା ଆମେ ଦେଖିଛୁ ବା ଯେତେ ଲୋକ କଥା ଆମେ ପଢ଼ିଛୁ, ସେଥିରେ ବିଶ୍ୱର ସବୁ ଲୋକ କଥାରେ ପ୍ରାୟ ସେଇ ଆଞ୍ଚଳିକତାର କଥା ପ୍ରାୟ ଥାଏ, ଏବଂ ବିଶ୍ୱର ପ୍ରାୟ ଅଧିକାଂଶ ଲୋକ କଥା ଏକ ପ୍ରକାର ଥାଏ। ଏବଂ ତାର କାରଣ ହେଉଛି କ'ଣ, ନା ମଣିଷର ମାନସିକତା ପ୍ରାୟତଃ ଏକ ପ୍ରକାର। ଯଦି ଆମର ଗୋଟିଏ ଅଛି କଣ୍ଟେକ୍ସଚୁଆଲ ମେଥଡ ଗୋଟେ ଅଛି, ବା ପ୍ରସଙ୍ଗ ଭିତ୍ତିକ ପଦ୍ଧତି ଆମର ଗୋଟେ ଅଛି, ସେ ପ୍ରସଙ୍ଗ ଭିତ୍ତିକ ପଦ୍ଧତିରେ ଆମେ ଦେଖିଛୁ ଯେ ବିଶ୍ୱରେ ଯେତେ ପ୍ରକାର ଗଳ୍ପ ଅଛି, ତା ଭିତରେ ଏକ ପ୍ରକାର କଣ୍ଟେଷ୍ଟ ଥାଏ। ଆମେ ସେଇ କଣ୍ଟେଷ୍ଟ ଅନୁସାରେ ଆମେ ଟେକ୍ସଟକୁ ବିଚାର କରୁ। ଆଉ ଗୋଟେ ପଦ୍ଧତି ଆମର ଅଛି, ତାକୁ କୁହାଯାଏ ମାଇଗ୍ରେସନ ଥିଓରି, ହେଲା କି। ତେଣୁ ମାଇଗ୍ରେସନ ଥିଓରିରେ ସେ କହୁଛନ୍ତି ଯେ ମଣିଷ ଗୋଟିଏ ସମୟରେ ଗୋଟିଏ ଜାଗାରେ ହିଁ ବସବାସ କରୁଥିଲେ, କିନ୍ତୁ ଗୋଟିଏ ଜାଗାରେ ବସବାସ କରିବା ଦ୍ୱାରା, ଯେହେତୁ ସେମାନେ କୃଷି ସଂସ୍କୃତି ସମ୍ପର୍କରେ ଆସିନଥିଲେ, ସେ ସ୍ଥାନରୁ ତାଙ୍କର ଖାଦ୍ୟ ସରିଯାଉଥିଲା, ତେଣୁ ସେମାନେ ଛୋଟ ଛୋଟ ଦଳ ହେଇ ଭୂମଧ୍ୟ ସାଗର ଦେଇ ୟୁରୋପର ବିଭିନ୍ନ ସ୍ଥାନକୁ ପଳାଇଗଲେ। କିନ୍ତୁ ସେମାନେ ଯୋଉ ଜାଗାରୁ ଗଲେ, ସେମାନେ ଯୋଉ କଥା ବା କାହାଣୀ ଶୁଣିଥିଲେ, ସେ କାହାଣୀକୁ ସେମାନେ ସାଙ୍ଗରେ ନେଇକି ଗଲେ, କିନ୍ତୁ ସେମାନେ ଯୋଉ ଯୋଉ ଜାଗାରେ ପହଞ୍ଚିଲେ, ସେଇ ଜାଗାର ପରିବେଶ ଏବଂ ପରିସ୍ଥିତି, ତାଙ୍କ କାହାଣୀର ଆଙ୍ଗିକରେ ପରିବର୍ତ୍ତନ ଘଟିଲା, କିନ୍ତୁ ତାର ମୂଳ ରୂପରେ ପରିବର୍ତ୍ତନ ଘଟିଲା ନାହିଁ। ତେଣୁ ସେଥିପାଇଁ କୁହାଯାଏ ଯେ ବିଶ୍ୱରେ ସବୁ ଲୋକ କଥା ପ୍ରାୟତଃ ଏକ ପ୍ରକାର, ଗୋଟେ ଟମ୍ ଥମ୍ ଗଳ୍ପ ଅଛି, ତାର ସମୁଦାୟ 700 ରୂପ ରହିଛି, ବିଶ୍ୱରେ 700 ରୂପ ତାର ମଧ୍ୟ ଆମେ ଦେଖିବାକୁ ପାଇଛୁ। ତେଣୁ ଆମେ ଯୋଉ ମାନେ ଲୋଭୀ ବ୍ରାହ୍ମଣ ବା ସେ ସୁନା କଙ୍କଣ କଥା ଆମେ ପଢୁଛୁ, ସେ ସୁନା କଙ୍କଣ କଥା କେବଳ ଓଡ଼ିଆରେ ନାହିଁ,
ଭାରତର ସବୁ ଲୋକ କଥା ଭିତରେ ଅଛି, ରୁଷିଆରେ ସେଇ କଥା ଅଛି, ଆମେରିକାରେ ସେଇ କଥା ଅଛି, ଇଂଲଣ୍ଡରେ ସେଇ କଥା ଅଛି, ଚାଇନାରେ ସେଇ କଥା ଅଛି, ତାହେଲେ ସେଇ ଗୋଟିଏ କଥା ସବୁବେଳେ ରହିଲା କେମିତି? ତାର କାରଣ ହେଉଛି ଯେ ଲୋକ ମାନସିକତା, ତେଣୁ ଲୋକ ମାନସିକତା ଗୋଟିଏ ପ୍ରାୟ ଏକ ପ୍ରକାର କଥାକୁ ସେ ଭାବେ, ତେଣୁ ଶିକ୍ଷା ଦୃଷ୍ଟିରୁ ତାର ହୁଏତ ପ୍ରକାଶଭଙ୍ଗୀ ଭିନ୍ନ ଭିନ୍ନ ହେଇପାରେ, କିନ୍ତୁ ଲୋକ ମାନସିକତା ଏକ ପ୍ରକାର ହେଇଥିବାରୁ ପ୍ରାୟ ବିଶ୍ୱର ସବୁ ପ୍ରକାର ଲୋକ କଥା ଏକ ଭଳି ଜଣାଯାଏ, ଏବଂ ମୋଟିଭ୍ ହେଉଛି ସେଇଭଳି ଗୋଟେ କଥା। ଅର୍ଥାତ୍ ଆମେ ପ୍ରଥମେ ବହୁତ ଦେବାଦେବୀଙ୍କୁ ନେଇକିନି ମଧ୍ୟ କାହାଣୀ ରଚନା କରିଛୁ, ମାଇଥୋଲୋଜିକାଲ କାହାଣୀ ଆମେ ମଧ୍ୟ ରଚନା କରିଛୁ, ତେଣୁ ହୁଏତ ଆମେ ଓଡ଼ିଆ ମାନେ ଆମର ଓଡ଼ିଆ ଦେବାଦେବୀଙ୍କ କଥା ନେଇଛୁ, ଖ୍ରୀଷ୍ଟିଆନ ମାନେ ତାଙ୍କର ଖ୍ରୀଷ୍ଟଙ୍କୁ ଦେବତା ଭାବରେ ନେଇଛନ୍ତି, ବା ମୁସଲିମ ମାନେ ସେ ତାଙ୍କର ଆଲ୍ଲାଙ୍କୁ ଦେବତା ଭାବରେ ଗ୍ରହଣ କରୁଛନ୍ତି, କିନ୍ତୁ ଦେବତା ବା ଯୋଉ ମାଇଥୋଲୋଜିକାଲ ଯୋଉ ଅନୁଭବ, ସେ ଅନୁଭବ ତ ସମସ୍ତଙ୍କର ସମାନ। ଦେବତାମାନଙ୍କର ନାମ ଅଲଗା ହେଇପାରେ, ସେମାନଙ୍କର କାର୍ଯ୍ୟ ପଦ୍ଧତି ଅଲଗା ହେଇପାରେ, କିନ୍ତୁ ଲୋକ ମାନସିକତାରେ ଅଲଗା ଦେଖିବାକୁ ମିଳେ ନାହିଁ। ତେଣୁ ସେଥିପାଇଁ ଅର୍ଥାତ୍ ସେମାନେ କୁହନ୍ତି, ବା ଥମ୍ପସନ୍ ଯେ ମୋଟିଭ୍ ଇଣ୍ଡେକ୍ସ ତିଆରି କରିଛନ୍ତି, ସିଏ କହନ୍ତି ସମଗ୍ର ବିଶ୍ୱରେ ଆମେ ଯୋଉ ଲୋକ ଦେଖୁ ସେମାନଙ୍କର ମାନସିକତା ଭିତରେ ବିଶେଷ କିଛି ତଫାତ ନାହିଁ, ବିଶେଷ କିଛି ଫରକ ନାହିଁ। ତେଣୁ ସେଥିପାଇଁ ସେ ଯେତେବେଳେ ମାନେ ଗୋଟେ ମୋଟିଭ୍ ଇଣ୍ଡେକ୍ସ ତିଆରି କଲେ, ସେତେବେଳେ ବିଶ୍ୱର ବହୁ ସ୍ଥାନରୁ ସେ କାହାଣୀ ଗୁଡ଼ିକ ସବୁ ସଂଗ୍ରହ କରୁଥିଲେ, ଏବଂ ସେ କାହାଣୀ ଗୁଡ଼ିକୁ ଯେତେବେଳେ ତୁଳନାତ୍ମକ ଭାବରେ ବିଚାର କଲେ, ସେ ଦେଖିଲେ ପ୍ରାୟ ବିଶ୍ୱର ଅଧିକାଂଶ କାହାଣୀ ପ୍ରାୟ ଏକ ପ୍ରକାର। ଏବଂ ଜଣେ ପ୍ରପ୍ ବୋଲି ଜଣେ ବ୍ୟକ୍ତି ଥିଲେ, ଭ୍ଲାଦିମିର୍ ପ୍ରପ୍ ଥିଲେ, ଯିଏକି ରଷିଆର ଜଣେ ବିଶିଷ୍ଟ ଲୋକତତ୍ତ୍ୱବିତ୍, ସେ ଯେତେବେଳେ ମୋଟିଭ୍ ଉପରେ ଗବେଷଣା କଲେ, ସେ କହିଲେ ଯେ ସେ ପ୍ରାୟ 100ଟି ରଷିଆନ ଗଳ୍ପକୁ ନେଇକିନି ମାନେ ମୋଟିଭ୍ ତତ୍ତ୍ୱ ସମ୍ପର୍କରେ ଆଲୋଚନା କରୁଥିଲେ, ଏବଂ ସେ ଆଲୋଚନା କରି ଦେଖିଲେ ଯେ ସମୁଦାୟ ଆ ଭିତରେ 31ଟି ମୋଟିଭ୍ ରହିଛି, ହେଲା ବେଳେବେଳେ ନା ଏଥିରେ ନେଟ୍ରେ ପରୀକ୍ଷା ଆସେ ଯେ ମୋଟିଭ୍ର ସଂଖ୍ୟା କେତେ, ହେଲା ମୋଟିଭ୍ର ସଂଖ୍ୟା ହେଉଛି 31। ହୁଏତ ବର୍ତ୍ତମାନ ସୁଦ୍ଧା ଆହୁରି ଅନେକ ବଢ଼ିଗଲାଣି, କିନ୍ତୁ ଆମେ ସେ 31 ରେ ରହିଛୁ, ତାର ଉତ୍ତର ହିଁ 31 ଲେଖିବାକୁ ପଡ଼ିବ। ତେଣୁ ସେ ଯୋଉ 31ଟି ମୋଟିଭ୍ ଚିନ୍ତା ଦେଖିଲେ, ଯୋଉ ବାହାର କଲେ, ସେ ମୋଟିଭ୍ ସବୁଆଡେ ଅଛି, ଭାରତରେ ସେଇ ମୋଟିଭ୍ ଅଛି, ଇଂଲଣ୍ଡରେ ସେଇ ମୋଟିଭ୍ ଅଛି, ରୁଷିଆରେ ସେଇ ମୋଟିଭ୍ ଅଛି, ଚୀନରେ ସେଇ ମୋଟିଭ୍ ଅଛି, ଆମେରିକାରେ ସେଇ ମୋଟିଭ୍ ଅଛି, ଜର୍ମାନରେ ମଧ୍ୟ ସେଇ ମୋଟିଭ୍ ଅଛି। ତେଣୁ ସେ କହିଲେ ଯେ ଲୋକ ମାନସିକତା ଭିତରେ ବିଶେଷ କିଛି ପରିବର୍ତ୍ତନ ଘଟେ ନାହିଁ, ତେଣୁ ସେ ଏ ଯୋଉ ମୋଟିଭ୍ ତତ୍ତ୍ୱ ଅନୁସାରେ ସେ କହିଲେ ଯେ ଏଇ ମୋଟିଭ୍ ତତ୍ତ୍ୱ ଗଳ୍ପର ଯୋଉ ଭାବବସ୍ତୁ ଅଛି ସେ ଭାବବସ୍ତୁକୁ ନିୟନ୍ତ୍ରଣ କରିପାରେ। ତେଣୁ ସେମାନେ କହିଲେ ଯେ ମୋଟିଭ୍ ଗୋଟିଏ ଗଳ୍ପର ଘଟଣା ହେଇପାରେ, ମୋଟିଭ୍ ଗୋଟିଏ ଚରିତ୍ର ହେଇପାରେ, ତେଣୁ ମୋଟିଭ୍ ମଧ୍ୟ ଗୋଟେ ମୁଡ୍ ମଧ୍ୟ ହେଇପାରେ। ଏବଂ ସେ କହିଲେ ମୋଟିଭ୍ କିଏ ହେଇପାରିବ, ସିଏ କହିଲେ ଯେ ପ୍ରତିକୂଳ ପରିବେଶରେ ଯିଏ ନିଜର ଅସ୍ତିତ୍ୱକୁ ସମ୍ପୂର୍ଣ୍ଣ ହରାଏ ନାହିଁ, ଯେତେ ପ୍ରତିକୂଳ ପରିବେଶ ଆସିଲେ ମଧ୍ୟ ଯିଏ ସମ୍ପୂର୍ଣ୍ଣ ଭାବରେ ନିଜର ଅସ୍ତିତ୍ୱକୁ ହରାଏ ନାହିଁ, ତାର ବାହାର ରୂପରେ ପରିବର୍ତ୍ତନ ଘଟେ, କିନ୍ତୁ ଭିତର ରୂପ ଯାହା ଥିଲା ତାହା ରହେ, ତାକୁ ଆମେ ମୋଟିଭ୍ ବୋଲି କହିବା। ଏବଂ ବିଶେଷ ଭାବରେ କଥାର ନିର୍ମାଣରେ, କଥା ନିର୍ମାଣରେ ବା ବିକାଶରେ ଏ ମୋଟିଭ୍ର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, ଏବଂ ସବୁବେଳେ ମୋଟିଭ୍ ତାର ଐତିହ୍ୟ ଭିତରେ ବଞ୍ଚି ରହିଥାଏ। ତେଣୁ ସାଧାରଣ ଭାବରେ ଆମେ ଯାହା ଦେଖୁ ତାହା ମୋଟିଭ୍ ହେଇପାରିବନି, ମୋଟିଭ୍ ଭିତରେ ଗୋଟେ ଅସାଧାରଣତ୍ଵ ରହିଛି, ସେ ଅସାଧାରଣତ୍ଵ ହିଁ ମୋଟିଭ୍କୁ ବଞ୍ଚେଇ ରଖେ। ଏବଂ ଅର୍ଥାତ୍ ମାନେ ପରମ୍ପରା କ୍ରମେ ପ୍ରତିକୂଳ ପରିବେଶରେ ଯିଏ ନିଜକୁ ବଞ୍ଚେଇ ରଖିପାରେ, ତାହାର ମୃତ୍ୟୁ ହୁଏ ନାହିଁ, ଯାହା ପରିବର୍ତ୍ତନ ଘଟିଲେ ମଧ୍ୟ ତାକୁ ଆମେ ମୋଟିଭ୍ ବୋଲି କହିବା। ତେଣୁ ସେଥିପାଇଁ ସେ କୁହନ୍ତି ଯେ ଯିଏ ଯିଏ ମୋଟିଭ୍ ହେବ ତାର ଗୋଟେ ସ୍ୱତନ୍ତ୍ର ବିଶେଷତ୍ୱ ଥିବା ଦରକାର। ଯେମିତି ଭାବରେ ଦେଖନ୍ତୁ, ଗୋଟେ ମା ଗୋଟେ ମୋଟିଭ୍ ହେଇପାରିବ ନାହିଁ, କାରଣ ପୃଥିବୀର ସବୁ ମା ଗୋଟିଏ ପ୍ରକାର, ସନ୍ତାନ ପ୍ରତି ତାଙ୍କର ବାତ୍ସଲ୍ୟ ଅଛି, ଇତ୍ୟାଦି ଅଛି, ସେ ମୋଟିଭ୍ ହେଇପାରିବନି। କିନ୍ତୁ ମୋଟିଭ୍ କିଏ ହବ ନା ସାବତ ମା, କାରଣ ସାବତ ମା ଭିତରେ ଯୋଉ କ୍ରୁରତା ରହିଛି ସେ ପ୍ରକୃତ ମା ଠାରୁ ଅଲଗା, ତେଣୁ ସେ ସାବତ ମା ମୋଟିଭ୍ ହେଇପାରିବ। ଯେମିତି ମନର ଘୋଡ଼ା, ସବୁ ଘୋଡ଼ା ମୋଟିଭ୍ ହେଇପାରିବ ନାହିଁ, ଯାହାର ଗୋଟେ ସ୍ୱତନ୍ତ୍ର ବିଶେଷତ୍ୱ ଥିବ, ଯେମିତି ପକ୍ଷୀରାଜ ଘୋଡ଼ା। ତେଣୁ ମନେକର ନାୟକ ନାଳ ପର୍ବତ ସମୁଦ୍ର ଇତ୍ୟାଦି ମାନେ ଡେଇଁକିଣି ଯାଇ ନାୟିକାକୁ ଖୋଜିବାକୁ ଯିବ, ସାଧାରଣ ଘୋଡ଼ା କଣ ଯାଇପାରିବ? ସାଧାରଣ ଘୋଡ଼ା ଯାଇପାରିବ ନାହିଁ, ପକ୍ଷୀରାଜ ଘୋଡ଼ା ଯାଇପାରିବ। ତେଣୁ ପକ୍ଷୀରାଜ ଘୋଡ଼ା ଏ ସାଧାରଣ ଘୋଡ଼ା ଠାରୁ ଅଲଗା, ସେଥିପାଇଁ ମୋଟିଭ୍ ସେ ହେଇପାରିବ। ଗୋଟେ ଜୀବନନାଟି ଅଛି, ଜୀବନନାଟି ଦେଖିବ କ'ଣ ଯେ ସେ ଜୀବନନାଟି ହେଇପାରେ, ଗୋଟେ ଫୁଲଟି ହେଇପାରେ, ଗୋଟେ ଭଅଁରୀଟି ହେଇପାରେ, ଗୋଟେ ଚୂଳଟିଏ ମଧ୍ୟ ହେଇପାରେ। ଅନେକ ଗଳ୍ପରେ ଆମେ ଦେଖିଥିବ ଯେ ଅଶୁଣୀର ଜୀବନନାଟି ଥାଏ କୋଉଠି ନା ଗୋଟେ ଚୂଳ ଭିତରେ ଥାଏ, ତେଣୁ ସେଇ ଚୂଳଟିକୁ ଯଦି ଉପାଡ଼ି ଦେବ ତାହେଲେ ସେ ମରିଯିବ, ସେଟା ଗୋଟେ ମୋଟିଭ୍ ହେଇପାରିବ। କାରଣ ସବୁ ଚୂଳ ସମାନ, କିନ୍ତୁ ଯୋଉ ଚୂଳ ଗୋଟେ ସ୍ୱତନ୍ତ୍ର ବିଶେଷତ୍ୱ ଅଛି, ଯାହାକୁ ଉପାଡ଼ି ଦେଲେ ମରି ଜଣେ ମଣିଷ ମରିଯାଉଛି, ସିଏ ହବ କ'ଣ ମାନେ ମୋଟିଭ୍ ହେଇପାରିବ। ଯେମିତି ମନେକର ଗୋଟେ ଭଅଁରଟିଏ, ସେ ଭଅଁରଟି କେମିତି ଭଅଁରଟି ହେଇଥିବ ନା ଯୋଉ ଭଅଁରଟି
ମାରିଦେଲେ ସେ ରାକ୍ଷସଟି ମରିଯାଉଥିବ, ସେ କେବଳ ମୋଟି ହବ, ସବୁ ଭଅଁର ହେଇପାରିବନି, ଖଣ୍ଡା, ସବୁ ଖଣ୍ଡା ମୋଟି ହେଇପାରିବ ନାହିଁ। ମନେକର ମାନେ ସିନ୍ଦୁକ, ସିନ୍ଦୁକ ଭିତରେ ବାକ୍ସ, ବାକ୍ସ ଭିତରେ ଫଡ଼ୁଆ, ଫଡ଼ୁଆ ଭିତରେ ଗୋଟିଏ କ'ଣ ରହିଛି ମଞ୍ଚ। ତେଣୁ ଗୋଟିଏ ଚୋଟରେ ଯିଏ ମାନେ ସବୁକୁ ହାଣି ଦେଇକିଣି ସେ ଜୀବଟିକୁ ମାରିଦେଇ ପାରିବ, ତାହେଲେ ଯାଇକି ସେ ରାକ୍ଷସ ମରିବ। ତେଣୁ ସାଧାରଣ ଖଣ୍ଡା ହେତା ପାରିବ ନାହିଁ, ତେଣୁ ସେ ଯେଉଁ ଦୈବିକ ଖଣ୍ଡାର ଆବଶ୍ୟକ ସେଇ ଖଣ୍ଡାଟି କେବଳ ମୋଟିଭ୍ ହେଇପାରିବ। ତେଣୁ ମୋଟିଭ୍, ସେଥିପାଇଁ କୁହନ୍ତି ଯେ ଯେଉଁ ମୋଟିଭ୍ ଗୁଡ଼ିକ ଅଛି ସେ ମୋଟିଭ୍ର ଗୋଟେ ସ୍ୱତନ୍ତ୍ର ବୈଶିଷ୍ଟ୍ୟ ଅଛି, ତାହା ବେଳେବେଳେ ଗୋଟେ କଥାକୁ ବିଶିଷ୍ଟ ଦିଏ। ତେଣୁ ଆମେ ରାକ୍ଷସ କଥା କହିଲେ ବଡ଼ ଆଶ୍ଚର୍ଯ୍ୟ କଥା ନୁହେଁ, ବହୁ ରାକ୍ଷସ କଥା ଆସିବ, କିନ୍ତୁ ରାକ୍ଷସର ଜୀବନଟି କଥା ଆସିବ ତାର ଗୋଟେ ସ୍ୱତନ୍ତ୍ର ଆସିଯିବ। ମା କଥା କହିଲେ ବହୁ ମା ପଳେଇ ଆସିବେ, ତା ଭିତରେ ବିଶେଷତ୍ୱ ନାହିଁ। ଯେତେବେଳେ ଗୋଟେ କ୍ରୁର ମା କଥା କହୁଛେ ତାର ଗୋଟେ ସ୍ୱତନ୍ତ୍ର ଆସିବ। ଯେତେବେଳେ ମନେକର ଆସନ କଥା ବା କଠଉ କଥା, ସବୁ କଠଉର ବିଶେଷତ୍ୱ ନାହିଁ, କିନ୍ତୁ ଯୋଉ କଠଉ ଗୋଟିଏ ମୁହୂର୍ତ୍ତରେ ଆମକୁ ମାନେ ଗୋଟିଏ ମୁହୂର୍ତ୍ତରେ ଆମ ଅଭିଳିତ ଜାଗାକୁ ନେଇଯାଇପାରିବ, ସେ କଠଉ କେବଳ ମୋଟିଭ୍ ହେଇପାରିବ। ତେଣୁ ସେଇଗୁଡ଼ିକ ମାନେ କାହାଣୀକୁ ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣ କରନ୍ତି, ବା ସେମାନେ ମଧ୍ୟ ଚରିତ୍ର ହେଇପାରନ୍ତି, ବେଳେବେଳେ ଗୋଟିଏ ଗୋଟେ ମୋଟିଭ୍ ଗୋଟେ ଗୋଟେ ଚରିତ୍ର ହେଇପାରନ୍ତି ମଧ୍ୟ। ତେଣୁ ବା ସେଇ କଥାକୁ ସମ୍ପୂର୍ଣ୍ଣ ଭାବରେ ସେ ତାଙ୍କ ନିୟନ୍ତ୍ରଣ ଭିତରେ ମଧ୍ୟ ରଖିପାରନ୍ତି। ତେଣୁ ସେଥିପାଇଁ ଷ୍ଟିଭ୍ ଥମ୍ପସନ୍ ଗୋଟେ ମୋଟିଭ୍ ଇଣ୍ଡେକ୍ସ ତିଆରି କରିଥିଲେ, ଏବଂ ତା ଭିତରୁ ତା ଭିତରେ ବିଶ୍ୱରେ ଯୋଉ ମାନେ କାହାଣୀ ଗୁଡିକ ଅଛି ସେ କାହାଣୀରୁ ଖୋଜି ଖୋଜି କିଣି ବା ବିଭିନ୍ନ ବିଶ୍ୱର ବିଭିନ୍ନ ଲୋକ କାହାଣୀରୁ ଖୋଜି ଖୋଜି କିଣି ସେ ମୋଟିଭ୍ ଗୁଡିକ ସଂଗ୍ରହ କରିଥିଲେ, ଏବଂ ସଂଗ୍ରହ କରିକି ତାକୁ ସେ ତାର ଇଣ୍ଡେକ୍ସ ତିଆରି କରିଥିଲେ, ଏବଂ ତାକୁ ସେ ମୁଖ୍ୟତଃ ମାନେ ତାକୁ ତିନିଟି ଭାଗରେ ବିଭକ୍ତ କରିଥିଲେ, ପରବର୍ତ୍ତୀ ସମୟରେ ତାକୁ 23 ଭାଗରେ ବିଭକ୍ତ କଲେ, କେତେକ କହିଲେ ପୁରାଣ ମୂଳକ ମୋଟିଭ୍, କାହାକୁ କହିଲେ ଜୀବଜନ୍ତୁ ମୂଳକ ମୋଟିଭ୍, ଅନୁଷ୍ଠାନ ନିଷେଧ ସମ୍ପର୍କ ମୋଟିଭ୍, ଏମିତି ତାକୁ 23 ଭାଗରେ ସେମାନେ ବିଭକ୍ତ କରିଥିଲେ। ତେଣୁ ମୋଟିଭ୍କୁ ନେଇକିନି ଆମର ବହୁତ ଆଲୋଚନା ହେଇଛି, ଏବଂ ଗୋଟିଏ କଥା ସାହିତ୍ୟରେ ବା ଯେତେବେଳେ ଆମେ ଗୋଟେ ମାନେ ଗୋଟେ ଅଛି ତୁଳନାତ୍ମକ ଅଧ୍ୟୟନ ପଦ୍ଧତି, କମ୍ପାରେଟିଭ୍ ମେଥଡ୍ ଅଛି ଲୋକ ସାହିତ୍ୟ ଅଧ୍ୟୟନ ପଦ୍ଧତିରେ, ସେ ତୁଳନାତ୍ମକ ଅଧ୍ୟୟନ ପଦ୍ଧତିରେ ଏଇ ମୋଟିଭ୍ର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି। କାରଣ ଏଇ ତୁଳନାତ୍ମକ ଏଇ ମୋଟିଭ୍ ଗୋଟିଏ ଗଳ୍ପର ଗୋଟିଏ ରୂପକୁ ଆମ ଆଗରେ ଦେଖି ଦେଇପାରିବ। ଯେମିତି ମନେକର ଗୋଟେ କାହାଣୀଟି ମୁଁ କଥା କହୁଛି, ଗୋଟେ କାହାଣୀ ଭିତରେ ଆମେ ପରିବର୍ତ୍ତନ କ'ଣ ଦେଖିବା, ଦେଖନ୍ତୁ ଆମର ସେ ଯୋଉ କଦଳୀ ଖିଆ କଥା ଆମେ ଜାଣିଛେ ସମସ୍ତେ, ସେ ଯୋଉ ବୁଢା ବୁଢ଼ୀଙ୍କର ସେ କଦଳୀ ଖିଆ କଥା ଆମେ ଜାଣିଛେ, ବୁଢ଼ୀ କଦଳୀ ଦଉନଥିଲା, ବୁଢା ମିଛରେ କହିଲା ଯେ ଠାକୁରାଣୀ କହିଛନ୍ତି ଯଦି କଦଳୀ ନଦବ ତାହେଲେ ସେ ମତେ ମାରିଦେବ, ତାପରେ ସବୁଦିନ ସେ କଦଳୀ ଦେଲା, ଯେ ମନ୍ଦିର ନେଇକି କଦଳୀ ଦିଏ, ବୁଢ଼ୀ ପଳେଇ ଆସିଲା ପରେ ସେ ଖାଇଦିଏ, ଏବଂ ଶେଷରେ ବୁଢ଼ୀ ତାହିଁ ଜାଣିବାକୁ ଚାହିଁଲା ଯେ ପ୍ରକୃତରେ ସେ କଦଳୀଟି ଠାକୁର ଖାଉଛନ୍ତି ନା କିଏ ଖାଉଛନ୍ତି, କେମିତି ଖାଉଛନ୍ତି ଦେଖିବାକୁ ଗଲା, ଦେଖିଲା ବେଳକୁ ବୁଢା ଆସି ଖାଉଛି, ତାପରେ ବୁଢା ସହିତ ପାଟିଗୋଳ କରିକି ତା ବାପ ଘରକୁ ବାହାରିବାକୁ ପାରିଲା ବା ବାହାରିବାକୁ ବାହାରିଲା, ତାପରେ ବୁଢା କହିଲା ବୁଢ଼ୀ ଗଲେ ସେ ଚଳିବ କେମିତି, ତା ବୁଢ଼ୀ ଯୋଉ ହାଣ୍ଡି ହାଣ୍ଡି ତାର ତେଲ ଫେଲ ସବୁ ରଖିଥିଲା ତାକୁ କାଢି ଦେଇକିରି ନିଜେ ତା ଭିତରେ ବସିକିରି ଗାମୁଛାଟି ଘୋଡ଼େଇଦେଲା, ବୁଢ଼ୀ ବହୁତ କଷ୍ଟରେ ମୁଣ୍ଡରୁ ବାଟରେ ନେଲା, ବାଟରେ ଗଲାବେଳକୁ ତାକୁ ବୁଢ଼ାକୁ ପରିଶ୍ରମ ଲାଗିଲା, ସେ ଟିକେ ପରିଶ୍ରମ କରିଦେଲା, ସେ ତା ଇଏ ଭାବିଲା ଯେ ତେଲ ଗୁଡ଼ାକ ଭାଙ୍ଗି ଯାଉଛି, କିନ୍ତୁ ସେ ଠୋପାରେ ତା ପାଟିରେ ପଶିଗଲା, ତାକୁ ଲୁଣିଆ ଲୁଣିଆ ଲାଗିଲା, ଏବଂ ସେ କହିଲା ତ ଇଏ ତ ତେଲ ନୁହେଁ, ଯେତେବେଳେ ସେ ତାର ସେ ଝୁଡ଼ିଟାକୁ ତଳେ ପକେଇ ଦେଇଛି, ବୁଢା ଉଠିଲା, ବୁଢାକୁ ଗାଳି ଦେଲା, ତାପରେ ସେ ଆସିଲେ। କିନ୍ତୁ ସେଇ କାହାଣୀ ମଧ୍ୟ ଗୋଟେ ଆଦିବାସୀ ସମାଜରେ ଅଛି, କିନ୍ତୁ ଆଦିବାସୀ ସମାଜରେ ଏକା କାହାଣୀ, କିନ୍ତୁ ଏଠି ଆମର କଦଳୀ ରହୁଛି, ସେଠି ତାଙ୍କର ରହିଛି କୁକୁଡ଼ା, ସେ ବୁଢ଼ୀ କୁକୁଡ଼ାକୁ ରଖିଛି କିନ୍ତୁ ବୁଢ଼ାକୁ ଖାଇବାକୁ ଦଉନି, ବୁଢ଼ା ସେଠୁ କହିଲା ଯେ ମତେ ଡୁମା କହିଛି ଯଦି କୁକୁଡ଼ା ଖାଇବାକୁ ନଦେବୁ ମତେ ମାରିଦେବେ ସେ, ତାପରେ ଏ ସବୁଦିନ କୁକୁଡ଼ା ଗୋଟିଏ ତରକାରୀ କରି ଦିଏ, ବୁଢ଼ା ଯାଏ ସେ ଗଛ ମୂଳେ ଗଛ କୋଡ଼ରେ ସବୁ ଖାଇଦେଇକି ପଳେଇ ଆସେ, ସେ ବୁଢ଼ୀ ଠିକ ସେଇଭଳିଆ କଲା, ସେ ଯାଇକି ଦେଖିଲା ବେଳକୁ ବୁଢ଼ା ଖାଉଛି, ତାପରେ ତାଙ୍କ ଝଗଡ଼ା ଲାଗିଲା, ଝଗଡ଼ା ଲାଗିକି ତାପରେ ଯାଉ ସେ ବୁଢ଼ୀ ପଳେଇ ଯାଉଥିଲା, ବାଟରେ ସେ ତାକୁ ଧରିକି ଆସିଲା। ଦେଖ କାହାଣୀ ଏକ ପ୍ରକାର, କିନ୍ତୁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ହେଉଛି କ'ଣ, ଗୋଟେ ସାଂସ୍କୃତିକ ପରିବର୍ତ୍ତନ ଯୋଗୁଁ, ଗୋଟେ ସଂସ୍କୃତିର ପରିବର୍ତ୍ତନ ଯୋଗୁଁ ସେ କାହାଣୀର ରୂପ ଟିକେ ପରିବର୍ତ୍ତନ ହେଉଛି। ଅର୍ଥାତ୍ ଯେହେତୁ ଆମେ ହିନ୍ଦୁମାନେ ଆମେ ମନ୍ଦିରରେ ଠାକୁରଙ୍କୁ ପୂଜା କରୁ, ତେଣୁ ଏଠି ମନ୍ଦିର ଆସିଗଲା, ସେମାନେ ଗଛକୁ ପୂଜା କରନ୍ତି, ସେଠି ଗଛଟି ଚାଲି ଆସିଲା, ଆମେ ଆମ ଠାକୁରଙ୍କୁ ମଧ୍ୟ ଆମେ କଦଳୀ ବା ଫଳ ଭୋଗ କରୁ, ତେଣୁ ଏଠି କଦଳୀ ଆସିଲା, ସେମାନେ ତାଙ୍କୁ ଠାକୁରଙ୍କୁ କୁକୁଡ଼ା ମାଂସ ଦିଅନ୍ତି, ଏଠି କୁକୁଡ଼ା ଚାଲି ଆସିଲା, କାହାଣୀରେ କିଛି ପରିବର୍ତ୍ତନ ଘଟି ନାହିଁ, କିନ୍ତୁ ସଂସ୍କୃତି ନେଇ ତା ପରିବର୍ତ୍ତନ ଘଟୁଛି। ତେଣୁ ମୋଟିଭ୍ ଆମକୁ ଜଣେଇ ଦିଏ ଯେ ପ୍ରକୃତରେ ଗୋଟେ ସାଂସ୍କୃତିକ ବୈଶିଷ୍ଟ୍ୟ କେମିତି ଭାବରେ ଗୋଟେ କାହାଣୀକୁ ନିୟନ୍ତ୍ରଣ କରିପାରେ ବା କାହାଣୀର ସଂରଚନାରେ ପରିବର୍ତ୍ତନ ମଧ୍ୟ ଆଣିପାରେ। ତେଣୁ ସେଥିପାଇଁ କାହାଣୀର ମୋଟିଭ୍ ମାନଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି। ତେଣୁ ସେଥିପାଇଁ ଯଦି ଆମେ ଯେତେବେଳେ କହୁଛୁ ଯେ ରାଜକୁମାର ଗୋଟିଏ ଘଣ୍ଟା ଭିତରେ ପ୍ରାୟ 20 କୋଶ ବାଟ ଚାଲିଗଲା, ତେଣୁ ଏଠି 20 କୋଶ ବାଟ ସେ ଚାଲି ଯାଇପାରିବ ନାହିଁ, ତା ପାଖରେ ବୋଧେ ସେମିତି ଗୋଟେ କିଛି ମ୍ୟାଜିକ କଠଉ ଅଛି ବା ପକ୍ଷୀରାଜ ଘୋଡ଼ା ଅଛି ଯେଉଁଥିରେ ସେ 20 କୋଶ ଚାଲି ଯାଇପାରିଲା, ତେଣୁ ଏଇଠି ମୋଟିଭିଟି ପଳେଇ ଆସିଲା। ତେଣୁ ସେଥିପାଇଁ ମୋଟିଭିର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି।
ଏବଂ ଆଉ ଗୋଟେ କଥା ହଉଛି, ଲୋକ କାହାଣୀର ବୈଶିଷ୍ଟ୍ୟ ସବୁ କ'ଣ? ତାର ସାମାଜିକ ବୈଶିଷ୍ଟ୍ୟ ବହୁତ ଅଛି। ସାମାଜିକ ବୈଶିଷ୍ଟ୍ୟ କହିଲେ ଯେ ମାନେ ଆମ ମାନେ ସନ୍ତାନ ପ୍ରତି କାମନା କେମିତି ଅଛି ତାକୁ ନେଇକି ମଧ୍ୟ ଗଳ୍ପ ରଚନା କରାଯାଉଛି। ଜନ୍ମାନ୍ତରବାଦ ସମ୍ପର୍କୀୟ ବହୁ ଘଟଣା ଆମେ ଲୋକ କାହାଣୀ ଭିତରେ ଆସିବା, ଯନ୍ତ୍ର ତନ୍ତ୍ର ଅଲୌକିକତା ଆମେ ଲୋକ କାହାଣୀ ଭିତରେ ବହୁ ପରିମାଣ ଦେଖିବା। କାରଣ ଯେହେତୁ ଲୋକ କାହାଣୀର ମୁଖ୍ୟ ଉଦ୍ଦେଶ୍ୟ ହଉଛି ଛୋଟ ପିଲାମାନଙ୍କୁ ତା ପ୍ରତି ଆକୃଷ୍ଟ କରେଇବା ବା ଲୋକମାନଙ୍କୁ କିଛି ରୋମାଞ୍ଚକର ଅନୁଭୂତି ଦବା, ସେଇଥିପାଇଁ ବହୁତ ଅଲୌକିକ ବସ୍ତୁ ଗୁଡିକ ଏ ଲୋକ କାହାଣୀ ଭିତରକୁ ଆସିଥାଏ। ଯେମିତି ମନେକର କୁହୁକ ପେଣ୍ଡା, ଇଏ କଣ କରେ ନା କୁହୁକ ପେଣ୍ଡା କଣ କରିବ ନା କୁହୁକ ପେଣ୍ଡାକୁ ଧରିଲେ ଖୁବ କମ ସମୟ ଭିତରେ ନିଜର ଅଭିଳାଷିତ ଜାଗାରେ ସେ ପହଞ୍ଚେଇ ଦେଇପାରିବ। ମନେକର ସୁନାକାଠି, ସୁନାକାଠି ଗୋଟେ ଏମିତି ଅଲୌକିକ ଜିନିଷ, ତାକୁ ଛୁଆଁ ଦେଲା ମାତ୍ରେ ମଣିଷଟି ବଞ୍ଚିପାରିବ। ହେଲା, ଗୋଟେ ମନ ପବନ କଠଉ ଅଛି, ଯାହା ଉପରେ ଠିଆ ହେଇଗଲେ ଯୋଉ ଜାଗାକୁ ଚାହିଁବେ ଗୋଟେ ମୁହୂର୍ତ୍ତରେ ଯାଇ ସେ ଜାଗାରେ ପହଞ୍ଚି ପାରିବ। ଗୋଟେ କୁହୁକ ପଲମ ଅଛି, ସେ ପଲମକୁ ଯୋଉ ଖାଦ୍ୟ ଜିନିଷ ମାଗିବେ ସେ ଖାଦ୍ୟ ଜିନିଷ ସେ ଦେଇ ଦେଇପାରିବ। ତେଣୁ ଏଇ ଯୋଉ ଅଲୌକିକ ଜିନିଷ ହେଲା ବା କୁହୁକ ଟାଙ୍ଗିଆ ଅଛି, ତାକୁ ଯଦି ଭୂଇଁରେ ଆଘାତ କରିବ ସାଙ୍ଗେ ମାନେ ସାଙ୍ଗେ ସାଙ୍ଗେ ସାହାଯ୍ୟ କରିବା ପାଇଁ ଶହ ଶହ ସୈନ୍ୟ ସେଠୁ ବାହାରି ଆସିବେ। ତେଣୁ ଏଇ ଯୋଉ ଅଲୌକିକତା ଅଛି ଲୋକ କାହାଣୀ ଭିତରେ, ସେଇଥିପାଇଁ ଲୋକ କାହାଣୀ ଆମକୁ ବେଶୀ ପରିମାଣରେ ଆକୃଷ୍ଟ କରେ। କାରଣ ମଣିଷ ସବୁବେଳେ ଗୋଟେ ବାସ୍ତବତା କଥାକୁ ଜାଣିବାକୁ ଚାହେଁ ନାହିଁ, ତେଣୁ ସେ ଏମିତି କିଛି ଅବାସ୍ତବତା କଥା ଜାଣିବାକୁ ଚାହେଁ, ଏମିତି ଅଲୌକିକ କଥା ଜାଣିବାକୁ ଚାହେଁ ଯାହା ତା ମନ ଭିତରେ ଗୋଟେ ରୋମାଞ୍ଚକ ଭାବ ସୃଷ୍ଟି କରିଥିବ, ଯାହା ତା ମନକୁ ଗୋଟିଏ ନିୟନ୍ତ୍ରିତ କରିଥିବ, ସେଇଭଳି କଥା ସେ ଶୁଣିବାକୁ ସବୁବେଳେ ଚେଷ୍ଟା କରେ। ତେଣୁ ଯାହା ବାସ୍ତବ ଜଗତରେ ସମ୍ଭବ ନୁହେଁ, ତେଣୁ ସେଥିପାଇଁ ଯେଉଁମାନେ କଥକ ବା ଏ ଲୋକ ସ୍ରଷ୍ଟା ବା କଥା ସ୍ରଷ୍ଟା, ସେମାନେ ଏଇଭଳି ଅନେକ ଅଲୌକିକ ଜିନିଷକୁ ତା ଭିତରେ ଆଣିକି ସେମାନେ ଭରି ଦେଇଥାନ୍ତି। ଏବଂ ସବୁଠାରୁ ବଡ କଥା ହେଉଛି ଯେ ଲୋକ କଥା ଭିତରେ ଯେଉଁ ମାନବତର ଚରିତ୍ର ଗୁଡିକ ଆସିଥାନ୍ତି, ସେମାନେ ଅନେକ ସମୟରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ତା ଭିତରେ ଗ୍ରହଣ କରନ୍ତି। ତେଣୁ ଆ ଭିତରୁ ବା କିଛି ମାନବତର ଚରିତ୍ର ଥାନ୍ତି ଯେଉଁମାନେ ସରଳ ନିଷ୍କପଟ ସାହାଯ୍ୟକାରୀ, ଆଉ କିଛି ଚରିତ୍ର ଥାନ୍ତି ଯେଉଁମାନେ ପ୍ରତିଶୋଧ ପରାୟଣ ଥାନ୍ତି। ଯେମିତି ଦେଖିବ ସେ ଯୋଉ ସ୍ତ୍ରୀ ଲୋକଟିର ଯୋଉ ମାନେ କାଙ୍କର ଖାଇବାକୁ ଇଚ୍ଛା ହେଲା, ସେଠି କୁମ୍ଭୀର ସେ ପୋଖରୀ ଭିତରେ ଅଛି, ସେ ଗୋଟେ ପ୍ରତିଶ୍ରୁତି ରଖୁଛି। ସେ ପ୍ରତିଶ୍ରୁତି କ'ଣ ନା ଯଦି ପୁଅ ହବ ତୋର ଝିଅ ହବ ମୋର। ତେଣୁ ଏଠି ଗୋଟିଏ ମାନେ ଏଇ ଯୋଉ ଚରିତ୍ରଟି ଆସୁଛି, ଇଏ ଚରିତ୍ରଟି ସାହାଯ୍ୟକାରୀ ଚରିତ୍ରଟି ଆଦୌ ନୁହେଁ। ତେଣୁ ବା ଯେତେବେଳେ ଆମେ ମାଙ୍କଡ କଥା କହୁଛୁ, ମାଙ୍କଡର ଯୋଉ ମାନେ ମାଙ୍କଡଟି ସେ ମଣିଷ ହେଇକି ଜନ୍ମ ହେଇଛି, ସେ ତା ଶାଶୁକୁ ବା ସରି ତାର ଯାହାକୁ ସେ ରକ୍ଷା କରିଦେଉଛି। କାହିଁକି ରକ୍ଷା କରୁଛି ନା ତା ଭିତରେ ଗୋଟେ ମାନବିକ ସମ୍ବେଦନଶୀଳତା ଅଛି। ତେଣୁ ସେଥିପାଇଁ ବା ସର୍ବଜାଣ ଚଢେଇ ଗୋଟେ ଅଛି, ସେ ସର୍ବଜାଣ ଚଢେଇ କଣ କରୁଛି ନା ଯୋଉ ରାଜପୁତ୍ର ନିର୍ବାସିତ ହେଇଯାଇଛି ହେଲା, ତାକୁ ତା ପାଖରେ ନେଇକି ରାଜକନ୍ୟାକୁ ପହଞ୍ଚେଇ ଦେଇ ଯାଉଛି ବା ରାଜକନ୍ୟା କହିଲେ ରାଜକନ୍ୟା କହୁଛି ଯେ ଏଇ ଜାଗାରେ ସେ ଅଛି। ତେଣୁ ଏ ଯୋଉ ମାନବତର ଚରିତ୍ର ଗୁଡିକ ଅଛନ୍ତି, ଏ ଚରିତ୍ର ଗୁଡିକ ସାଧାରଣ ଭାବରେ ଅନ୍ୟ ମାନେ ତାକୁ ଶିଷ୍ଟ କଥା ଯୋଉ ଆମେ ଗୁରୁତ୍ୱ ଦଉଛୁ, ତା ପୂର୍ବରୁ ଆମର ଲୋକ କଥା ଭିତରେ ଏହି ଚରିତ୍ର ଗୁଡିକ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ ଏବଂ ତାର ଗୋଟିଏ ପରିବର୍ତ୍ତିତ ରୂପକୁ ବର୍ତ୍ତମାନ ଆ ଭିତରେ ଆମେ ଦେଖିବାକୁ ପାଉଛୁ। ଏବଂ ଆଉ ଗୋଟେ ହଉଛି ବର୍ଣ୍ଣନା ଚାତୁରୀ, ଯେ ଲୋକ କାହାଣୀ ଭିତରେ ଯୋଉ ଲୋକ କଥକ ଯିଏ ବା ଲୋକ ସ୍ରଷ୍ଟା ଯିଏ, ସେ ଏମିତି ଚମତ୍କାର ଭାବରେ ବର୍ଣ୍ଣନା କରିଥାନ୍ତି ଯାହାକୁ ପଢ଼ିଲେ ଆମେ ତା ଭିତରେ ବିମୋହିତ ହେଇଯାଉ। ଯେମିତି ମନେକର ସେ ଗୋଟେ ମାନେ ଅସୁର ରୂପ ବର୍ଣ୍ଣନା କରିବ, ତେଣୁ ସାଧାରଣ ରୂପ ଅପେକ୍ଷା ଅସୁର ରୂପ ଭିନ୍ନ ହବ। ସେ କେମିତି କହିବ ନା ତାଳ ଗଛ ପରି ଡେଙ୍ଗା, କାରଣ ସାଧାରଣ ମଣିଷ ସେ ଡେଙ୍ଗା ହେଇପାରିବ ନାହିଁ। ତାର ହାତ କେମିତି ନା ଶାଳ ଗଛ ଭଳିଆ ତାର ହାତ ହେଲା, ତାର ପାଟି କେମିତି ନା ପୋଖରୀ ଭଳିଆ ତାର ପାଟି ହେଲା, ତାର ଜିଭ କେମିତି ନା ଗୁଆ ଖୋଳପା ପରି ଜିଭ। ତେଣୁ ଏଇଭଳି ଯଦି ବର୍ଣ୍ଣନା ଯଦି କରିବ, ଆମେ ଗୋଟେ ଅତି ଅଲୌକିକ ଚରିତ୍ର ସମ୍ପର୍କରେ ଆମେ ଚାଲି ଆସୁଛୁ। ବା ଯେମିତି ମନେ ଗୋଟେ କଞ୍ଚନବତୀ ର ରୂପ ବର୍ଣ୍ଣନା କରୁଛି, ଯେତେବେଳେ ସେ ରୂପ ବର୍ଣ୍ଣନା କରୁଛି କଣ କହିବ ନା କଞ୍ଚନ ଫୁଲ ପରି ତାର ରୂପ ହେଲା କି, ଫୁଟିଲା କଞ୍ଚନ ଫୁଲ ପରି ତାର ହସ, ଆଉ ଦେହ ରଙ୍ଗ ଛନ୍ ଛନ୍ କନ୍ କନ୍। ଦେଖ ଏ ଛନ୍ ଛନ୍ କନ୍ କନ୍ ଭିତରେ ଯଦି ସେ ନିର୍ଦ୍ଦିଷ୍ଟ କିଛି କହୁନାହାନ୍ତି, କିନ୍ତୁ ଆମ ମନ ଭିତରେ ଗୋଟେ ରୂପକଳ୍ପ ପଳାଇ ଆସୁଛି ଯେ ଛନ୍ ଛନ୍ କନ୍ କନ୍ ମାନେ ତା ରୂପଟା ନିହାତି ମାନେ ରଙ୍ଗଟା ନିହାତି ଚମତ୍କାର ହେଇଥିବା ଦରକାର। ତେଣୁ ଏଇ ଯୋଉ ବର୍ଣ୍ଣନା କରୁଛି ବା ମନେକର ଯାଉଛି ଧର ଅରଣ୍ୟ ଭିତରେ ଯାଉଛି, ଅଗ୍ନା ଅଗ୍ନି ବନସ୍ଥ କହୁଛି, ପତ୍ରଟାଏ ପଡ଼ିଲେ କୁଲାଟିଆ ଭଳିଆ ଶବ୍ଦ ହଉଛି ବା କାଠିଟିଏ ପଡ଼ିଲେ ଢିଙ୍କି ପଡ଼ିଲା ଭଳି ଶବ୍ଦ ହଉଛି। ତେଣୁ ଏଇ ଯୋଉ ଗୋଟେ ଅସମ୍ଭବ ବର୍ଣ୍ଣନା ଦିଏ, ସେ ବର୍ଣ୍ଣନା ମଧ୍ୟ ଅନେକ ସମୟରେ ପାଠକଙ୍କୁ କଣ କରେ ନା ସେ ଗଳ୍ପର କଥା ବସ୍ତୁ ଭିତରକୁ ତାକୁ ଟାଣି ନେଇ ଆସେ।
ଏବଂ ଆଉ ଗୋଟିଏ ପ୍ରବୃତ୍ତି ହେଉଛି ମଣିଷର ଗୋଟେ ସଙ୍ଗୀତ ପ୍ରିୟ, ମଣିଷ ଭିତରେ ଗୋଟେ ସାଙ୍ଗୀତିକ ଦୁର୍ବଳତା ରହିଛି, ତେଣୁ ଲୋକ କଥାର ଆଉ ଗୋଟେ ବୈଶିଷ୍ଟ୍ୟ ହେଉଛି ଅନେକ ସମୟରେ ସେ କାହାଣୀ ଭିତରେ ଆବଶ୍ୟକ ଅନୁସାରେ ସଙ୍ଗୀତ ମଧ୍ୟ ଦେଇଥାଏ, ତେଣୁ ବା ଢଗ ଢପାଳି ମଧ୍ୟ ପ୍ରୟୋଗ କରିଥାଏ। ଯେମିତି ମନେକର ମୁଁ ଗୋଟେ କହୁଛି ଯେ କାରଣ କାରଣ ସେ ଯୋଉ ସଙ୍ଗୀତ ଗୁଡିକ ଦିଆଯାଇଥାଏ ବା ଗୀତ ଗୁଡିକ ଦିଆଯାଇଥାଏ, କଥାବସ୍ତୁ ସହିତ ସେ ସଙ୍ଗୀତ ଗୁଡିକ ମଧ୍ୟ ଚମତ୍କାର ଭାବରେ ତାଳ ମିଳେଇକି ଚାଲିଥାଏ, ଅର୍ଥାତ୍ କଥାବସ୍ତୁ ସହିତ ତାର ସମ୍ପର୍କ ମାନେ ଅବିଚ୍ଛିନ୍ନ, ତାକୁ ଆମେ ସେ ତାକୁ ନେଇପାରିବା ନାହିଁ। ଯେମିତି ମନେକର ଧର କାଞ୍ଚନବତୀ କଥା କଥା ଶୁଣ, ଆଚ୍ଛା ଭାଇମାନେ ତାକୁ ମାରିଦେଇଛନ୍ତି, ଆଚ୍ଛା ମାରିଦେଲା ପରେ କଣ ହେଇଛି ନା, ସେ ଗୋଟେ କାଞ୍ଚନ ବୃକ୍ଷରେ ପରିଣତ ହେଇଯାଇଛି, ତେଣୁ ବାରିକ ଯେତେବେଳେ ତାକୁ ଫୁଲ ତୋଳିବାକୁ ଯାଉଛି ସେତେବେଳେ ସେ କଣ କହୁଛି ନା, ଥିରି ଥିରି କରି ତୋରରେ ବାରିକ ଗଛରୁ ପତ୍ର ଝଡ଼ି ଓଟି, ମୋ ଭାଇ ମୋତେ ଖଣ୍ଡାରେ ହାଣିଲା ତହିଁକି ମଧ୍ୟ ଥରେ ବଟି। ତେଣୁ ଏଇ ଯୋଉ କଥାଟି ବା ଏ ଯୋଉ ଗୀତଟିଏ କହିଦେଲା, ଏଇ ଗୀତ ଭିତରେ କଥାର ମୂଳ ପ୍ରାଣଟିଏ ରହିଗଲା। ତାପରେ ବାରିକ କଣ କରିବ ନା, ସେଇ କଥା ଯାଇ ସମସ୍ତଙ୍କୁ କହିବ, ତେଣୁ କଞ୍ଚନବତୀ କେମିତି ମୃତ୍ୟୁବରଣ କରିଛି ତାର ଇତିହାସଟି ତା ଭିତରେ ଖୋଲି ଯାଉଛି। ବା ସେମିତି ମନେକର ଆଉ ଗୋଟେ କାଞ୍ଚନ ଯୋଉ ସେ ଯୋଉ ଭଉଣୀ ଯେ ଶାଗ କାଟୁ କାଟୁ ତାର ରକ୍ତ ଟିକେ ପଡିଗଲା, ସେ ରକ୍ତଟିକୁ ସେ ଶାଗରେ ଗୋଳେଇ ଦେଲା, ତାପରେ ପରେ ସେ ତା ଭାଇ ଯେତେବେଳେ ଶାଗ ଖାଇଲା କହିଲା, ଆଜି ତ ଶାଗ ଟେଷ୍ଟ ପଡିଛି, ବହୁତ ଟେଷ୍ଟ ହେଇଛି, ଆଥିରେ ତୁ କଣ ପକେଇଛୁ? ସେ କହିଲା, ନାଇଁ ମୁଁ କିଛି ପକେଇନି, ଏମିତି କାଟୁ କାଟୁ ମୋ ଆଙ୍ଗୁଠିଟିଏ କାଟିଗଲା, ତା ରକ୍ତଟା ମୁଁ ତା ଦେହରେ ଗୋଳେଇ ଦେଲି, ଶାଗ କରିଦେଲି। ତେଣୁ ଭାଇ ଭାବିଲା ଯାହାର ରକ୍ତ ଏତେ ଟେଷ୍ଟ, ତାର ମାଂସ କେତେ ଟେଷ୍ଟ ନ ହେଇଥିବ ହେଲା। ତାପରେ ସେ ତାକୁ କହିଲା, ଚାଲ ତତେ ଶାଶୁ ଘରେ ଛାଡ଼ି ଦେଇ ଆସିବି, ବାଟରେ ନଉ ନଉ ଜଙ୍ଗଲ ଭିତରେ ତା ଭଉଣୀକି ମାରିଦେଲା, ମାଂସ ତାର ଇଏ କରି ଖାଇଲା। କିନ୍ତୁ ସେଠି କଣ ହେଲା ନା, ସେଠି ସେ ଗୋଟେ ଫୁଲ ମାନେ ଗଛ ହେଇକି ସେ ମଲ୍ଲି ଫୁଲ ଗଛ ହେଇକି ବଣ ଭିତରେ ଫୁଟିଲା। ଦିନେ ତା ସ୍ୱାମୀ ଆସିକି ଯେତେବେଳେ ସେଇ ମଲ୍ଲି ଫୁଲ ତୋଳିବାକୁ ଯାଉଛି, ସେତେବେଳେ ସେ କହୁଛି କଣ ଯେ, ପାପିଆ ଭାଇରେ ମହାପାପ କଲୁ, ରାବଣର କାଣ୍ଡ ଆଣି ବୁକୁରେ ବିନ୍ଧିଲୁ, କେତୋଳେଇ କେତୋଳେଇ ବଣ ମଲ୍ଲି ଫୁଲ, ତୋଳ ତୋଳ ସ୍ୱାମୀ ନ ଭାଙ୍ଗି ନ ଭାଙ୍ଗି ଡାଳ। ତେଣୁ ଏତିକି କଥା କହିଦେଲା ପରେ ତା ସ୍ୱାମୀ ଜାଣିପାରୁଛି ଯେ ତା ପତ୍ନୀକୁ କିପରି ଭାବରେ ମରାଯାଇଛି। ତେଣୁ ବା ସେମିତି ମନେକର କଲୁରୀ ବେଣ୍ଟ କଥା, କଲୁରୀ ବେଣ୍ଟରେ କାଉ କଲୁରୀ ବେଣ୍ଟ ଖାଇବାକୁ ଯାଉଛି, ତେଣୁ କଲୁରୀ ବେଣ୍ଟ ଖାଇବାକୁ ଯେତେବେଳେ ଯାଉଛି ସେ କଲୁରୀ ବେଣ୍ଟ ପାଖରେ ପହଞ୍ଚୁଛି, ସିଏ ତାକୁ କହୁଛି, ସିଏ ପ୍ରଥମେ ଯିବ ମାନେ କୂଅ ପାଖକୁ ଯିବ, ସେ କୂଅକୁ କହିବ, ନନ୍ଦ କୂଅ ଦେ ପାଣି ଧୋଇ ଧୋଇବି ଥଣ୍ଟ, ଧାଇଁ ଧାଇଁ ଖାଇବି କଲୁରୀ ବେଣ୍ଟ। ତାପରେ ସିଏ କହୁଛି, ଯା କୁମ୍ଭାର ପାଖକୁ ଯାଉ, ସେଠି କୁମ୍ଭାର ପାଖକୁ ଯେ, ଦେ କୁମ୍ଭାର ଦେ ଘଟ, କାଢ଼ିବି ପାଣି ଧୋଇବି ଥଣ୍ଟ, ଧାଇଁ ଧାଇଁ ଖାଇବି କଲୁରୀ ବେଣ୍ଟ। ତେଣୁ ଏଇ ଯୋଉ ମାନେ ଗୀତ ଗୁଡିକ ତା ଭିତରେ ରହିଛି, ଏଇ ଗୀତ ଗୁଡିକ ମାଧ୍ୟମରେ ଆମେ ଦେଖୁଛୁ ଯେ ତାହା କେମିତି ଭାବରେ ମାନେ ଲୋକ କାହାଣୀ ସହିତ ସେ ଓତପ୍ରୋତରେ ଜଡ଼ିଛି ଜଡ଼ିତ ହେଇଯାଇଛି, ଏବଂ ଏଇ ପଦ ଗୁଡିକ ଆମକୁ ବହୁ ପରିମାଣରେ ଲୋକ କଥା ଶୁଣିବା ପାଇଁ ମଧ୍ୟ ଆମକୁ ଚମତ୍କୃତ କରୁଛି ବା ଆମକୁ ଆକର୍ଷିତ କରୁଛି। ବା ଆଉ ଗୋଟେ ବଡ କଥା ହେଉଛି, ଆମର ଗୋଟେ ସୂତ୍ର ଗଳ୍ପ ଅଛି, ଯୋଉ ବିଭିନ୍ନ ପ୍ରକାର ଗଳ୍ପ ଅଛି ତା ଭିତରେ ଗୋଟେ ସୂତ୍ର ଗଳ୍ପ ଅଛି, ଏବଂ ଏ ସୂତ୍ର ଗଳ୍ପରେ ବୌଦ୍ଧିକ ଚାତୁର୍ଯ୍ୟ ପ୍ରକାଶ ପାଇଥାଏ। ଆମେ ଭାବୁ ଯୋଉମାନେ ସାଧାରଣ ଯୋଉ ମାନେ କଥକ ବା ଗାଳ୍ପିକ ଯୋଉମାନେ ଲୋକ ଲୋକ କଥା ସ୍ରଷ୍ଟା, ସେମାନେ ଜ୍ଞାନୀ ନୁହନ୍ତି, ସାଧାରଣ ଲୋକ, ସେମାନଙ୍କ ଭିତରେ ବୌଦ୍ଧିକ ଚାତୁର୍ଯ୍ୟ ନାହିଁ, ନାହିଁ ସେମାନଙ୍କ ପାଖରେ ମଧ୍ୟ ବୌଦ୍ଧିକ ଚାତୁର୍ଯ୍ୟ ଅଛି। ସେମାନେ ମଧ୍ୟ ଅନେକ କାହାଣୀ ଭିତରେ ଏମିତି ଗୋଟିଏ ଗୋଟିଏ କି ରଖିଦେଇଥାନ୍ତି, ଚାବି ରଖିଦେଇଥାନ୍ତି, ସେ ଚାବିଟିକୁ ଖୋଲି ନ ଜାଣିଲେ ସେ ଗଳ୍ପ ଭିତରକୁ ପ୍ରବେଶ କରି ହେବ ନାହିଁ, ତେଣୁ ଆମେ ତାକୁ ବୌଦ୍ଧିକ ଚାତୁର୍ଯ୍ୟ ବୋଲି କହୁଛୁ। ଯେମିତି ଭାବରେ ମନେକର କିଛି ପ୍ରଶ୍ନୋତ୍ତର ଥଳରେ ଯେ ବୌଦ୍ଧିକ ଚାତୁର୍ଯ୍ୟ ପ୍ରକାଶ ପାଇଛି ବା ଉପଦେଶ ଥଳରେ ପ୍ରକାଶ ପାଇଛି, ଗୋଟେ ମୁଁ ଗୋଟେ ଯୋଡ଼ି ମାତ୍ର ଉଦାହରଣ ଦଉଛି, ବେଶୀ ତ ସମୟ ନାହିଁ, ତାପରେ ଆମେ ଆଲୋଚନା କରିବା। ମୁଁ ଗୋଟେ ଯୋଡ଼ି ମାତ୍ର ଉଦାହରଣ ଦଉଛି ଯେ ଗୋଟେ ମାନେ ଲୋକ କଥା ଅଛି, ଆଖି ଉପରେ ପକ୍ଷୀ ହେଲା, ଆଖି ଉପରେ ପକ୍ଷୀରେ କଣ ହଉଛି ନା, ଗୋଟେ ମହାଜନକୁ ବୋହୁ ମାନେ ଗୋଟେ ମହାଜନ ଜଣେ ଆସିଛି, ତାକୁ ବୋହୁ ପାଣି ନେବାକୁ ଯାଇଛି, ବାଟ ଦେଖା ହେଇଛି, ସେଠୁ ମହାଜନ ଚାହିଁଛି ତା ଘରର ଠିକଣା, ତେଣୁ ବୋହୁ ଅତି ମାନେ ଇଙ୍ଗିତାତ୍ମକ ଭାବରେ ତାର ଘରଣା ଠିକଣା ଦଉଛି। ସେ ଘରଣା ଘର ଠିକଣା କଣ ନା, ସିଏ କହୁଛି ଯେ, ଆଖି ଉପରେ ପକ୍ଷୀ, ନଖ ଉପରେ ଲାଖ, ଆୟ ଯେତିକି ବ୍ୟୟ ସେତିକି, ଅନ୍ତ ଉପରେ ଦନ୍ତ, ଏ ଚାରିଟା ଯୋଉଠି ଅଛି ମୋ ଘରଟା ସେଇଠି। ତେଣୁ ଯଦି ତା ଅର୍ଥଟା ପ୍ରକୃତିରେ ବୁଝି ନ ପାରିବ ତାହେଲେ ସେ ଘର ଭିତରେ ପହଞ୍ଚି ପାରିବ ନାହିଁ, କିନ୍ତୁ ସେ କହିବାକୁ ଚାହୁଁଛି କଣ ଯେ, ଆଖି ଉପରେ ନାଖି, ଅର୍ଥାତ୍ ସେ କହୁଛି ଯାହାର ନଡ଼ିଆ ଗଛ, ନଡ଼ିଆରେ ଦେଖିଥିବେ ଯେ ନଡ଼ିଆ ଉପରେ ଗୋଟେ ଖୋଳପା ଅଛି ଯୋଉଠିକି ଦିଟା ଶିର ବାହାରିଛି, ତେଣୁ ସେଟାକୁ ସେଟା ପକ୍ଷୀ ଭଳିଆ ଦେଖାଯାଏ, ତେଣୁ ସେ କହୁଛି ଆଖି ଉପରେ ପକ୍ଷୀ ରହିଛି ହେଲା। ତାପରେ ସେ କହୁଛି ନଖ ଉପରେ ଲେଖ, ନଖକୁ ରଙ୍ଗ କରାଯାଏ, କହୁଥିଲେ ମଞ୍ଜୁଆତି ପତ୍ର ରଙ୍ଗ କରାଯାଏ, ତେଣୁ ସେ ପରୋକ୍ଷରେ କହୁଛି ଯାହା ଘର ଆଗରେ ଯୋଉଠି ମଞ୍ଜୁଆତି ଗଛ ରହିଛି ଏବଂ ଯୋଉ ଘର ପାଖରେ ସେ ଘରଟା ହେଉଛି ମୋର। ତୃତୀୟ କହୁଛି ଆୟ ଯେତିକି ବ୍ୟୟ ସେତିକି, ଅର୍ଥାତ୍ ସେ କହୁଛି କୂଅ କଥା କହୁଛି,
କୂଅରୁ ଆପଣ ଯେତିକି ପାଣି କାଢ଼ିବେ ସେତିକି ପାଣି ସାଙ୍ଗେ ସାଙ୍ଗେ ଭରିଯାଏ। ତେଣୁ ଆୟ ଯେତିକି ବ୍ୟୟ ସେତିକି, ଅର୍ଥାତ୍ ସେ କହୁଛି ଯାହା ଘର ଆଗରେ କୂଅଟି ଥିବ ସେ ଘରଟା ହଉଛି ମୋର, ଅନ୍ତ ଉପରେ ଅନ୍ତ ଅର୍ଥାତ୍ ପଣସ, ପଣସ ଉପରେ ପଣସର ଉପରେ ଦେଖତେ ଦାନ୍ତ ଭଳିଆ ସବୁ ହେଇଥିବ, ତା ଭିତରେ ଅନ୍ତ ରହିଛି, ଅନ୍ତ ମାନେ ଯୋଉ ପଣସ କଠା ସବୁ ରହିଛି, ଯୋଉ ପଣସ ମଞ୍ଜି ସବୁ ରହିଛି। ତେଣୁ ସେ କହୁଛି ଯାହା ଘର ଆଗରେ ପଣସ ବା ଏଇଭଳି ପଣସ ଗଛ ଥିବ ସେ ଘରଟି ହଉଛି ମୋର। ତେଣୁ ଯଦି ଆମେ ସେ କିରାକୁ ବୁଝି ନ ପାରିବା ତାହେଲେ ଆମେ ଜାଣିପାରିବା ନାହିଁ। ବା ସେମିତି ମନେକର ଆଉ ଗୋଟିଏ ଅଛି ଯେ ଗପଟେ ଅଛି, ବୁଝିଲେ ଭଲ ନ ବୁଝିଲେ ମଲ। ଅର୍ଥାତ୍ ଗୋଟିଏ ଜମିଦାର ଥିଲା, ତାର ଗୋଟିଏ ମାତ୍ର ପୁଅ ଥିଲା। ତେଣୁ ସେ ପୁଅଟି କ'ଣ କରେ ନା, ସେ ପୁଅଟି ସବୁବେଳେ ଚାରିଆଡ଼େ ବୁଲେ, କିଛି କାମ କରେ ନାହିଁ। ବୁଢ଼ା ଦେଖିଲା ଯେ ତା ପରେ ପରେ ତା ଜମିଦାରୀ ଗୁଡ଼ିକ ସବୁ ନଷ୍ଟ ହୋଇଯିବ, ତେଣୁ ବୁଢ଼ା ଥରେ ମରିବାକୁ ଗଲା। ସେତେବେଳେ କହିଲା ଯେ ବାବା, ମୁଁ ମରିବା ପୂର୍ବରୁ ତତେ ମୁଁ 4-5ଟି ଉପଦେଶ ଦଉଛି, ସେ ଉପଦେଶଟି ତୁ ପାଳନ କରିବୁ। ପୁଅ କହିଲା ଠିକ ଅଛି, ମୋ ଜୀବନରେ ତ ମୁଁ କିଛି ଏପର୍ଯ୍ୟନ୍ତ ପାଳନ କରିନାହିଁ, ତେଣୁ ମଲାବେଳେ ଯଦି ତୁମେ ଗୋଟେ ଉପଦେଶ ଦଉଛ ସେ ଉପଦେଶକୁ ମୁଁ ନିଶ୍ଚିତ ଭାବରେ ପାଳନ କରିବି। ଫେର କହିଲା ଉପଦେଶ କ'ଣ ନା, ସେ ଉପଦେଶ ଦେଲେ ଯେ ଯେ କହିଲେ ଯେ ଦୁଆରେ ରଖିବୁ ଦନ୍ତୀ କବାଟ। ହେଲା, ପ୍ରଥମ କଥା କହିଲେ ତୁ ଦୁଆରେ ଦନ୍ତୀ କବାଟ ରଖିବୁ। ଦ୍ୱିତୀୟ ହେଉଛି କ'ଣ ନା, ନିଜ ବାଡ଼ିଆଡ଼େ ବସାଇ ହାଟ, ତୋ ବାଡ଼ିଆଡ଼େ ତୁ ହାଟ ବସେଇବୁ। ତୃତୀୟ କହିଲେ ଦେବୁ ମାଗିଯିବୁ ନାହିଁ, ଦେବୁ ମାଗିବୁ ନାହିଁ, ମାଗି ନ ଯିବୁ। ଚତୁର୍ଥ ହେଲା ଗୁଣ୍ଡା ଗୁଣ୍ଡାକୁ ମୁଣ୍ଡେ ଖାଇବୁ, ଏବଂ ପଞ୍ଚମ ହେଲା ଅଣତୁଠରେ ଗାଧେଇବୁ। ଏ 5ଟି ଉପଦେଶ ଦେଲା। ତାପରେ ବୁଢ଼ା ଜମିଦାର ମରିଗଲା। ମରିଗଲା ପରେ ପରେ ଇଏ କ'ଣ କଲା ନା, ବୁଢ଼ାଙ୍କର କଥା ରଖିବ, ତେଣୁ ଦନ୍ତୀ କବାଟ ସେ କ'ଣ ହାତୀ ଦନ୍ତର କବାଟ ତିଆରି କଲା। ଏବଂ ହାତୀ ଦନ୍ତର କବାଟ ମାନେ ସେ କେତେ କଷ୍ଟଲି ହେଇଥିବ, ତା ଭିତରେ ଲକ୍ଷ ଲକ୍ଷ ଟଙ୍କା ତାର ପଳେଇଗଲା। ଦ୍ୱିତୀୟ କହିଲା ବାପା କହିଛନ୍ତି କ'ଣ, ବାଡ଼ିଆରେ ହାଟ ବସେଇବୁ। ତେଣୁ ସେ କହିଲା ତା ବାଡ଼ିଆରେ ଯେତେ ଗଛ ପଛ ଥିଲା ସବୁ ସଫା କରିଦେଲା। ଲୋକମାନଙ୍କୁ କହିଲା ତମେ ଆସିକି ଏଇଠି ହାଟ କାହିଁକି ହାଟକୁ ଯାଉଛ, ଆମ ବାଡ଼ିରେ ଆସି ହାଟ କର। ଲୋକମାନଙ୍କୁ ଯଦି ଯଦି ବିକ୍ରି ହବ ନା ସବୁ ଜିନିଷ ମୁଁ ନେଇଯିବି। ତେଣୁ କ'ଣ ହେଲା ନା, ଲୋକମାନେ ଚାରିଆଡ଼େ ଆସିକି ସେଠି ହାଟ ବସେଇଲେ, ଯାହା ବଳି ପଡ଼ିଲା ଏ ସବୁ କିଣିକି ନେଲା। ତା ଦ୍ୱାରା ପ୍ରତି ସପ୍ତାହରେ ତାର ବହୁତ ପଇସା ବି ପଳେଇଗଲା। ତୃତୀୟ କହିଲା ଦେବୁ ମାଗିଲେ ଯିବୁ, ତେଣୁ ଯୋଉ ଲୋକମାନେ ଆସିଲେ ତାକୁ ଟଙ୍କା ପଇସା ମାଗିଲେ, ବାପା କହିଛି ତୁ ଦବୁ ମାଗିବାକୁ ଯିବୁ ନାହିଁ, ସେ ମାଗିବାକୁ ଗଲା ନାହିଁ, ତେଣୁ ସେ ପଇସା ଯିଏ ନେଲା ସେ ଆଉ ଦେଲା ନାହିଁ। ତୃତୀୟ କହିଛି ବାପା କହିଛି ଯେ ଗୁଣ୍ଡେ ମୁଣ୍ଡେ ମାନେ ଗୁଣ୍ଡାରେ ମୁଣ୍ଡା ଖାଇବୁ। ତେଣୁ ସେ କହିଲା କ'ଣ ନା, ତା ମାନେ ସେ ବୁଝିଲା ଯେ ବାପା କହିଛନ୍ତି ଯେ ପ୍ରତି ଗୁଣ୍ଡା ଭାତରେ ମୁଁ ଗୋଟାଏ ମୁଣ୍ଡା ମାଛ ଖାଇବି। ତେଣୁ ଯେତେ ବଡ଼ ବଡ଼ ମାଛ ଥିଲା ସବୁ ମାଛ ଆଣିଲା, ଆଣିକିଣି ଖାଇଲା, ସେଥିରେ ବହୁତ ପଇସା ଗଲା। ଶେଷରେ କହିଲା ଯେ ବାପା କିଛି ଅଣତୁଠରେ ଗାଧେଇବୁ, ଅଣତୁଠରେ ଗାଧେଇବୁ। ସେ କ'ଣ କଲା ନା, ଅଣତୁଠରେ ଗାଧେଇକି ବେଳେବେଳେ କ'ଣ ହେଲା ନା, ତା ଗୋଡ଼ କଟିଗଲା, ଏତେ ଦିନ କଟିଗଲା, ସେ କିଛି ବୁଝିପାରିଲା। ତାପରେ ଦିନେ ତାଙ୍କର ଗୁରୁ ଦେଖାହେଲା। ଗୁରୁ ପଚାରିଲେ ଆଚ୍ଛା ବାପା କେମିତି ଅଛୁ? ସେ କହିଲା ଯୋଉ ମୋ ବାପାଙ୍କର ଯୋଉ ଉପଦେଶ, ସେ ଉପଦେଶ ମାନିକିରି ମୁଁ କାଙ୍ଗାଳ ହେଇଗଲି। ନା ବାପା ତୋତେ କ'ଣ ଉପଦେଶ ଦେଇଥିଲେ? ସେ ଏଇ କଥା କହିଲେ। ସେ ଗୁରୁ କହିଲେ ଆରେ ବାପା ତୋତେ ଭଲ ଉପଦେଶ ଦେଇଥିଲା, ତୁ ବୁଝିପାରିନୁ ତା ଭିତରେ ଗୋଟେ କି ଅଛି, ମଞ୍ଜି ଅଛି। ସେ କହିଲେ କ'ଣ ମଞ୍ଜି? ସେ କହିଲେ ବାପା କହିଥିଲେ ଦୁଆର ତୁ ମାନେ ଦନ୍ତୀ କବାଟ ଦେବୁ। ଦନ୍ତୀ କବାଟ ଅର୍ଥ କ'ଣ? ଦନ୍ତୀ କବାଟର ଅର୍ଥ ହଉଛି କୁକୁର, ତୁ ଘରେ କୁକୁର ରଖିବୁ, ତେଣୁ ଚୋରମାନେ ତୋ ଘରକୁ ଆସିପାରିବେ ନାହିଁ। ଦ୍ୱିତୀୟ କହିଲେ ନିଜ ବାଡ଼ିଆଡ଼େ ହାଟ ବସେଇବୁ, ଅର୍ଥ କ'ଣ ଯେ ତୋ ବାଡ଼ିଆରେ ତୁ ସବୁ ଫସଲ କରିବୁ, ଯେମିତି ତୁ ବ୍ୟାଗ୍ ଧରି ତୋତେ ହାଟକୁ ଯିବାକୁ ପଡ଼ିବ ନାହିଁ, ଲୋକମାନେ ଆସିବେ ତୋ ବାଡ଼ିରୁ ଜିନିଷ ସବୁ କିଣିକିଣି ନେବେ। ତେଣୁ ତୁ ସେଥିପାଇଁ ସେ କହିଥିଲେ ବାଡ଼ିଆଡ଼େ ତୁ ହାଟ ବସେଇବୁ। ତୃତୀୟ କହିଥିଲେ ଦେବୁ ମାଗି ନ ଯିବୁ, ଅର୍ଥାତ୍ ତୁ ଯାହାକୁ ଟଙ୍କା ପଇସା ଦେବୁ କିଛି ବନ୍ଧକ ରଖିବୁ। ତେଣୁ ସେ ବନ୍ଧକ ଯଦି ତୁ ରଖିବୁ ତାହେଲେ ସେମାନେ ତାର ସୁନା ରୂପା ବନ୍ଧକ ରଖିଲେ ସେମାନେ ଆପେ ଆପେ ଆସିବେ, ଟଙ୍କା ଦେଇକି ତାଙ୍କ ଜିନିଷ ନେବେ, ତେଣୁ ତୋତେ ଯିବାକୁ ପଡ଼ିବ ନା। ଗୁଣ୍ଡାକୁ ମୁଣ୍ଡେ ଖାଇବୁ ଅର୍ଥ ସେ ଛୋଟ ମାଛ ଖାଇବୁ। ଯଦି ତୁ ଛୋଟ ମାଛ ଖାଇବୁ ତାହେଲେ କ'ଣ ହବ ନା, ତାହେଲେ ତୁମର ଯୋଉ ମାନେ ବେଶୀ ପଇସା ବଡ଼ ମାଛରେ ଖର୍ଚ୍ଚ ହବ ନାହିଁ, ଅଳ୍ପ ପଇସାରେ ହେଇଯିବ। ଏବଂ ଅଣତୁଠରେ ଗାଧେଇଲେ କ'ଣ ହବ ନା, ଯଦି କୌଣସି ଜିନିଷ ତୁ ହଜେଇ ଦେଇଥିବୁ ତାହେଲେ ସେ ଜିନିଷ ହଜିଯିବ ନାହିଁ, ପରବର୍ତ୍ତୀ ସମୟରେ ତୁ ସେ ଜିନିଷ ଗୁଡ଼ିକୁ ସେଠି ତୁମେ ପାଇବୁ। ତେଣୁ ଏଇ ଯୋଉ ବୌଦ୍ଧିକ ଚାତୁର୍ଯ୍ୟ ବା ଏଇ ଯୋଉ ଘି ଅଛି ଲୋକ କଥା ଭିତରେ, ତାକୁ ଯଦି ନ ବୁଝି ପାରିବା ତାହେଲେ ଆମେ ଲୋକ କଥାର ଯୋଉ ମହତ୍ଵ ଅଛି ତାକୁ ମଧ୍ୟ ଆମେ ଜାଣିପାରିବା ନାହିଁ। ତେଣୁ ସେଥିପାଇଁ ଲୋକ ସ୍ରଷ୍ଟା ମାନେ ସେମାନେ ଅନେକ ସମୟରେ ଯେତେବେଳେ କଥା କୁହନ୍ତି ସେତେବେଳେ ତାଙ୍କର ବୌଦ୍ଧିକ ଚାତୁର୍ଯ୍ୟ ପ୍ରକାଶ କରନ୍ତି। ତାଙ୍କର ଯୋଉ ସାମାଜିକ ଚେତନା ଅଛି, ସେ ସାମାଜିକ ଚେତନାକୁ ଧାର୍ମିକ ଚେତନା ହେଲା, ପାରିବାରିକ କଥା ହେଲା, ସେମାନଙ୍କର ଯୋଉ ପ୍ରେମ ହେଲା, ମାନସିକ ଭାବନା ହେଲା, ଏ ସବୁ ଗୁଡ଼ିକୁ ବା ତାଙ୍କର ଆଧ୍ୟାତ୍ମିକ ଭାବନା ହେଲା, ଏ ସବୁ ଗୁଡ଼ିକୁ ସେ ଲୋକ ସ୍ରଷ୍ଟା ବା ସେଇ ଲୋକ କଥା ରଚୟିତା ସେମାନେ ତା ଭିତରେ ଦେଇଥାନ୍ତି। କାରଣ ତାରି ମାଧ୍ୟମରେ ସେମାନେ ମୁଖ୍ୟତଃ ତା ଜୀବନର ଅନୁଭୂତି ସହିତ ଗୋଟେ ସାମାଜିକ ଅନୁଭୂତିକୁ ରୂପ ଦେବାକୁ ଚେଷ୍ଟା କରନ୍ତି, ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ସେଇ କଥାକୁ ଅନ୍ୟମାନେ କୁହନ୍ତି ତାଙ୍କର ଅନୁଭୂତିକୁ ସେମାନେ ତା ଭିତରେ ମିଶେଇ ଦିଅନ୍ତି। ତେଣୁ ଏଇ ଯୋଉ ଅନୁଭୂତି ଗୁଡ଼ିକ
ଯେତେବେଳେ ତାଙ୍କ ଭିତରେ ମିଶି ଯାଉଛି, ସେତେବେଳେ ସେଇ କାହାଣୀ ଆଉ ବ୍ୟକ୍ତିଙ୍କର ନ ହେଇକିଣି ଗୋଟେ ସମୂହର କାହାଣୀ ହେଇଯାଉଛି। ଯେହେତୁ ସମୂହର ଅନୁଭବ, ସମୂହର ଜୀବନ ଜିଜ୍ଞାସା, ସମୂହର ଜୀବନ ଚିତ୍ର ତା ଭିତରେ ପ୍ରକାଶ ପାଉଛି, ସେଥିପାଇଁ ଲୋକ କାହାଣୀ ଆଉ ଗୋଟିଏ ନିର୍ଦ୍ଦିଷ୍ଟ ଚିନ୍ତା ଭିତରେ ବା ପରିଧି ଭିତରେ ନ ରହି ତା ସାର୍ବଜନୀନ ସାର୍ବକାଳିକ ହେଇଯାଉଛି। ଏବଂ ସେଇଥିପାଇଁ ବିଶ୍ୱରେ ଯେତେ ଲୋକ କାହାଣୀ ଅଛି, ସବୁ ଲୋକ କାହାଣୀର ସ୍ୱରୂପ ପ୍ରାୟତଃ ଏକ ପ୍ରକାର ଦେଖାଯାଏ, ଏବଂ ତା ଭିତରେ ଆମେ ସମଗ୍ର ବିଶ୍ୱର ମଣିଷର ଗୋଟିଏ ପ୍ରତିଛବି ଆମେ ଦେଖିବାକୁ ପାଇଥାଉ। ତେଣୁ ପ୍ରାୟତଃ 4:45 ହେଲା ଏବଂ ହ୍ୟାଲୋ ଶୁଭୁଛି? ହଁ ସାର୍, ହଁ ହଁ, ଆରେ ମୋର ମୋର କ'ଣ ଆଉ 10% ଅଛି, ଏଟା ସରିଗଲାଣି, ମାନେ ବ୍ୟାଟେରୀ ଇଏ ହେଇଗଲାଣି। କ'ଣ ଯଦି ପ୍ରଶ୍ନ ଅଛି ମୋତେ ପଚାରିଦିଅ, ପଚାରିଦିଅ। ସାର୍ ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ପ୍ରାଞ୍ଜଳ ଭାବରେ ଏଇ ବିଷୟବସ୍ତୁଟି ବୁଝେଇଛନ୍ତି। ସାର୍ ଗୋଟେ ବିଦ୍ୟାର୍ଥୀଙ୍କର ସନ୍ଦେହ ହଉଛି, ପ୍ରଥମ ଆଦିବାସୀ ଲୋକ ଗଳ୍ପର ନାମ କ'ଣ? ମାନେ ପ୍ରଥମ ଆଦିବାସୀ ଲୋକ କଥା, ହଁ ପ୍ରଥମ ଆଦିବାସୀ, ଏମିତି ଏମିତି କିଛି ନାହିଁ, ପ୍ରଥମ ଆଦିବାସୀ ଲୋକ କଥା ଆମେ କହିପାରିବା ନାହିଁ, କାରଣ ପୃଥିବୀରେ ଏତେ ଆଦିବାସୀ ଅଛନ୍ତି। ଆମେ ଓଡ଼ିଶାରେ ତ ଆମେ 262 ପ୍ରକାର ଆଦିବାସୀ ଆମେ ଦେଖୁଛୁ, ପୃଥିବୀରେ ତ ଆହୁରି ବହୁତ ପ୍ରକାର ଆଦିବାସୀ ଅଛନ୍ତି। ପ୍ରଥମ ଆଦିବାସୀ ଗଳ୍ପଟା ଆମେ କୋଉଠି ଜାଣିବା? ଏପର୍ଯ୍ୟନ୍ତ ଆମେ ତାର ଇତିହାସ ତ କେହି ଲେଖି ନାହାନ୍ତି। ସାର୍ ଲୋକ କାହାଣୀ ଆମ ସମାଜରେ କି ପ୍ରଭାବ ପକାଇଛି? ମୁଁ କହୁଥିଲି ଯେ ଲୋକ କାହାଣୀରେ ଗୋଟେ ପ୍ରାସଙ୍ଗିକତା ଅଛି। ମୁଁ ଯୋଉ ସାର୍ ମ୍ୟୁଟ୍ ହେଇଗଲା କୃଷ୍ଣ ବାବୁ, ଶୁଣା ଯାଉ, ମ୍ୟୁଟ୍ ହେଇଯାଇଛି, ମ୍ୟୁଟ୍ ହେଇଯାଇଛି, ମ୍ୟୁଟ୍ ହେଇଯାଇଛି, ମ୍ୟୁଟ୍ ହେଇଯାଇଛି ସାର୍। ଶୁଭୁନି ମ୍ୟୁଟ୍ ହେଇଯାଇଛି ଶୁଭୁନି ମ୍ୟୁଟ୍ ହେଇଯାଇଛି ମ୍ୟୁଟ୍ ହେଇଯାଇଛି ମ୍ୟୁଟ୍ କରନ୍ତୁ। ହଁ ହେଲା, ଆଚ୍ଛା ଆଚ୍ଛା, କିନ୍ତୁ ଦେଖ ସେ କାହାଣୀ କେମିତି ବଦଳି ଯାଉଛି ପରବର୍ତ୍ତୀ ସମୟରେ। ଯେତେବେଳେ ସେଇ କାହାଣୀଟା ଲେଖା ହଉଛି, ମାନେ ସେଇ ବାଘ ଆସୁଛି, ବାଘ ଯେତେବେଳେ ଆସିଲା ଟୁଆଟି ତ ପିଠା ଖାଇ ଦେଇଛନ୍ତି, ତାପରେ ସେମାନେ କଣ କରୁଛନ୍ତି ନା କବାଟ ଆଉଜ ଦେଇକି ଘର ଭିତରେ ଶୋଇ ପଡ଼ୁଛନ୍ତି। ତାପରେ ବାଘ ଘର ଭିତରକୁ ଯାଉଛି ଏବଂ ଦେଖିଲା ଟୁଆଟି ନାହାନ୍ତି, କେହି ନାହାନ୍ତି, ଦେଖିଲା ଗୋଟେ ଫ୍ରିଜ୍ ଥୁଆ ହେଇଛି, ସେ ଫ୍ରିଜ୍ ଖୋଲିଦେଲା, ତା ଭିତରେ ମଦ ଅଛି, ସେ ମଦକୁ ପିଇଦେଲା, ମଦ ପିଇକି ଅଚେତ ହେଇଗଲା। ସାଙ୍ଗେ ସେ ଟୁଆଟି କଣ କଲେ ନା ଯୋଉ ସର୍କସ ବାଲାକୁ ଫୋନ କଲେ, ସର୍କସ ଆସିଲା, 50,000 ଟଙ୍କା ତାକୁ ଦେଲା, ବାଘକୁ ନେଇ ଚାଲିଗଲା। ଦେଖ କାହାଣୀ ସେଇ ଏକା, ସେ ଟୁଆଟି କାହାଣୀ ଅଛି, କିନ୍ତୁ ତାହାର ଗୋଟେ ନୂଆ ରୂପକୁ ଆମେ ଦେଖୁଛୁ। ସେମିତି ମା ମାନେ ମୁଁ ଯୋଉ କହୁଥିଲି ଯୋଉ କାଠୁରିଆ କଥା, ସେଇ କାଠୁରିଆ କଥା ଅଛି, କିନ୍ତୁ ପରବର୍ତ୍ତୀ ହଉଛି କଣ ନା ସେଇ ଲୋକଟି ଯେତେବେଳେ ବଡ ଲୋକ ହେଇଗଲା, ସୁନା କୁରାଢ଼ୀ ବିକିଲା, ରୂପା କୁରାଢ଼ୀ ବିକିଲା, ବଡ ଲୋକ ହେଇଗଲା ପରେ ପରେ ତାର ସେମାନେ ମର୍ଣ୍ଣିଂ ଡାଇବେଟିସ୍ ତାର ବାହାରିଲା, ଡାଇବେଟିସ୍ ବ୍ୟବସାୟ କରିକି ବହୁତ କୋଟିପତି ହେଇଗଲା। ତାପରେ ଡାଇବେଟିସ୍ ହେଇଗଲା, ସେ ବୁଲ ମାନେ ମର୍ଣ୍ଣିଂ ୱାକ୍ କରିବାକୁ ଚାଲିଲା। ତାର ଦିନେ ମର୍ଣ୍ଣିଂ ୱାକ୍ ସ୍ତ୍ରୀ ସହିତ କରୁ କରୁ ସେ ଯେତେବେଳେ ସେଇ ଯୋଉ ଯୋଉଠି ତାର କୁରାଢ଼ୀଟା ପଡ଼ିଥିଲା ସେଇଠି ପହଞ୍ଚିଲା, ତା ସ୍ତ୍ରୀ କହିଲା ତମର କୁରାଢ଼ୀଟା କୋଉଠି ପଡ଼ିଥିଲା? ତା ସ୍ତ୍ରୀ କହିଲା ଏଇ ଜାଗାରେ। ସେ ତା ସ୍ତ୍ରୀଟା ସେମିତି ଦେଖୁଥିବୁ, ସେ ତା ଭିତରେ ପଡ଼ିଗଲା ଯେତେବେଳେ, ତେଣୁ ଯେତେବେଳେ ପଡ଼ିଗଲା ସେଠୁ ସେ ସେଠି କାନ୍ଦିଲା। ତାପରେ ଜଳଦେବୀ ଆସିଲେ, ଜଳଦେବୀ କହିଲେ ଯେ କାହିଁକି କାନ୍ଦୁଛୁ? ନା ମୋ ସ୍ତ୍ରୀ ତା ଭିତରେ ପଡ଼ିଗଲା, ମୁଁ ବୁଢ଼ା ବୟସରେ କଣ କରିବି? ତାପରେ ସେ କଣ ହେଲା ନା ପ୍ରଥମେ ଗୋଟେ ସୁନ୍ଦର ସ୍ତ୍ରୀ ଆଣିଲେ, କହିଲେ ଏ ସ୍ତ୍ରୀ ତୁ ତୋର? ସେ କହିଲା ହଁ ମୋର ସ୍ତ୍ରୀ। ତାକୁ ଜଳଦେବୀ କହିଲା ଆରେ ତୁ ସେଇ ଲୋକ ଯା, ଯେତେବେଳେ ପ୍ରଥମେ ମୁଁ ସୁନା କୁରାଢ଼ୀ ଦେଖିଲି ମନା କଲୁ, ତାପରେ ରୂପା କୁରାଢ଼ୀ ଦେଖିଲି ମନା କଲୁ, ଯେତେବେଳେ ତୋ ଲୁହା କୁରାଢ଼ୀ ଦେଖେଇଲି ତୁ କହିଲୁ ହଁ, ତାପରେ ମୁଁ ତତେ 3ଟା କୁରାଢ଼ୀ ସାହାଯ୍ୟ କରିଦେଲି, ତୁ ଆଜି ତୁ ଜାଣିଛୁ ଇଏ ସୁନ୍ଦରୀ ସ୍ତ୍ରୀଟା ତୋର ନୁହଁ, ଅଥଚ ତୁ କେମିତି କହୁଛୁ ତୋର ବୋଲି। ତେଣୁ ଲୋକର ବ୍ୟବସାୟିକ ବୁଦ୍ଧି କେମିତି ପରିବର୍ତ୍ତନ ହଉଛି ଆମେ ସେ କହୁଛନ୍ତି ଯେ ଦେଖନ୍ତୁ, ସେ ଆପଣ ପ୍ରଥମେ ଗୋଟେ କୁରାଢ଼ୀ ଦେଲେ ମନା କଲି, ଦ୍ୱିତୀୟ ଦେଲେ ମନା କଲି, ତୃତୀୟକୁ ହଁ କହିଲି, ଯେତେବେଳେ ଆପଣ କଣ କହିଲେ ନା ଆପଣ 3ଟା କୁରାଢ଼ୀ ନେଇଯାଅ ବୋଲି କହିଲେ। ତେଣୁ ଯଦି ମୁଁ ପ୍ରଥମେ କରିଥାନ୍ତି ଇଏ ମୋ ସ୍ତ୍ରୀ ନୁହଁ, ଆଉ ଗୋଟେ ସ୍ତ୍ରୀ ଦେଖେଇଥାନ୍ତେ, ତାକୁ ମୁଁ କହିଥାନ୍ତି ନା, ତାପରେ ମୋ ସ୍ତ୍ରୀ ଦେଖେଇଥାନ୍ତେ, ତାପରେ କହିଥାନ୍ତି 3ଟା ସ୍ତ୍ରୀ ନେଇଯା। ତେଣୁ ଏଇ ଯୋଉ ସେଇ କାହାଣୀ ଥିଲା, ସେଇ କାହାଣୀର କେମିତି ରୂପ ପରିବର୍ତ୍ତନ ଘଟୁଛି, ତେଣୁ ସେଇ କାହାଣୀ ଅଛି, ସେ କାହାଣୀର ଭାବକୁ ନେଇ ତାର ଗୋଟେ ନୂଆ ରୂପଟି ଆମେ ପରିକଳ୍ପନା କରୁଛୁ। ତେଣୁ ସେଥିପାଇଁ ଏ ଯୋଉ ଲୋକ କାହାଣୀ, ଏ ଲୋକ କାହାଣୀର ରୂପଗତ ପରିବର୍ତ୍ତନ ଘଟୁଛି, କିନ୍ତୁ ତାର ମୌଳିକ ରୂପରେ ପରିବର୍ତ୍ତନ ଘଟୁ ନାହିଁ, ତେଣୁ ତାର ପ୍ରାସଙ୍ଗିକତା ସବୁବେଳେ ରହିଛି। ତେଣୁ ଲୋକ ସମାଜକୁ ଗୋଟେ ଶିକ୍ଷା ଦେବା ପାଇଁ, ଲୋକ ସମାଜକୁ ଗୋଟେ ଠିକ ବାଟରେ ଦେବା ପାଇଁ, ଲୋକ ସମାଜକୁ ଗୋଟିଏ ନୀତି ଏବଂ ଆଦର୍ଶ ଭିତରେ ଗଢିବା ପାଇଁ ଲୋକ କାହାଣୀର ସବୁବେଳେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଧନ୍ୟବାଦ ସାର୍। ସେଇଭଳିଆ ପ୍ରଶ୍ନ ଆଉ ଗୋଟେ, ଯେ ସାମ୍ପ୍ରତିକ ଯୁଗରେ ଲୋକ କାହାଣୀ ଆଧୁନିକ ସାହିତ୍ୟ ଉପରେ କିଭଳି ପ୍ରଭାବ ପକାଇଛି? ଏଇଟା କହିଲି ପା, ଏଇ ଯୋଉ କାହାଣୀ, ଯୋଉ ପରବର୍ତ୍ତୀ ସମୟ ଯୋଉ କାହାଣୀ କହିଲି, ତାର ପ୍ରଭାବଟା ଏଇଟା ନୁହେଁ, ଏଇ ଯୋଉ କାହାଣୀ କହିଲି ଏଇଟା ଗପ ନୁହେଁ,
ଏ କାହାଣୀ ଗଳ୍ପ ଏଠି କୈଳାସ ପଟେ ଗୋଟେ କାହାଣୀ ରଚନା କରିଛନ୍ତି, ଏ ଯୋଉ ଟୁଆଟୁଇଁ କାହାଣୀ, ଆଉ ଏ ଯୋଉ ଇଏ କାହାଣୀ କି ସାଧୁ ମିଶ୍ର କାହାଣୀ ରଚନା କରିଛନ୍ତି ଚୌଧୁରୀ, ସେ କାହାଣୀ ରଚନା କରିଛନ୍ତି, ତା ତ ପ୍ରଭାବ ଆ ଭିତରେ ଆସିଛି। ହଁ ସାର, ସାର ଓଡିଆ ଲୋକ କାହାଣୀର ସୃଷ୍ଟି ସମ୍ପର୍କରେ ଟିକେ ଜାଣିବାକୁ ଚାହୁଁଛନ୍ତି। କହିଲି ପରା ସେଇଟା ମାନେ ଓଡିଆ ଲୋକ କାହାଣୀ ସୃଷ୍ଟି କଣ, ସବୁ ସବୁ କାହାଣୀର ସୃଷ୍ଟି ଏକ ପ୍ରକାର। ତେଣୁ ପ୍ରଥମେ ମଣିଷ ଯେତେବେଳେ ଜଙ୍ଗଲ ଭିତରେ ବଣ ଭିତରେ ଥିଲା, ସେତେବେଳେ ତା ଯୋଉ ଅନୁଭୂତି ହେଲା, ସେ ଅନୁଭୂତି ସେ ରୂପ ଦେବାକୁ ଚେଷ୍ଟା କରିଛି। ତା ପରବର୍ତ୍ତୀ ଯେ ସଭ୍ୟତା ଶିକ୍ଷିତ ହେଇଛି, ତାର ଆଉ ଗୋଟେ ରୂପ ସେ ପରିକ୍ରମା କରିବାକୁ ଚାହିଁଛି, ଏବଂ ତାପରେ ମନୋରଞ୍ଜନ କରିବା ପାଇଁ ଚେଷ୍ଟା କରିଛି। ତାପରେ ପିଲାମାନଙ୍କୁ ଘରେ ଯୋଉମାନେ ବୁଢା ବୁଢୀ ରହିଲେ ସେମାନେ ତାକୁ ମାନେ ବୋଧ ଦେବା ପାଇଁ ସେ କାହାଣୀ ଗୁଡିକ କହିଛନ୍ତି। ତେଣୁ ତାର ସୃଷ୍ଟି ଇଚ୍ଛା ପୂର୍ବରୁ ଗୋଟେ ଆଧ୍ୟାତ୍ମିକତା ଭାବନା ରହିଛି, ଗୋଟିଏ କୃଷି ସଂସ୍କୃତି ରହିଛି, ଗୋଟିଏ ସାମରିକ ସଂସ୍କୃତି ରହିଛି। ଏ ସଂସ୍କୃତି ଗୁଡିକ ହିଁ ଲୋକ କାହାଣୀ ତିଆରି କରିଛି। ମୋର ଆଉ ଗୋଟିଏ ପରସେଣ୍ଟ ଅଛି ବେଟାରୀ। ହଁ ସାର, ତାହେଲେ ବହୁତ ବହୁତ ଧନ୍ୟବାଦ, ବହୁତ ପ୍ରାଞ୍ଜଳ ଭାବରେ ଆପଣ ଆମର ବିଦ୍ୟାର୍ଥୀ ମାନଙ୍କୁ ଲୋକ କାହାଣୀ ସମ୍ପର୍କରେ ବୁଝେଇଲେ। ମୁଁ ବର୍ତ୍ତମାନ କ୍ଷୀର ସାରଙ୍କୁ ଅନୁରୋଧ କରିବି, ସାର କିଛି କହିବେ। ଧନ୍ୟବାଦ ପ୍ରଫେସର କୃଷ୍ଣଚନ୍ଦ୍ର ପ୍ରଧାନ, ଆଉ ଆମେ ବହୁତ ଖୁସି, ପିଲାମାନେ ବି ତାଙ୍କର ଡାଉଟ କ୍ଲିୟର ହେଇଯାଇଛି, ସଂଶୟ ଦୂର ହେଇଛି, ଆଉ ଆପଣ ଉତ୍ତର ଗୁଡିକ ଯଥାର୍ଥ ଭାବରେ ଦେଇଛନ୍ତି। ଲୋକ ଗଳ୍ପର ବା ଲୋକ କବିତାର ଇତିହାସ ନାହିଁ, କେବେ ସୃଷ୍ଟି ହେଲା ତାହା କହିହେବ ନାହିଁ, ମଣିଷ ସମାଜ ସହିତ ତାହାର ସୃଷ୍ଟି। ତେଣୁ ମୁଁ ଆପଣଙ୍କୁ ଅଭିନନ୍ଦନ ଜଣାଉଛି, ଏବଂ ଆସନ୍ତାକାଲି କ୍ଲାସ ପାଇଁ ପୁଣି ଆପଣଙ୍କୁ ଆଜି ନିମନ୍ତ୍ରଣ ଜଣାଉଛି, ଏବଂ ବିଦ୍ୟାର୍ଥୀ ମାନଙ୍କୁ ଅନୁରୋଧ କରୁଛି ସମସ୍ତେ ଆସନ୍ତାକାଲି ମଧ୍ୟ ପ୍ରଫେସର କୃଷ୍ଣଚନ୍ଦ୍ର ପ୍ରଧାନଙ୍କୁ ଶୁଣିବା, ଆସନ୍ତାକାଲି ସେ ଲୋକ ନାଟକ ସମ୍ପର୍କରେ ଆମକୁ କହିବେ। ଧନ୍ୟବାଦ ଭାଇ, ଧନ୍ୟବାଦ ଭାଇ। ଆଉ ଗୋଟିଏ ପରସେଣ୍ଟ ଅଛି, ଗୋଟିଏ ପରସେଣ୍ଟ ଅଛି, ତମର ସରିଗଲା କଥା। ଧନ୍ୟବାଦ, ଗୋଟିଏ ବହୁତ ବହୁତ ଧନ୍ୟବାଦ। ନମସ୍କାର ସାର, ନମସ୍କାର। ହଁ ନମସ୍କାର, ସମସ୍ତଙ୍କୁ ଧନ୍ୟବାଦ। ଆମର ବୈଷୟିକ ସହାୟତା ପ୍ରଦାନ କରିଥିବା ମିନତୀ ମ୍ୟାଡାମ ଏବଂ ପୁନିତା ମ୍ୟାଡାମ, ଦୁଇ ଜଣ ମ୍ୟାଡାମଙ୍କୁ ମୁଁ ଧନ୍ୟବାଦ ଦଉଛି। ସେମାନେ ବହୁତ ସହଯୋଗ କରିଛନ୍ତି, ବହୁ ପିଲା ଆସିଛନ୍ତି, ମଝିରେ ସେମାନେ ଫୋନ କରିଥିଲେ ଏବଂ ପିଲାମାନଙ୍କୁ ସେ ସହଯୋଗ କରିଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି। ଡକ୍ଟର ସୁନୀତି ଦେବତାଙ୍କୁ ଧନ୍ୟବାଦ ଜଣାଉଛି, ଘନଶ୍ୟାମ ଦିଙ୍କୁ ଧନ୍ୟବାଦ ଜଣାଉଛି, ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଧନ୍ୟବାଦ ଡକ୍ଟର ସୁନୀତି ଦେବତା, ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ। ବିଦ୍ୟାର୍ଥୀମାନଙ୍କୁ ବହୁତ ବହୁତ ଧନ୍ୟବାଦ, ସେମାନଙ୍କ ପାଇଁ ହିଁ ଏଇ ଶ୍ରେଣୀ ଗୃହଟି ସଫଳ ହେଇଛି, ସେମାନେ ତାଙ୍କର ଶଙ୍କା ସମାଧାନ କରିଛନ୍ତି। ଆଉ ସାର୍ ତ ବହୁତ ପ୍ରାଞ୍ଜଳ ଭାବରେ ଲୋକ ସାହିତ୍ୟ ଉପରେ ବୁଝାଉଛନ୍ତି, ଲୋକ କଥା ଉପରେ ସମାଧାନ ବି ହେଇଯାଇଥିଲେ। ଆଲୋଚନା କରିବା ଓଡିଆ ଲୋକ ନାଟକ ସମ୍ପର୍କରେ। ଧନ୍ୟବାଦ ସମସ୍ତଙ୍କୁ, ଆଉ ଥରେ ଧନ୍ୟବାଦ ଦେଇକିରି ଏଇ ଶ୍ରେଣୀ ଗୃହକୁ ଏଠି ସମାପ୍ତ କରୁଛି।
हेलो मैडम, सुनीति मैडम,